ॐ अज्ञानतिमिरन्धस्य ज्ञानञ्जनशलाकया चक्षुर्मिलितं येन तस्मै श्रीगुरवे नमः श्रीचैतन्यमनोभीष्टं स्थापितं येन भूतले स्वयं रूपं कदा मह्यं ददान्ति स्वपदान्तिकम् वंदे अहम श्रीगुरु श्रीयुतपदकमलं श्रीगुरोर्वैष्णवाश्च श्रीरूपं सग्रजातं सगणरघुनाथान्वितं त्वं सजीवं सद्वैतं सावधूतं परिजनसहितं कृष्ण चैतन्यदेवं श्री राधा कृष्ण पादानुसहगन ललिता श्री विशाखानित्वांस नमो विष्णु पदाय कृष्ण प्रस्ताय भूतले श्रीमते गौर गोविंद स्वामी नित्य नामिनि नमो विष्णु पदाय कृष्ण प्रस्ताय भूतले श्रीमते भक्ति वेदांत स्वामी नित्य नामिनि नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देश तारिणे हे कृष्णा करुणा सिंधु दीनबंधु जगतपते गोपेश गोपिका कांत राधा कांत नमस्तुते तप्त कांचन गौरांगी राधे वृंदावनेश्वरी वृषभानु सुते देवी प्रणमामि हरिप्रिय वंचाकल्पतरुभ्यश्च कृपा सिंधुभ्यैव च पतितानां पावनेभ्यो वैष्णवेभ्यो नमो नमः नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरत्वसे नमः श्री कृष्ण चैतन्य प्रभो नित्यानंद श्री अद्वैत गदाधर शिवासादि गौरभक्त वृंद हरे कृष्णा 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 हरे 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 राम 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 हरे ओम नमो भगवते वासुदेवाय ॐ नमो भगवते वासुदेवाय ॐ नमो भगवते वासुदेवाय सर्वप्रथमे परम आराध्य गुरुदेव श्रीष्म गौर गोविंद स्वामी श्रील गुरुदेव चरण कमल प्रणति समर्पित हुई संस्था संस्थापक आचार्य कृष्ण कृपा श्रीमती श्रीष्म अभय चरण अरविंद भक्ति वेदांत स्वामी श्रील प्रभुपाद जी समर्पित हुई समस्त साधु गुरु वैष्णव आचार्य चरण कमल प्रणति निवेदन पूर्वक उपस्थित श्रोता वैष्णव मानक प्रणति नवेदन कर श्लोक बहुत आवाज अच्छे फास्ट दि श्लोक दि प्रभु श्री श्री गौर नित्यानंद करुण श्रीमद भागवतम मैंने किसी अंश श्रवण करवा श्रीमन चैतन्य महाप्रभु जी स्वयं कृष्ण ये कलिजुग भगवान बहुत अवतार अच्छा श्री कृष्ण ही बहुत अवतार नहीं
किंतु महाप्रभु को महावदन अवतार कह जाए काहेकि हमें जो कली रे पीड़ित जीव करी कली रा कराल कली रा जो कराल दृश्य समस्त अनुभव कर कली जिते आग को बढ़ी बढ़ी चलो ततस्नु दिनम धर्मम सत्यम दया सुत गोस्वामी कहते कालीन बलिना राजन नक्षंत आयु बल स्मृति अनुदिनम प्रतिदिन प्रतिदिन कली आठटा जिनस नष्ट आज जहां अच्छे कालिता रही आमर आज जो चरित्रता रही जो आचार रही जो व्यवहार रही ଏଇଟା କାଲି ଯେ ଆମେ ଆଶା କରିପାରିବାନି ସେ ସେ ସମସ୍ତ ଗୁଣ ଆମ ପାଖରେ ରହିବ କାରଣ ଏ କଳିର ଧର୍ମ ତାକୁ ବୁଝିବା ପାଇଁ ବହୁତ ସମୟ ଲାଗେ ନା ଆମେ ଯେଭଳି ଥିଲେ ସେଭଳି ରହୁନେ ଚେଷ୍ଟା କଲେ ରହିପାରିବାନି କାରଣ କଳି ଏତେ ବଳବାନ ପ୍ରତିଦିନ ଖେଳ ହେଉଛି ଏଇ କଳିର କରାଳର ପ୍ରଭାବରୁ ରକ୍ଷା ପାଇବା ପାଇଁ ମହାପ୍ରଭୁ କେବଳ ଆମକୁ ଦୁଇଟି ଅସ୍ତ୍ର ଦେଇଛନ୍ତି ଭଗବାନଙ୍କର ନାମ ଆଉ ଭଗବାନ ନିଜେ ବାଣୀ ରୂପରେ ଅବତାର ନେଉଛନ୍ତି ମନକୁ ବୁଝେ ହୁଏ ନାମ କଲେ ବି ଭଗବାନଙ୍କ ନାମ କରୁଛି କିନ୍ତୁ ନାମ କରି ସାରିଲେ କଣ ନାମ କଲାବେଳେ ତ ମନକୁ ବୁଝେ ହୁଏ ନାମ ଛାଡ଼ିଦେଲେ କଣ ମନକୁ ବୁଝେ ନାମ କରୁଛେ ମନ ବୁଝୁନି ସେଥିରେ ମନ କୁଆଡ଼େ ପଡୁଛି ଆଉ ନାମକୁ ଛାଡ଼ିଦେଇ କଣ ଯେତେବେଳେ ମାଳା ରହୁନି ହାତରେ ତା କଣ ବୁଝେଇବା ମନକୁ ବୁଝେଇବା ପାଇଁ ଭଗବାନ ନିଜେ ଅବତାର ନେଇଛନ୍ତି ଚୈତନ୍ୟ ମହାପ୍ରଭୁଙ୍କର ସବୁଠୁ ବଡ଼ ଅବଦାନ ହେଲା ସେ ଦୁଇ ଜଣଙ୍କୁ ସ୍ୱୟଂ ଭଗବାନ ରୂପରେ ଆମକୁ ଶିଖେଇ ଦେଇଛନ୍ତି କାରଣ ସେ ଭଗବାନ ନା ନାମ ହେଲେ ସ୍ୱୟଂ ଭଗବାନ ଆଉ ଶ୍ରୀମଦ ଭାଗବତମ ହେଲେ ସ୍ୱୟଂ ଭଗବାନ ଭାଗବତମ ଭଗବାନଙ୍କର ବାଣୀ ଅବତାର ତାଙ୍କର ଦୟା ତାଙ୍କର କୃପା ଶ୍ରୀଲ ପ୍ରଭୁପାଦଙ୍କର ମହତ୍ କୃପା ଆମ ଭଳି କ୍ଷୁଦ୍ର ଜୀବମାନଙ୍କୁ ଯେଉଁମାନେ ସାମାଜିକ ସମ୍ବାଦ ଦୂରଦର୍ଶନର ସମ୍ବାଦ ଯାହା ଗୁରୁଦେବ କୁହନ୍ତି ରମଣୀ ନୃତ୍ୟ ଏଇଟା ଦେଖିବା ଯେଉଁମାନଙ୍କର ସ୍ୱଭାବ ସେଇ ଜୀବମାନେ ଆଜି ଭାଗବତକୁ ଧରୁଛନ୍ତି ଦେଖୁଛନ୍ତି ଗୋଟିଏ ଶ୍ଳୋକ ପଢୁଛନ୍ତି ଯେଉଁ ସାଧୁଙ୍କର ଦୟା ଭାଗବତ ବହୁତ ମହାନ ଆଉ ତାଙ୍କର କୃପାରୁ ଆମେମାନେ ଗୋଟିଏ ପ୍ରସଙ୍ଗକୁ ଯିବା ବହୁତ ଦିନ ତଳେ ମୁଁ ପ୍ରସ୍ତୁତ କରି ରଖିଥିଲି ଏଇ ଅଭିଳାଷ ବି ଥିଲା ଏଥିରେ ଦୁଇଟି ପ୍ରଧାନ ସ୍ତୁତି ଅଛନ୍ତି କିନ୍ତୁ ଏଥର ଗୋଟିଏ ପ୍ରସଙ୍ଗ ଯିବା ଆଉ ଗୋଟିଏ ପ୍ରସଙ୍ଗ ରହିବେ ପୃଥ ମହାରାଜଙ୍କର ପ୍ରସଙ୍ଗ ବେଣଙ୍କ ବ୍ରାହ୍ମଣମାନେ ବେଣଙ୍କୁ ନିହତ କରିଛନ୍ତି ଶରୀରକୁ ମନ୍ଥନ କରିଛନ୍ତି ପୃଥ ଆସିଛନ୍ତି ଭଗବାନଙ୍କର ସତ୍ୟାବେଶ ଅବତାର ଏବଂ ପୃଥ ମହାରାଜ ଯେହେତୁ ରାଜା ଥିଲେ ଭଗବାନଙ୍କର ସତ୍ୟାବେଶ ଅବତାର ଥିଲେ ଆମେ 19 ଅଧ୍ୟାୟରୁ ଯିବା ଚତୁର୍ଥ ସ୍କନ୍ଦ 19 ଅଧ୍ୟାୟ ଏ ସମ୍ବାଦ ବିଦୁର ଆଉ ମୈତ୍ରୀଙ୍କ ଭିତରେ ସମ୍ବାଦ ଚାଲିଛନ୍ତି ବିଦୁର ଗୃହ ତ୍ୟାଗ କରିକି ଯାଇଛନ୍ତି ମହାଭାରତ ଯୁଦ୍ଧ ପୂର୍ବରୁ ବିମାନ ହେଇକି ଯାଇଛନ୍ତି ସ୍ନେହ ଗୋଟେ ଏଭଳି ବସ୍ତୁ ଅତି ମହାନ ପୁରୁଷ ଧୃତରାଷ୍ଟ୍ର ଯିଏ ବ୍ୟାସଙ୍କର ପୁତ୍ର ସେ ପୁତ୍ର ମମତାଟାକୁ କାଟିପାରୁନାହାନ୍ତି ଆଉ ସ୍ୱୟଂ ଧର୍ମଙ୍କର ଅବତାର ବିଦୁର ଭାଇଙ୍କୁ ବୁଝାଉଛନ୍ତି ପୁଅଙ୍କୁ ବୁଝାଉଛନ୍ତି ଏକ ବଂଶର କଳହ ଧର୍ମ ଆଉ ଅଧର୍ମର କଳହ ଚାଲିଛି କଳିବଂଶରେ ଜନ୍ମ ହେଇଛନ୍ତି ଦୁର୍ଯ୍ୟୋଧନ ଆଉ ସ୍ୱୟଂ ଧର୍ମ ହେଉଛନ୍ତି କିଏ ଯୁଧିଷ୍ଠିର ମହାରାଜ ଏବଂ ତାଙ୍କର ଭାଇମାନେ ବିଦୁର ବିମାନ ହେଇକି ପଳେଇଛନ୍ତି ସେ କହିଲେ ନାମ ଏଠି ରହିପାରିବେନି କାରଣ ସେ ବହୁତ ଷ୍ଟ୍ରେଟ୍ ଫରୱାର୍ଡ ଇଂଲିଶରେ ଯାହା କୁହାଯାଏ ବହୁତ ସିଧା ସିଧା କଥା କୁହନ୍ତି ସିଧା କଥା କହିବା ଲୋକ କେତେ କିଛି ହୁଏ ନା କିନ୍ତୁ ତାଙ୍କଠୁ ବଡ ଲୋକ ହଉଛନ୍ତି ସିଧା କଥା କହିବା ଠାରୁ ବି ବଡ ଲୋକ ରହିଛନ୍ତି ସେ ହଉଛନ୍ତି ଭୀଷ୍ମଦେବ ସେ ମହାଜନ ସେ ଏକ ଦାୟିତ୍ୱ ନେଇଥିଲେ ସେ ପିତାଙ୍କର ଦାୟିତ୍ୱ ନେଇଥିଲେ କୃଷିସିଂହାସନକୁ ପିତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ କୃଷିସିଂହାସନକୁ ମୁଁ ସୁସ୍ଥିର କରିବି କାରଣ ଇଏ ଗୋଟେ ମହାନ ବଂଶ ଆମର ଯେମିତି ଏ ଯୋଉ ଗୁରୁବର୍ଗ ଆଚାର୍ଯ୍ୟ ବର୍ଗ ମାନେ ଆମର ଯୋଉ ପ୍ରଚାରକ ମାନେ ଗୋଟେ ମହାନ ପରମ୍ପରାର ଦାୟିତ୍ୱ ନେଇଛନ୍ତି ଛୋଟ କାମ ବହୁତ କଷ୍ଟ ଆପଣମାନେ ବୁଝିପାରିବେନି ଆପଣ ସେ ସ୍ଥିତି ଗଲେ ବୁଝିବେ
ଆପଣ ଭାବନ୍ତୁନି କିଏ ସନ୍ନ୍ୟାସୀ ହେଇଛନ୍ତି, ଗୁରୁ ହେଇଛନ୍ତି, ସେ ବହୁତ ଭଲରେ ଅଛନ୍ତି। ଭୀଷ୍ମଦେବଙ୍କ ଭଳି ପ୍ରତିଶ୍ରୁତିର ଏଇ ବାକ୍ୟକୁ ଆପଣ ପୂରଣ କରିବାକୁ ପଡ଼ିବ। ସେ ସିଧା କହୁନଥିଲେ, ସେ ଜାଣୁଥିଲେ, କିନ୍ତୁ ସବୁ ସହନ କରୁଥିଲେ। କାହିଁକି? ମୋର ପିତାଙ୍କ ପାଇଁ ମୋତେ କିଛି ଗୋଟେ କାର୍ଯ୍ୟ କରିବାର ଅଛି। ସେ ବିଦ୍ରୋହଠୁ ଏଇ ମହାନ ବିଦ୍ରୋହ ସହ୍ୟ କରିପାରିଲେନି, ପଳେଇଗଲେ। କିନ୍ତୁ ପିତାମହ ଭୀଷ୍ମ ଅପମାନକୁ ସହ୍ୟ କରିକି, କେବଳ ପିତାଙ୍କୁ ସ୍ମରଣ କରିକି ସେ ରହିଥିଲେ। କିନ୍ତୁ ବିଦୁର ମୈତ୍ର ସମ୍ବାଦ ଭାଗବତମରେ ଆସିବେ, ବିଦୁର ଗୃହତ୍ୟାଗ କରିକି ଯାଇଛନ୍ତି, ମୈତ୍ର ଋଷିଙ୍କୁ ଭେଟିଛନ୍ତି, ଏବଂ ମୈତ୍ର ଋଷି ପୂର୍ବରୁ ଭଗବାନଙ୍କୁ ସାକ୍ଷାତ କରିଛନ୍ତି। ଆଉ ମୈତ୍ର ଋଷିଙ୍କୁ ଦେଖିଲା ପରେ ବିଦୁର ପୁରା ଭକ୍ତିରେ ଆପ୍ଲୁତ ହେଇଯାଇଛନ୍ତି। ଆମେ ସଂସାର ବିରକ୍ତ ହେଇପାରନ୍ତି, ଜୀବନରେ ବହୁତ ସମସ୍ୟା ଅଛି, ସାଧୁର ସମସ୍ୟା ଅଛି, ଗୃହର ସମସ୍ୟା ଅଛି, ସମସ୍ୟାର ତ ସମାଧାନ କିଛି ନାହିଁ। ସମସ୍ୟାମୟ ଜଗତରେ ସମାଧାନ କଣ ହବ? ସମାଧାନ ହଉଛି ଆଉ ଗୋଟିଏ ସମସ୍ୟା। ଯଦି ଆମେ ଜୀବନରେ ଆମେ ଭଲ ଭାବରେ ଦେଖିବା, ଆମେ ଯାହାକୁ ସମାଧାନର ସୂତ୍ର କହୁଛେ, ସେ ଆଉ ଗୋଟେ ସମସ୍ୟାର କାରଣ। ଏ ଜଗତରେ କୌଣସି ଜିନିଷକୁ ସମାଧାନ କରି ହୁଏ ନା। ସମାଧାନର ଉପାୟ କେବଳ ଭଗବାନ ଯାହା କହିଲେ, ସର୍ବଧର୍ମାନ୍ ପରିତ୍ୟଜ ମାମ ଏକମ୍ ଶରଣମ୍। ଏଠି କୌଣସି ଜିନିଷ ସମାଧାନ ହବ ନା, ସମାଧାନ ଆଉ ଗୋଟେ ସମସ୍ୟାକୁ ଆଣିକି ଦେଇଦେବେ। ଏଇ ସମାଧାନ ଆଉ ସମସ୍ୟା ଭିତରେ ଯେତିକି ସମୟ ରହେ, ସେତିକି ଆମକୁ ଟିକେ ରିଲାକ୍ସ ଲାଗେ, ଟିକେ ଭଲ ଲାଗେ। ହଁ, ଯେଉଁ ସମସ୍ୟାଟା ଥିଲା ସମାଧାନ ହେଇଗଲା, କିନ୍ତୁ ପୁଣି ସମସ୍ୟା ଆସେ। ଏ ଜଗତ ସେୟା, ଏ ଜଗତର ଧର୍ମକୁ ଭଲ ଭାବେ ବୁଝିବାକୁ ପଡିବ। ବିଦୁର ବିରକ୍ତ ହିଁ ପଳେଇଗଲେ, କିନ୍ତୁ ମୈତ୍ର ଋଷିଙ୍କୁ ଭେଟିଥିଲେ ଏବଂ ବହୁତ ସୁନ୍ଦର ତାଙ୍କ ଭିତରେ ବାର୍ତ୍ତାଳାପ ସବୁ ଚାଲିଛନ୍ତି। ସେତେବେଳେ ଏଇ ପ୍ରସଙ୍ଗ ଭିତରେ ପ୍ରଥମ ମହାରାଜଙ୍କ ଚରିତ ଆସିଛନ୍ତି ଏବଂ ପୃଥ ମହାରାଜ ଏ ପ୍ରସଙ୍ଗ ଆମେ ଯିବା। ପୃଥ ମହାରାଜଙ୍କ ବିଷୟରେ ମୁଁ ସଂକ୍ଷେପରେ ଆପଣଙ୍କୁ କହିବି। ପୃଥ ମହାରାଜ ହେଉଛନ୍ତି ପୂଜନର ଆଚାର୍ଯ୍ୟ, ଅର୍ଚ୍ଚନର ଆଚାର୍ଯ୍ୟ, ସେ ଶ୍ରବଣର ଆଚାର୍ଯ୍ୟ ହେଲେ ପରୀକ୍ଷିତ ମହାରାଜ। ପରୀକ୍ଷିତ ଶ୍ରବଣେ ବ୍ୟାସ କି କୀର୍ତ୍ତନେ, ଭକ୍ତି ଏତେ ମହାନ। ଆମେମାନେ ଯଦି ଭାଗବତ ପଢିବା, ଟୀକା ଟିପ୍ପଣୀ ପଢିବା, ଆମେ ଜାଣିପାରିବା ଆମ ପାଇଁ କେତେ ବଡ ସୁଯୋଗ ରହିଛି ଜୀବନରେ। ଗୋଟେ ଓଡ଼ିଆରେ ଗୋଟେ କଥା କୁହନ୍ତି, ମୋର ମନେ ଅଛି, ସୁଯୋଗଟାକୁ ହାତ ଛଡ଼ା କଲ କୁହନ୍ତିନି। ତତେ ଏତେ ବଡ ସୁଯୋଗ ମିଳିଥିଲା, ହାତ ଛଡ଼ା କରିଦେଲ? ହାତ ଛଡ଼ା କଣ ବୁଝିପାରୁଛନ୍ତି ନା, ମାନେ ହାତ ପାଖକୁ ଆସିଛି ଆମେ ଛାଡ଼ିଦେଲେ। ଏ ପରମ୍ପରା ଯୋଉ ଗୌଡ଼ିଓ ପରମ୍ପରା, ଇ ସେଭଳି ଏଥିରେ ଏତେ ସୁଯୋଗ ରହିଛି କି ଖାଲି ଭଗବାନଙ୍କ କଥା ଯଦି ବିଶ୍ୱାସ କରିକି ଶୁଣିଦେଉଛି ତାର ଉଦ୍ଧାର ହେଇଯିବ। ପରୀକ୍ଷିତ ମହାରାଜ କିଛି କରିନାହାନ୍ତି ତାଙ୍କ ଜୀବନରେ, କେବଳ ସାତ ଦିନ ଗଲେ ବିଶ୍ୱାସ ପୂର୍ବକ ଆସ୍ତିକରେ ମୋ ଗୁରୁ ଯାହା କହୁଛନ୍ତି ସତ୍ୟ, ପ୍ରତି ଶବ୍ଦକୁ ତାଙ୍କ ଅନ୍ତର ଭିତରେ ଉତାରୁଥିଲେ, ସତ୍ୟତାର ପ୍ରତିମୂର୍ତ୍ତି ନେଇକି ନା, ଇଏ ମୋ ଗୁରୁଦେବଙ୍କର ବାଣୀ, ଭାଗବତର ବାଣୀ, ସେ ଭଗବାନଙ୍କୁ ପାଇଗଲେ। ସୁଖଦେବ ଭଳି ବୈରାଗୀ ତାଙ୍କୁ କେବେ ପ୍ରବଚନ ଚାନ୍ସ ମିଳେ ନା, ସେ ଗୋଦହନ ମାତ୍ର କେବଳ ଦଣ୍ଡାୟମାନ ହୁଅନ୍ତି। ଭଗବାନଙ୍କ ସ୍ୱର ଯେଭଳି, ତାଙ୍କର ସ୍ୱର ସେଭଳି ଗଭୀର ନାଭି, ତାଙ୍କ ନାଭି ବହୁତ ଗଭୀର, ଦୀର୍ଘ ନାସିକା, ଭଗବାନଙ୍କର ଅବତାର ନା, ପୁରା ଭଗବାନଙ୍କ ଭଳି ଦେଖିବା ପାଇଁ ଉଲଗ୍ନ ହୁଅନ୍ତି, ଦିଗ୍ବସନା। ଭଗବାନ ଯାହାଙ୍କୁ ମାୟା ମୁକ୍ତ କରିଛନ୍ତି, ତାଙ୍କୁ ସଂସାର କେଉଁ ଧର୍ମ ଧରିବ? ଭଗବାନ ନିଜେ ଆସିକି ବିଟିକାଙ୍କର ମାଙ୍କର, ବ୍ୟାସଙ୍କର ପତ୍ନୀ ବିଟିକାଙ୍କର ଗର୍ଭକୁ ଡାକିଥିଲେ ନା ତାଙ୍କୁ, ଆସ ତୁମେ ଆସ, ତୁମକୁ ମାୟା ସ୍ପର୍ଶ କରିବେ ନା। ସେ ଜଣେ ମାୟାମୁକ୍ତ ପୁରୁଷ, ସେ ମୁଖକୁ ବନ୍ଦ କରିକି ଜଡ଼ବତ୍ ଭ୍ରମଣ କରୁଥିଲେ, କିନ୍ତୁ ଏତେ ବଡ ଶ୍ରଦ୍ଧାଳୁ ଶ୍ରୋତାଙ୍କୁ ପ୍ରାପ୍ତ ହେଲେ ସେ ମୁଖ ଖୋଲିଲେ ଭାଗବତର ବାଣୀ। କାରଣ ପରୀକ୍ଷିତ ମହାରାଜ ସବୁ ତ୍ୟାଗ କରିକି କେବଳ କଥା ଉପରେ ମହିମା ଦେଲେ। ମୁନି ଋଷିମାନଙ୍କର ବିଭିନ୍ନ ପ୍ରସଙ୍ଗ ଶୁଣିଲେ, ତୁମେ ଯଜ୍ଞ କର, କିଏ କଲେ ତପ କର, କିନ୍ତୁ ସେ ଗୋଟିଏ କଥା ପଚାରୁଥିଲେ, ମୋର ଏକାନ୍ତିକ ଶ୍ରେୟ କେଉଁଥିରେ ହବ? ଯେତେବେଳେ ସୁଖଦେବଙ୍କୁ ଭେଟିଲେ, ସାଙ୍ଗେ ସାଙ୍ଗେ ପ୍ରଶ୍ନ କଲେ, କିଂ କର୍ତ୍ତବ୍ୟମ୍, କିଂ ଶ୍ରୋତବ୍ୟମ୍, କିଂ ଜପ୍ୟମ୍ ନଭି ପ୍ରଭୁ, ହେ ପ୍ରଭୁ କଣ ଶୁଣିବା ଦରକାର ମାନବ ଜନ୍ମରେ, କଣ ପଠନ କରିବା ଦରକାର, ସାଙ୍ଗେ ସାଙ୍ଗେ ପ୍ରଶ୍ନ କରିଥିଲେ। ଏବଂ ଯିଏ ସବୁବେଳେ ମୁଗ ଭଳି ରୁହନ୍ତି, ଯାହାଙ୍କ ପଛରେ ଅଜ୍ଞ ବାଳକମାନେ ପ୍ରମତ୍ତ ବୋଲି ଭାବିକି, ନାରୀମାନେ ବାଳକମାନେ ପ୍ରମତ୍ତ ବୋଲି ଭାବି ତାଙ୍କ ପଛରେ ଆସୁଥିଲେ, ସେ ଭାଗବତର ବାଣୀକି କହିଲେ, ଇଏ ମୁକ୍ତ ପୁରୁଷଙ୍କର ବାଣୀ, ଯଦି କେହି ଶ୍ରବଣ କରନ୍ତି ସେ ଉଦ୍ଧାର ପାଇଛି। ଭାଗବତ ପଢିବା ଦରକାର, ଭାଗବତ ଶୁଣିବା ଦରକାର। ପ୍ରଭୁପାଦ ସବୁବେଳେ ହାତ ଯୋଡୁଥିଲେ, ପ୍ରଭୁପାଦ ବୃଦ୍ଧ ହେଇଗଲେ, ହାତ ଯୋଡ଼ ରିକ୍ୱେଷ୍ଟ କରନ୍ତି ଡିସିପଲ ମାନଙ୍କୁ, ପ୍ଲିଜ ଗିଭ୍ ମି ଟାଇମ୍, ଆଇ ୱାଣ୍ଟ ଟୁ କମ୍ପ୍ଲିଟ ଶ୍ରୀମଦ ଭାଗବତମ୍, ମୋତେ ମ୍ୟାନେଜମେଣ୍ଟ ପୁରା ନାହିଁ, ପ୍ରଭୁପାଦ କହୁଥିଲେ।
ମୋତେ ସବୁ ପ୍ରିନ୍ସିପଲ୍ ଦେଇଦେଲି, ତୁମେ କିଛି ରେସ୍ପନ୍ସିବଲ୍ ନିଅ, ମୋତେ ଭାଗବତ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଉ ଏତେ ସୁନ୍ଦର ପ୍ରଭୁପାଦ ସବୁ ଆଚାର୍ଯ୍ୟମାନଙ୍କ ଟୀକାକୁ ଆଣିଛନ୍ତି, ଦଶମ ସ୍କନ୍ଦର ବ୍ରହ୍ମା ବିମ ଲୀଳା ପର୍ଯ୍ୟନ୍ତ ପ୍ରଭୁପାଦ ଡାଇରେକ୍ଟ କରିଛନ୍ତି, ତାପରେ ପ୍ରଭୁପାଦ ଶିଷ୍ୟମାନେ କରିଛନ୍ତି। କିନ୍ତୁ ସେ ସ୍ୱାଦ ପ୍ରଭୁପାଦ ଯାହା କରିଛନ୍ତି, ଏ ବିଶ୍ୱ ପାଇଁ ଏକ ଅଦ୍ୱିତୀୟ ଅବଦାନ ରହିଛନ୍ତି। ଇଂଲିଶରେ ଶ୍ରୀମଦ ଭାଗବତମ ଆଚାର୍ଯ୍ୟମାନଙ୍କର ଯଥାର୍ଥ ରୂପ ଆଉ ସେ ଶକ୍ତିଟା ରହିଛି ବୋଲି ଆଜି ଯିଏ ବି ପ୍ରଭୁପାଦଙ୍କ ବାଣୀ ଶୁଣୁଛନ୍ତି, ଗୀତା ଶୁଣୁଛନ୍ତି, ଭାଗବତ ଶୁଣୁଛନ୍ତି, ସେ ଆଜି ମଥାରେ ଅଯୋଗ୍ୟ ହେଲେ ବି ମଥାରେ ତିଲକ ଲଗେଇକି ହାତରେ ହରିନାମ କରୁଛନ୍ତି। ସାଧୁର ଦୟା, ଭାରତ ଭୂମିରେ ହରିନାମ ଆଉ ଭାଗବତ ଆଉ ଗୀତା ଇଏ ଉତ୍ସର୍ଗ, ଇଏ ଏହାର ବିଜନ ନଥିଲା। ଆମମାନେ କିଏ ଭାରତ ହିନ୍ଦୁ ଛୁଆ ନୁହନ୍ତି କୁହନ୍ତୁ? ଆମେ ଗୀତା ଦେଖିଥିଲେ, ଆମେ ଭାଗବତ ଦେଖିଥିଲେ? ଆମ ଭାରତ ବର୍ଷରେ ନଥିଲେ। ସାଧୁର ଦୟା ବୁଝିବାକୁ ଜଣେ ଜଣେ ସାଧୁ ଆସିଲେ, ଆଜି ଦେଖନ୍ତୁ କେତେ ଶିକ୍ଷିତ, କେତେ ଯୁବକ, କେତେ ନାସ୍ତିକ, ସମସ୍ତେ ଆଜି ଗୀତା ଭାଗବତ ପଢୁଛନ୍ତି। ବହୁତ ସୁନ୍ଦର, ଆପଣମାନେ ଯେତେବେଳେ ସମୟ ହବ ଆପଣମାନେ ଭାଗବତ ପ୍ରତିଦିନ କମସେ କମ ଗୋଟିଏ ଶ୍ଲୋକ ପଢ଼ନ୍ତୁ, ପ୍ରଭୁପାଦଙ୍କର ପର୍ପଟ ପଢ଼ନ୍ତୁ। ଆମେ ଦେଖୁଛୁ ଭକ୍ତମାନଙ୍କର ଶୁଣିବାର ବହୁତ ଇଣ୍ଟରେଷ୍ଟ ରହିଛି, ଶୁଣିବା ଇଣ୍ଟରେଷ୍ଟଟା ଭଲ, କିନ୍ତୁ ଶ୍ରଦ୍ଧା ଇଣ୍ଟରେଷ୍ଟ ତାଠୁ ଭଲ। କାହିଁକି ଯେ ଶ୍ରବଣ ଶ୍ରଦ୍ଧା କରିଛି, ଶ୍ରବଣ କରିବ ତାର ସନ୍ଧ୍ୟାଟା ଆସିବନି, ଆଉ ଯୋଉ ବିଶ୍ୱାସଟା ରହିଛି ବିଶ୍ୱାସଟା ଦୃଢ଼ୀଭୂତ ହବ। କାହିଁକି ନା ଶ୍ରବଣର ଆମେ ତ ବିଭିନ୍ନ ଭକ୍ତଙ୍କ କତିରୁ ଶ୍ରବଣ କରିବା, ସେ ତାଙ୍କର ଅଧିକାର, ତାଙ୍କର ରୁଚି, ତାଙ୍କର ନିଷ୍ଠା ନେଇ କଥା କହିବେ, ତେଣୁ ଆମେ କଣ କରିବା? ଆମେ ମଝିରେ କନଫ୍ୟୁଜନ୍ ପଡ଼ିଯିବା। ତେଣୁ ଆଚାର୍ଯ୍ୟମାନୀରେ ଆମେ ପରିପୁଷ୍ଟ ହେବା ଦରକାର, ଆମର ହୃଦୟ ସିଦ୍ଧାନ୍ତରେ ଆମେ ପରିପୁଷ୍ଟ ହେବା, ତାଦ୍ୱାରା ଯେଉଁଠି ଶ୍ରବଣ କରିବା ଆମେ ସବୁ ଶୁଣିବା ପ୍ରଭୁପାଦ ଏଟା କହିଥିଲେ, ଗୁରୁଦେବ ଏଟା କହିଥିଲେ, ଶ୍ରଦ୍ଧାଟା ବହୁତ ଆବଶ୍ୟକ। ଜଣେ ଭକ୍ତ ପ୍ରଭୁପାଦଙ୍କ ହିସାବରେ ଜଣେ ଭକ୍ତ ମିନିମମ୍ 2 ଘଣ୍ଟା ଶ୍ରଦ୍ଧା କରିବେ, 2 ଘଣ୍ଟା ଶ୍ରଦ୍ଧା, ସ୍ପେଶାଲି ବ୍ରହ୍ମଚାରୀ। ଯଦି ଆମେ ସମୟ ନଦେବା ଘଣ୍ଟାଟେ ପଢିବା ପାଇଁ, ପେପର ମୋବାଇଲରେ କେତେ ସମୟ, ଘଣ୍ଟା ଘଣ୍ଟା ଲୋକ ମୋବାଇଲ ସମୟ ଦେବ, ଏଇଟା କନସିୟସନେସକୁ ପଲ୍ୟୁଟେଡ୍ କରୁଛି। ଭାଗବତମ ଅଛି ନା, ଭାଗବତମ ପଢିବା, ଇ ବୁକ୍ସରେ ପଢିବା ଉଚିତ ନାହିଁ, ଭାଗବତମ ଧରିକି ପଢିବା ଦରକାର। ମାଣିଆ କଥା ସେ ଭାଗବତମ ପ୍ରସଙ୍ଗ ଆମେ ଯିବା କଥା, ମୁଁ ଆଉ ବେଶୀ କହିବିନି, ବହୁତ ଭଲ ଏଇ କଥା କହୁଥିଲି। ପରୀକ୍ଷିତ ଶ୍ରବଣ କରିକି ପ୍ରାପ୍ତ ହେଇଥିଲେ, ସୁଖଦେବ କୀର୍ତ୍ତନେ ପ୍ରହ୍ଲାଦ ସ୍ମରଣ, ପ୍ରହ୍ଲାଦ ମହାରାଜ ସ୍ମରଣ କରି ଭଗବାନଙ୍କୁ ପାଇଗଲେ। ଆମେ ଯେତେ ଶୁଣିବା ସେତେ ଭଲ ଭାବରେ ହରିନାମ କରିପାରିବା, ନାମ କରିବାଟା ସହଜ ନାହିଁ, ଶ୍ରବଣ ପରେ କୀର୍ତ୍ତନ ହୁଏ, ଆଉ ଶ୍ରବଣ କୀର୍ତ୍ତନ ସୁସ୍ଥ ହେଲେ ତୃତୀୟ ଅବସ୍ଥାକୁ ଯାଏ, ତାକୁ ସ୍ମରଣ କୁହାଯାଏ। ସ୍ମରଣ ଦଶା ପ୍ରାପ୍ତ ନହେଲେ ଆମେ ସବୁବେଳେ ଆମକୁ ଲାଗିବ ମୁଁ ସବୁ କରୁଛି କାହିଁ ମୋର ଭକ୍ତି ହଉନି, ଗୋଟେ କ୍ୱେଶ୍ଚିନ୍ ସମସ୍ତଙ୍କର ଏଇଟା ଆସେ, ମୁଁ ଏଦିନ ଭକ୍ତି କଲି ମୋର କାହିଁ, ମାନେ ସ୍ମରଣ ପଥଗତ ହଉନି ନା, ସ୍ମରଣର ପୂର୍ବ 2 ଦଶାଟା ରହିଲା ସେଟା ଆମେ ଅବହେଳା କରିଦେଲେ। ବିଭିନ୍ନ ଦଶା ଅଛି ନା, ଶ୍ରବଣ ଦଶା, ସ୍ମରଣ ଦଶା, ଦଶା ଷ୍ଟେଜ୍, ସବୁବେଳେ ଗୋଟେ ସ୍ମରଣ କରିବା। ସ୍ମରଣ କେମିତି ହେବ ନା, ଯେତେ ଆମେ ନାମ କରିବା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ, ଆଉ କୀର୍ତ୍ତନ କରିବା, ଭଗବାନଙ୍କର ନାମ କୀର୍ତ୍ତନ କରିବା, ଜପ କରିବା, ତାପରେ ସ୍ମରଣ ଆସିବ। ସ୍ମରଣ ପ୍ରହ୍ଲାଦ, ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ, ବନ୍ଦନ ହେଲେ ଶ୍ରବଣ କୀର୍ତ୍ତନ, ବନ୍ଦନ ହେଲେ ଅକ୍ରୁର, ପାଦ ସେବନ ଲକ୍ଷ୍ମୀ, ଅର୍ଚ୍ଚନ ହେଲେ ବନ୍ଦନ, ପୂଜନ ଯୋଉ ରହିଲେ ପୃଥୁ ମହାରାଜ। ଭଗବାନଙ୍କୁ କିଭଳି ଆପଣ ଶୁଣିବେ ସେ ପ୍ରସଙ୍ଗ, ସେ ଭଗବାନ ବିଦାୟ ନେବେ, ଭଗବାନ ବିଦାୟ ନେଇପାରୁନାହାନ୍ତି, ଏତେ ସୁନ୍ଦର ତାଙ୍କ ଅଶ୍ରୁରେ ଭଗବାନଙ୍କୁ ସିକ୍ତ କରିଦେଉଛନ୍ତି, ଆଉ ତାଙ୍କ ସ୍ତୁତି ହେଉଛି। ସେଥିପାଇଁ ପ୍ରସଙ୍ଗଟିକୁ ମୁଁ ପଢ଼ୁଥିଲି, ଏତେ ଭଲ ଲାଗୁଥିଲା, ଏବେ ତ ଆଉ ବେଶୀ ପଢ଼ିପାରୁନି, ଏତେ ଭଲ ଲାଗେ ଯେ ଭଗବାନଙ୍କର ଭକ୍ତ କେତେ ମହା, ଭଗବାନ ଯିବା ପାଇଁ ଚାହୁଁଛନ୍ତି କିନ୍ତୁ ଯାଇପାରୁନାହାନ୍ତି, ସେମିତି ଭାବରେ ଭଗବାନଙ୍କୁ ଚାହିଁକି ରହିଛନ୍ତି। ସେ ଭାଗବତ ରଚିତ ଆପଣ ଆସିବେ ସେ ପ୍ରସଙ୍ଗ ଶୁଣିବେ, ବୈକୁଣ୍ଠକୁ ଯିବା ପର୍ଯ୍ୟନ୍ତ ଭଗବାନଙ୍କୁ ଚାହିଁକି ରହିଛନ୍ତି ପୃଥୁ ମହାରାଜ, ମାନେ ଏତେ ବ୍ୟାକୁଳ ଭଗବାନ ରୂପେ ପୂଜନ ସିଏ। ଆଉ ଦାସ୍ୟ, ଦାସ୍ୟରେ କପିବର ହନୁମାନ, ସଖ୍ୟ ଅର୍ଜୁନ, ଆତ୍ମନିବେଦନ ବୋଲି ନବତା ଭକ୍ତିରେ ନ ଜଣଉଛନ୍ତି ଆଚାର୍ଯ୍ୟ, ଭଗବାନଙ୍କୁ କିଭଳି ଅର୍ଚ୍ଚନ କରିବାକୁ ପଡ଼େ, କ'ଣ କାମନା କରିବାକୁ ପଡ଼େ, ଏ ପ୍ରସଙ୍ଗରେ ଆମେ ଶୁଣିବା। ପୃଥୁ ମହାରାଜଙ୍କର ଯଜ୍ଞ କରିବାର କିଛି ଆବଶ୍ୟକ ନଥିଲା, କିନ୍ତୁ ଯେହେତୁ ରାଜା ଅଛନ୍ତି, ରାଜ୍ୟ ଧର୍ମ ପାଳନ କରୁଛନ୍ତି, ସେ ଭଗବାନଙ୍କର ସତ୍ୟାବେଶବତା, ତେଣୁ ଯଜ୍ଞ ଆରମ୍ଭ କରିଛନ୍ତି। ଏ ପ୍ରସଙ୍ଗ ଆମେ ଶୀଘ୍ର ଶୀଘ୍ର ଯିବା ଟିକେ। ଶ୍ରୀ ମୈତ୍ରୀ ଉବାଚ
चतुर्थ स्कंद 19वां अध्याय श्लोक 1। अथादिकित राजा तु हयमेधे सतेनस ब्रह्मावर्ते मनोक्षेत्रे अत्र प्राची सरस्वती से एक यज्ञ आरंभ करथिले क्यों अथ अधिकित राजा तु गोटे दीक्षिता दीक्षा ने यज्ञ करने दीक्षा बा संकल्प कहुए पुरस्करण कहुए दीक्षा पुरस्कर्य विधि अपेक्षा ना करे मुझे अश्वमेध यज्ञ करी शहेटी अश्वमेध यज्ञ जे करते सी इंद्र हमें प्रथम राज इंद्र हार कामना नाला कि प्रजा मान मंगल राजधर्म रक्षा परंपरा को सुस्थिर करने राजधर्म परंपरा को सुस्थिर करने से शहेटी यज्ञ करने व्रत ने दीक्षा शब्द अर्थ संस्कृत व्रत दियते क्षयते ये तो अलग अर्थ अच्छा व्रत संकल्प भक्त जो दीक्षा नौ संकल्प कला मो जीवन में पाप करी चारिटा नियम पालन करी षोलमाला जप करी गुरु गोटे संकल्प प्रपद कहते चाइल्ड प्ले तुम्हें भावना गोटे छोट खेल घर समस्ते गुरु ग्रहण करें मत वर्ष रही गल गुरु ग्रहण कर ना कमी कौन कर मतलब लोक कौन कहे इनिशिएशन नुहे सेमती हुए गोटे संकल्प जीवन पड़े आम संकल्प कह रहा जार दृढ़ निष्ठ आम संग कर दृढ़ निष्ठ हवा दरकार मो लाइफ गोटे डिसीजन नौ आज भगवान को पाइबा किसी भगवान को समय देवी जो समयटा गोटे ओडिया आपंथे कहते आपन को धन्यवाद आपण आपणकर मूल्यवान समय को आम सभार शुनि ना जो मंत्री मान आस बड़ लोक मैंने आसार आनाउन्स कर सारापर तक जी था अर्गानाइज कर बहुत धन्यवाद आपण आपण मूल्यवान समय को अरे तर मूल्यवान समय कौन अच्छी मूल्यवान समय कह जाए प्रकृति आम जीवन सब समय गुड़ अमूल्य हो कौन मान मूल्यहीन हो खाली पेट पटना पोषा चाकरी करवा पैसा केमती आने तो सर्वधर्म या पूर्व आम बाबा मान चाकरी कर बिना चाकरी भी चाष कर मानव जीवन में अमूल्य समय जो रही किसी भगवान को दबाक पड़े संकल्प दीक्षा सी गोटे दीक्षा ने व्रत ने कौन राजा तु हयमेधे सतेनस मुझे यज्ञ करी ये यज्ञ जो आरंभ हो यज्ञ जो वर्णना आस शेष यज्ञ देखो इंद्र आसवे बाधा सृष्टि करेंगे इंद्र प्रथम आसिले सी शहे यज्ञ जो पूर्ण हो गला से आसिक पहुंचे बर्तमान अच्छा क्योंटि यज्ञ करुले मनोह मनु महाराज स्वयंभुव मनु क्षेत्र था क्योंटा ब्रह्मवार्ता सब शब्द को देने बहुत समय चल जाए कथा कर पढ़ने से देखे दौरान ब्रह्मवर्ते सीधे समय लिखले ब्रह्मवर्त देश के सत अश्वमेध संकल्प अकरोत इत्यर्थ देखो अर्था दीक्षित सीधे समय लिखले संकल्प टीका कहूनी आजिकल कारण आप मत भगवान कौन मुझे जानी आम आगे कह भल लगुला टीका टिका ए भक्त कारण जहाँ को देखिए पढ़ुना जे पढ़ुनी कौन कह बोर लगे गुड़ा दीक्षित संकल्प दीक्षा गोटे संकल्प अथ सतमे संकल्प मकर ब्रह्मवर्त ब्रह्मवर्त देश क्योंटा ब्रह्मवर्त सरस्वती दुर्गवत्यो देवनद्योर्जरम सरस्वती नदी आद्या नदी आम तो जान दीटा देव नदी से दुई देव नदी मझे जो क्षेत्र अच्छे ब्रह्मवत्त क्षेत्र कहते हैं कहार क्षेत्र ना मनु महाराज यज्ञ सब जगह करे भाव मरुभूमि यज्ञ करना पाप सब जगह यज्ञ कराए तो हरिणाम सब जगह कर तेनाली स्पेसीफिक स्पेशल जहाँ स्वतंत्र स्थान नहीं थे सरस्वती नदी दुर्गवद्या नदी मध्यस्थल मनु महाराज स्वयं मनु महाराज क्षेत्र ब्रह्मवर्ती प्रथम यज्ञ आरंभ कले संकल्प नहीं तद अभिप्रत्य भगवान कर्मातिशयमात्मन सतक्रतु नम मूर्से पृथ्वीज्ञ महोत्सव आम आज्ञा मनुष्य
ଆମେ ଦୁର୍ଗୁଣ ଦେଖି ବେଳେ ବେଳେ ବହୁତ ଦୁଃଖ ଲାଗେ ନା, ଏମାନେ ଭକ୍ତ କେମିତି କେମିତି କରୁଛନ୍ତି, ମୋର ପିଲା କେମିତି କେମିତି କଲେ। ମନୁଷ୍ୟ ମନୁଷ୍ୟର ସ୍ୱଭାବ ହେଲା ସେ ଯେଉଁଠି ରହିବେ ଯାହା ସଙ୍ଗରେ ରହିବେ ସେ ସ୍ୱଭାବଟା ପ୍ରକାଶ ପାଇବ। ଦେଖନ୍ତୁ ପଶୁପକ୍ଷୀ ମାନେ ବଣ ଭିତରେ ରହୁଛନ୍ତି, ଯଦି ମନୁଷ୍ୟକୁ ନେଇକି ପାଞ୍ଚ ଜଣ ମଣିଷକୁ ନେଇକି ବଣ ଭିତରେ ଛାଡ଼ିଦେବେ ସେ ପଶୁପକ୍ଷୀ ମାନେ ବି ଡିଷ୍ଟର୍ବ ହେବେ। ପଶୁପକ୍ଷୀ ମାନେ ଗଛରେ ବସିଥିବେ, ତାଙ୍କୁ ଉଡ଼ଉ ନଥିବେ, ମଣିଷ ବସିଲା ମାନେ ତାର କାମ ନଥିଲେ ସେ ଟେକାଡ଼ ବଢି ଅଛି। ଯେତେ ଭଲ ଜାଗାରେ ନେଇକି ରଖ, ମାନବ ତାର ଯେଉଁଠି ରହିବେ ସେ ସେଭଳି ଏକ ପରିବେଶ ତିଆରି କରିଦେବେ। ଆମେ ମନୁଷ୍ୟ ତେଣୁ ଆମକୁ କେତେ ଧୈର୍ଯ୍ୟ ରଖିବାକୁ ପଡିବ, ବେଳେ ବେଳେ ଆମକୁ ବହୁତ ଖରାପ ଲାଗୁଛି। ଯେମିତି ଆଜିକାଲି ସବୁ ହଉଛି ନା, ମୁଁ ସ୍ୱାମୀ ପାଖରେ ରହିପାରିବିନି, ସ୍ୱାମୀ ଏମିତି, କିଏ କହୁଛି ମୋ ସ୍ତ୍ରୀ ପାଖରେ ରହିପାରିବିନି, ମୋ ସ୍ତ୍ରୀ ଏମିତି, କିଏ କହୁଛି ମୁଁ ମନ୍ଦିର ରହିପାରିବିନି। ନାଇଁ ଏଇଟା କମନ୍, ମାନେ ସାଧାରଣ ବୋଲି ଜଗତର ଧର୍ମ ବୋଲି ଭାବି ନିଅନ୍ତି। କାହିଁକି ଏ ଜଗତରେ ଦେଖିବ କେତେ ସୁନ୍ଦର ଟିକେ ଆସିବ, ଶତ୍ରୁ ରହିବ, ମାତ୍ସର୍ଯ୍ୟ ରହିବେ, ତେଣୁ ତିନି ଗୁଣ ଅଛି ନା ନାହିଁ ଏ ଜଗତରେ? ଯଦି ତିନି ଗୁଣରେ ତିଆରି ହେଇଛି ସତ୍ଵ ରଜ ତମ, ତିନି ଗୁଣ ଲୋକ ରହିବେ କି ନାହିଁ? ତିନି ଗୁଣ ଲୋକ ରହିବେ। ଆଚ୍ଛା ପ୍ରତ୍ୟେକ ଲୋକ ତିନି ଗୁଣରେ ସବୁବେଳେ ସମାନ ସ୍ତରରେ ବି ରହୁନି, ଯିଏ ସାତ୍ୱିକ ଆଜି ରହିଛି ସେ କାଲି ଯିଏ ସାତ୍ୱିକ ରହିବେ ତା ମାନେ ନାହିଁ। ସେ ସାତ୍ୱିକ କର୍ମ ନ କଲେ ଫୁଣି ରଜଗୁଣ ବସିଗଲେ, ଫୁଣି ରଜଗୁଣ ଯଦି ଆହୁରି ତ ଆଳସ୍ୟ ହେଇଗଲେ ଫୁଣି ତମ ଗୁଣ ବସିଗଲେ। ଗୋଟେ ବ୍ୟକ୍ତିର ଗୁଣଟା ବି ପରିବର୍ତ୍ତନ ହଉଛି ନା। ତେଣୁ ଏଇ ଜଗତରେ କେମିତି ଗୋଟେ ବବୁଲ୍ସ କଣ କହୁଛନ୍ତି, ବର୍ଷା ଦେଖିଛନ୍ତି ନା, ବର୍ଷା ହେଲା ବେଳେ ଯୋଉ ପାଣି ଫୁଟକା, ପାଣି ଫୁଟକାଟା ଯେମିତି ଦେଖିଛନ୍ତି, କେତେ ଛୋଟିଆଟେ ବଡ଼ଟେ, କେତେବେଳେ ଫୁଟି ଯାଉଛି, କେତେବେଳେ ଉଠୁଛି। ଏଇ ଜଗତର ମାନବ ମାନଙ୍କର ସ୍ୱଭାବ ହଉଛି ଏଥିରେ ନିରାଶ ହେବାର ନାହିଁ। ଯେମିତି ସାଧୁମାନଙ୍କୁ ବେଳେବେଳେ ନିରାଶ ହେଲେ ମୁଁ ଘର ଦ୍ୱାରା ଛାଡ଼ିକି ଆସିଲି ମଠ ମନ୍ଦିର, ଏଇଟା କମନ୍। ଦେଖନ୍ତୁ ପ୍ରାଚୀନ ନଦୀରେ ପୃଥ୍ୱୀରାଜ ଭଗବାନଙ୍କର ଅବତାର, ଭଗବାନଙ୍କ ଅବତାର ସେ ଯଜ୍ଞ କରୁଛନ୍ତି ପ୍ରଜାମାନଙ୍କର ମଙ୍ଗଳ ପାଇଁ, ଧର୍ମ ରକ୍ଷା ପାଇଁ, ପରମ୍ପରା ସୁସ୍ଥିର କରିବା ପାଇଁ, ରାଜଧର୍ମର ପରମ୍ପରାକୁ ଇନ୍ଦ୍ର ଆସି ପହଞ୍ଚିଗଲେ ବାଧା ସୃଷ୍ଟି କରିବା ପାଇଁ। ଆଉ କାହା କଥା କହିବେ, ଯେଉଁମାନେ ଧାର୍ମିକ ବ୍ୟକ୍ତି ହେବେ, ଧର୍ମ ନେଉଛନ୍ତି ବା ଆମର ଭକ୍ତି କରୁଛନ୍ତି, ସେମାନଙ୍କ ଭାଗବତ ହିଁ କେବଳ ନିଜ ମନକୁ ବୁଝେଇ ଦେଇପାରିବେ। ଏ ଜଗତର ସବୁ ଚାଲିବ, ସବୁ କିଛି ରହିବ, ଏ ଜଗତର ଧର୍ମ, ବ୍ୟକ୍ତିଙ୍କର ଧର୍ମ। କିନ୍ତୁ ପୃଥ୍ୱୀ ମହାରାଜଙ୍କ ଚରିତ୍ର ଆମେ ଶୁଣିବା, ପୃଥ୍ୱୀ ମହାରାଜ ଯେଭଳି ପଦାଙ୍ଗ ଅନୁସରଣ କରିଥିଲେ, ଏତେ ବାଧା ବିଘ୍ନ ପରେ ବି ସେ ବ୍ରହ୍ମାଙ୍କର କଥାକୁ ମାନିଲେ, ସେ କହିଲେ ନା ମୁଁ ଯଜ୍ଞ କରିବିନି। ଏ ଜଗତର ସମସ୍ୟା ରହିବ, ସମସ୍ୟାର ସମାଧାନର ଉପାୟ ଚୈତନ୍ୟ ମହାପ୍ରଭୁ ଦେଲେ, କେବଳ ତୁମେ ଶରଣାଗତ ହୁଅ ଭଗବାନଙ୍କର, ସେ ତୁମର ଦାୟିତ୍ୱ ନେବେ। ବିବାହ ହୁଅନ୍ତୁ, ବିବାହ ନ ହୁଅନ୍ତୁ, ଚାକିରି କରନ୍ତୁ, ଚାକିରି ନ କରନ୍ତୁ, ସମସ୍ୟା ଆମର ସ୍ଥାନରେ ଅଛି, କିଛି କର୍ମଫଳ ଅଛି ବୋଲି ଶରୀର ମିଳିଛି, ଏକ ମାନସିକ ପ୍ରସ୍ତୁତି ଦରକାର। ଆପଣମାନଙ୍କର ଯୋଉ କ'ଣ ଖେଳୁ ତା ଆଗରେ ତମର ଜ୍ଞାନ ନାହିଁ, ଏଇ ଛୁଆମାନେ ସବୁ ଜାଣିଥିବେ, ଛୋଟ ବେଳେ ସେ କ୍ରିକେଟ୍ ଫ୍ରିକେଟ୍ ଦେଖୁଥିଲୁ, ସେତେବେଳେ କିଛି ବୁଝିନଥିଲୁ, ଏବେ ତ ଶୁଣୁ ସେଗୁଡ଼ା ସବୁ କିଛି ଆମର ନାହିଁ, ପେପର ଫେପର ସବୁ ଦେଖିବାକୁ ପଡ଼େ, ପାଞ୍ଚ ମିନିଟ୍ ଦଶ ମିନିଟ୍ ହେତେ ଦେଖେ। ଗୋଟେ କ'ଣ ପ୍ରାକ୍ଟିସ୍ କରୁଛନ୍ତି ଖେଳ ପୂର୍ବରୁ, ତାକୁ କ'ଣ କୁହାଯାଉଛି, ମୋତେ ତ କ୍ରିକେଟ୍ ଦେଖୁଛି, ଦେଖୁନୁ ତୁ ଦେଖିବା ନାହିଁ ଝିଅଟା କାହା ଦେଖିବୁନୁ, ସେ ନେଟ୍ ପ୍ରାକ୍ଟିସ୍ ଦେଖ, ନେଟ୍ ଯୋଉ ପ୍ରାକ୍ଟିସ୍ କରାଯାଉଛି, ସେ ଖେଳିବା ପୂର୍ବରୁ ତାଙ୍କର ମାନସିକ ସ୍ଥିତିଟାକୁ ତାଙ୍କୁ ମୁଁ ତ ବୁଝିନି, ନେଟ୍ ପ୍ରାକ୍ଟିସ୍ କ'ଣ ତୁମକୁ, ମୁଁ ହାର ଦେଖିଲି ଗୋଟେ ପଛରେ ନେଟ୍ ରଖିଛି, ନେଟ୍ ଲାଗୁଛି ନା, ସେଇଠୁ ନେଟ୍ ଗୋଟେ ଲାଗିଛି ପେପର ଦେଖିଛି, ଆରେ ନେଟ୍ ପ୍ରାକ୍ଟିସ୍, ତାପରେ ଦେଖିଲା ବେଳକୁ ଲେଖା ହେଇଛି ଏଇଟା ଖେଳ ପୂର୍ବରୁ ହଉଛି। ମୋର ସବୁ ଲଜିକାଲ ମୁଡ୍, ମାନେ ସେମାନେ ଗୋଟେ ମାନସିକ ପ୍ରସ୍ତୁତି, ମୋତେ ଏଇ ଫିଲ୍ଡରେ ଖେଳିବାକୁ ପଡିବ, ଏଠି କ'ଣ ବଲ୍ ବ୍ୟାଟ୍ ତା ଭିତରେ କୋଉଟା କ'ଣ ହବ, ସେମାନେ ଆଗରୁ ଆସି ତମ ଆମକୁ କେହି ଜଗତରେ ବଞ୍ଚିବାକୁ ହେଲେ ଏକ ମାନସିକ ପ୍ରସ୍ତୁତିରେ ବଞ୍ଚିବାକୁ ପଡିବ। ଜଣେ ଜଣେ ବିବାହ ହଉଛି ତାର ମାନସିକ ପ୍ରସ୍ତୁତି ରହିବା ଦରକାର, ମୋତେ କିଛି ସମସ୍ୟା ଆସିବ। ଯେ ମାନସିକ ପ୍ରସ୍ତୁତି ନେଇକି ଯାଇଥାନ୍ତି ସେ ହଡ଼ଲ୍ସ ରୁହନ୍ତିନି। ଯେମିତି ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି ମାନସିକ ପ୍ରସ୍ତୁତି କଥାରେ, ମୁଁ ବେଶୀ ଆଜିକାଲି ତ କଥା କୁଆଡ଼େ ଯାଉଛି, ମୁଁ କହିପାରିବିନି, ଆପଣ ମୋତେ କ୍ଷମା କରିବେ। ଯେମିତି ଆମେ ଉତ୍କଳଙ୍ଗ କଳିଙ୍ଗ ଏକ୍ସପ୍ରେସରେ ଯିବା କୋଉଠିକି ବୃନ୍ଦାବନ, ଆମେ ଜାଣିଛେ ଲେଟ୍ ହବ ତିନି ଦିନ, ଚୁଡ଼ାପତ୍ର ଧରିକି ଯିବା, ମାନସିକ ପ୍ରସ୍ତୁତି ହେଇଗଲା ନା, ଏଇଟା ମାନସିକ ପ୍ରସ୍ତୁତି, କେବେ ଓରେଡ଼ି ହେବେନି, କାରଣ ଜାଣିଛେ ଉତ୍କଳରେ ବସିଛି, ଯେଉଁଠି ପାରେ ସେଇଠି ରଖିବ, ମାଲଗାଡ଼ି ବି ଦବ। ଯଦି ରାଜଧାନୀରେ ବସିଲେ ଆପଣଙ୍କ ମାନସିକ ପ୍ରସ୍ତୁତି କ'ଣ 24 ଘଣ୍ଟା, ତାଥିରେ ଗୋଟେ ଘଣ୍ଟା ଯିଏ ଏପଟ ସେପଟ ହେଲା ଡିଷ୍ଟର୍ବ ଫିଲ୍ ହବ, କାରଣ ଆପଣ ମାନସିକ ପ୍ରସ୍ତୁତି ଥିଲା ମୁଁ 24 ଘଣ୍ଟା ଭିତରେ ପହଞ୍ଚିବି, ଆପଣ କାମ ନଥିଲେ ବି ଆପଣଙ୍କୁ ଅସୁବିଧା ଲାଗିବ ନା। ସେଭଳି ଆମର ଏକ ଜୀବନରେ ଏକ ମାନସିକ ପ୍ରସ୍ତୁତି ଦରକାର। ଆପଣମାନେ ଭକ୍ତ ହେଉଛନ୍ତି, ଆମେ ଗୋଟେ ମହାନ ପରମ୍ପରା ସହିତ ରହିଛେ, ଆମେ ଅତି ହୀନ ବ୍ୟକ୍ତି ହେଲେ ବି, କିନ୍ତୁ ଆପଣ ମନେ ରଖନ୍ତୁ, ମୁଁ ଆପଣଙ୍କୁ ଉଦାହରଣ ଏବେ କେଉଁ ମୋତେ ସେମିତି ପଢ଼େଇଲି କି ଭଗବାନ କେମିତି କ'ଣ କହିଦିଅନ୍ତି, ଗୋଟେ ଇଞ୍ଜିନ୍ର ଏତେ ଶକ୍ତି ରହିଛି, ଦେଖନ୍ତୁ ସେଠି ଡ୍ରାଇଭର ସେଇଠି ବସିଛି, ସେ ଇଞ୍ଜିନ୍ ସେ ଡ୍ରାଇଭରକୁ ଟାଣିକି ବି ନେଇଯାଉଛି, ସେ ଅପରେଟିଂ କରୁଛି, ତା ସାଙ୍ଗରେ ଯେତେ ବଗି ଲାଗିଛି ସବୁ ନେଇଯାଉଛି। ଏ ପରମ୍ପରା, ଏଇ ଯୋଉ ଭାଗବତ ପରମ୍ପରା
ଏ ସତ୍ ପରମ୍ପରା ଆମ ଭଳି ହୀନ ଜୀବ ଦୀଖରେ ଯୋଡ଼ି ହେବାର ଅଛି। ଏମିତି ଏମିତି ଜାଣିକି ନେଇଯାଉଛି ନା ବଗିଙ୍ଗ ସବୁ। ଆମର ଏକ ମାନସିକ ପ୍ରସ୍ତୁତି ନେଇକି ଆମେ ଭକ୍ତି କରିବାକୁ ପଡିବ। କିଏ ବିବାହ ହେଉଛନ୍ତି, କିଏ ଚାକିରି କରୁଛନ୍ତି, କିଏ ସହରକୁ ଆସୁଛନ୍ତି, ଯିଏ ବି ଯାହା କରୁ ଏକ ମାନସିକ ପ୍ରସ୍ତୁତି ନେଇ କାମ କରିବାକୁ ପଡେ। ତାହେଲେ ଆମର ଡିଷ୍ଟର୍ବ ହବାନି। ପ୍ରଥମ ମହାରାଜ ଜାଣିନଥିଲେ ଯେ ସେ ତ ଭଗବାନଙ୍କର ଗୋଟେ ମହାନ ଉଦ୍ଦେଶ୍ୟ ନେଇ ଭଗବାନଙ୍କର ଅବତାର, ସେ କରୁଛନ୍ତି ଯଜ୍ଞ। ସେ ଜାଣିନଥିଲେ ଯେ ଇନ୍ଦ୍ର ଭଳି ମହାନ ପୁରୁଷ ଆସିକି ଏଭଳି ବାଧା ସୃଷ୍ଟି କରିବେ। ବାଧା ଆସିବ ଯେ ମୁଁ ପଢୁଥିଲି ଆଗରୁ ଏଇ ଜଗତରେ କାହାର ବାଧା ନ ଆସିବ। ରାଧାଙ୍କ ଜୀବନରେ ବାଧା ଆସିଛି ଆଉ ଆଉ କାହାର ନ ଆସିବ। ଯିଏ ଆରାଧନା କରନ୍ତି ତାଙ୍କ ଯାହାଙ୍କର ମୂର୍ତ୍ତି ହଉଛି ଆରାଧନାର ପ୍ରତୀକ। ଆରାଧନା କେମିତି କରାଯାଏ? ରାଧା ଶବ୍ଦ ଆରାଧନା ଅର୍ଥରେ ଲାଗେ। ଯିଏ ସବୁଠୁ ଶ୍ରେଷ୍ଠ ଆରାଧନା କରିପାରନ୍ତି ପ୍ରତି ଯାହା କହନ୍ତି ତାଙ୍କର ପ୍ରତି କ୍ଷଣ, ପ୍ରତି ଅଙ୍ଗ, ପ୍ରତି ମୁହୂର୍ତ୍ତ, ପ୍ରତି ସବୁକିଛି ତାଙ୍କର କୃଷ୍ଣଙ୍କ ଆରାଧନା। ତାଙ୍କ ଜୀବନରେ ବାଧା ଆସିଛି, ବାଧା ଦିନର ନୁହେଁ, ଦୁଇ ଦିନ ନୁହେଁ, ଶହେ ଦିନର ବାଧାକୁ ସେ ସହାୟକ ଅଛି। ଆମେ ଭଗବାନଙ୍କର ଭକ୍ତ ହେଲେ ବା ସଂସାର ରହିଲେ ଆମକୁ ମାନସିକ ପ୍ରସ୍ତୁତି ରଖିବାକୁ ପଡିବ। କିଛି ଚ୍ୟାଲେଞ୍ଜେସ୍ ମୋତେ ଫେସ୍ କରିବାକୁ ପଡିବ, କିନ୍ତୁ ମୋ ବଳରେ ମୁଁ ସେଗୁଡ଼ିକ ସହାୟ କରିପାରିବେନି। ମୋତେ ଗୁରୁ ବୈଷ୍ଣବଙ୍କର ଆଶ୍ରୟ ନେଇକି ମୋତେ ପାର ହେବାକୁ ପଡିବ, କିନ୍ତୁ ଆସିବ। ତଦ ଅଭିପ୍ରେତ୍ୟ ଭଗବାନ, ଦେଖନ୍ତୁ କେତେ ସୁଭାଗତ କିଭଳି, ତଦ ଅଭିପ୍ରେତ୍ୟ ଏ ଶହେଟି ଯଜ୍ଞ କରିବେ ଯେତେବେଳେ ଜାଣିଦେଲେ କିଏ କି ଜାଣିଲେ? ଇନ୍ଦ୍ର ଜାଣିଦେଲେ। କାରଣ ଇନ୍ଦ୍ର କହିଲେ ମୁଁ ତ ସତପ୍ରତୁ ନା, ଶହେଟି ଅଶ୍ୱମେଧ ଯଜ୍ଞ ଯିଏ କରିବେ ସେ ଇନ୍ଦ୍ର ହବ। ତେଣୁ ପୃଥୁ ମହାରାଜ କଣ ଇନ୍ଦ୍ର ହବାକୁ ଚାହୁଁଛନ୍ତି ନା କଣ? ସେ ତ ଭଗବାନଙ୍କର ଅବତାର, ତାଙ୍କର କଣ ଦରକାର ଯଜ୍ଞ କରୁଛନ୍ତି? ଇନ୍ଦ୍ର ବହୁତ ଭୟ କରନ୍ତି। ପଦବୀ ପଦବୀ ଯେଉଁମାନଙ୍କର ଲାଳସା ଥାଏ ନା, ସେମାନଙ୍କୁ ବହୁତ ଭୟ ଥାଏ। ତାଙ୍କ ପଦବୀ ଲାଳସା ଅଛି, କଣ କରାଯିବ? ତାଙ୍କ ସବୁବେଳେ ଫିଅର, ଏଥିରେ ଅପରାଧ ହୁଏ। ଅପରାଧର ବିଜୟଟା ଗୋଟେ ରହିଛି, ଅପରାଧ କାହିଁକି ହୁଏ ଆଉ ତ ଅପରାଧ ସେକ୍ସନ୍ ମୁଁ କରିନି, ଏବେ ତ ବହୁତ ସବୁ ଟପିକ୍ ମିଳିଲାଣି। ଅପରାଧ ଯୋଉ କାରଣ, ବୈଷ୍ଣବ ଅପରାଧ ହଉ, ଆମେ ଯୋଉ ଆମର ଯୋଉ ଅପରାଧର ଏତେ ସିରିୟସଲି ଆମେ ନଉଛେ, ବୈଷ୍ଣବ ଅପରାଧର କାରଣଟା ଗୋଟେ ହଉଛି ଏଇଟା, ଯେତେବେଳେ ଆମେ ଗୋଟେ ନିର୍ଦ୍ଦିଷ୍ଟ ପଦବୀ, ନିର୍ଦ୍ଦିଷ୍ଟ ସ୍ଥିତି ପ୍ରତି ଆକର୍ଷିତ ହେଇଯିବା, ଯିଏ ଆମର ଗୋଟେ ନେକ୍ସଟ କମ୍ପିଟେଟର ଆମେ ଦେଖା ଆସୁଛି, ଆମେ ତାକୁ ସବୁବେଳେ ଏନ୍ଭିଅସ୍ ନେଇକି ଆମର ମେଣ୍ଟାଲିଟିଟା ଷ୍ଟାର୍ଟ ହେଲା, ଅପରାଧ ମେଣ୍ଟାଲିଟି। ଇନ୍ଦ୍ର ଦେଖିଦେଲେ ଏଠି ଭଗବାନ ଶବ୍ଦ ଲାଗିଛି, ତା ଅଭିପ୍ରେତ୍ୟ ତାକୁ ଜାଣିକି ତା ଅଭିପ୍ରେତ୍ୟ ପୂର୍ବରୁ ଅନ୍ୟ ଲାଗିବ, ସତମେଧେ ସହିତ ଅସମେଧ ଯଜ୍ଞ କରିବେ, ତତ୍ ଅଭିପ୍ରେତ୍ୟ ଜାଣିଦେଲେ ଭଗବାନ ଇନ୍ଦ୍ର କିଏ ନା ସର୍ବସମ ଭଗବାନଙ୍କର ବିଭୂତି ନା। ଜଣେ ଯୁକ୍ତି କରିଦେବେ ଆପଣଙ୍କୁ, ଇନ୍ଦ୍ରକୁ ଭଗବାନ କେମିତି ଆସିଦେବେ ଲେଖିଲେ? କେମିତି ଲେଖିଲେ ଗୀତାରେ ଆପଣ ସମାନ ଦେବେ? ଗୀତାରେ କଣ କହିଲେ? ଦେବାନାମ ବାସବହଂ, ଦେବତାମାନଙ୍କ ଭିତରେ ମୁଁ ହଉଛି ଇନ୍ଦ୍ର। ଯଦି ବି କେହି ଯୁକ୍ତି କରୁଛନ୍ତି ନା ସମାଧାନ ଗୀତାର ଦେବେ, କାରଣ ଆପଣ ଭାଗବତ ଯେତେବେଳେ କହିବେ, ଭାଗବତରେ ଶବ୍ଦ ଶିବଙ୍କ ପାଖରେ ବ୍ରହ୍ମା ଶିବଙ୍କ ପାଖରେ ଲାଗିଛନ୍ତି କେତେବେଳେ ଭଗବାନ, ବ୍ୟାସଙ୍କ ପାଖରେ କେତେବେଳେ ଭଗବାନ, ସୁଖଦେବଙ୍କ ପାଖରେ ଭଗବାନ, ଏଠି କାହା ପାଖରେ? ଇନ୍ଦ୍ରଙ୍କ ପାଖରେ ଭଗବାନ ଲାଗିଲେ, ସେଠି ବିଭୂତି ଅନୁସାରେ ନେବେ, ବିଭୂତିରେ ଲାଗିଲେ ଭଗବାନ। କର୍ମାତିଶୟ ଆତ୍ମାନ, ଅତିଶୟ କର୍ମ, ଅଶ୍ୱମେଧ ଯଜ୍ଞ କରୁଛନ୍ତି ନା ଆପଣ, ଯେତେବେଳେ ଗୋଟେ ବହୁତ ବଡ ଆଡମ୍ବର ଆଡମ୍ବର ହଉ ବା ବଡ କର୍ମ କରିବା ପାଇଁ ଚାହିଁବେ, ଆପଣଙ୍କର ବିରୋଧ କିଛି ଆସିବ ରହିବାଟା। ଯେମିତି ଦେଖନ୍ତୁ ଗୋଟେ ଅଫିସରେ ଆମର ବିଭିନ୍ନ କାଟାଗୋରୀ, କ୍ଲର୍କ ଅଛନ୍ତି, ଅଫିସର ଅଛନ୍ତି, ଆଉ କଣ କହୁଛନ୍ତି, ପିଅନ ଅଛନ୍ତି, ତା ଭିତରେ ସୁଖୀ ସବୁଠୁ ହଉଛନ୍ତି ପିଅନ। ଯେତେ ଉପରକୁ ଯିଏ ଗଲେ ତାଙ୍କର କମ୍ପିଟେଟର ଅଛନ୍ତି, ତାଙ୍କର ଦୋଷ ଲୋକ ଦେଖିବେ, ତାଙ୍କୁ ସେତିକି ସତର୍କ ହବାକୁ ପଡେ। ଯେହେତୁ ଗୋଟେ ବଡ କର୍ମ ଆମେ କିଛି କରିବା, ଭକ୍ତିରେ ବି ଆପଣ ଭକ୍ତିରେ ବି ମତେ କ୍ଷମା କରିବ, ମୁଁ ଖୋଲିକି ଟିକେ କହିଦିଏ, କିନ୍ତୁ ଆପଣ ଏଇଟା କାହାକୁ, ଆପଣ ଭକ୍ତିରେ କିଛି ସେବା କରିବା ପାଇଁ ଚାହିଁଲେ, ବଡ ସେବା ଗୋଟେ କରିବା ଚାହିଁଲେ, ଆପଣ କି କମ୍ପିଟେଟର ଆସିବେ, ଆପଣ କି ବାଧା ସୃଷ୍ଟି କରିବେ? କିନ୍ତୁ ଏଇଟା ଇନ୍ଦ୍ରଙ୍କ କତିରୁ ଆପଣ ଭଲ ଜିନିଷ ଶିଖିବେ, ଆପଣ ଏଠି ଇନ୍ଦ୍ରଙ୍କୁ ଅପରାଧ କରିବେନି। ଇନ୍ଦ୍ର କେମିତି ବାଧା ଦଉଥିଲେ ନା, ଇନ୍ଦ୍ର ଗୋଟେ ଭଲ କାମ କରିଛନ୍ତି। ଇନ୍ଦ୍ର ଶିଖିଛି ନା ଆମମାନଙ୍କୁ, ତୁମର ଜୀବନର ଗୋଟେ ଲକ୍ଷ୍ୟକୁ ତୁମେ ଯେକୌଣସି ଭାବରେ ପୂର୍ଣ୍ଣ କର, ବାଧା ଆସିଲେ ବି ତୁମେ ପୂର୍ଣ୍ଣ କର। ଯେକୌଣସି ଆମେ ଗୋଟେ ବଡ କର୍ମ କରିବା, ଆପଣ ଭଗବାନ ପାଇଁ କରିବା ପାଇଁ ଚାହିଁଲେ ବାଧା ଆସେ, ଜଗତର ଧର୍ମ। ଆଉ ଏଇଟା ଆମେ କଣ କରିବା, ଯେତେବେଳେ ବାଧା ଆସନ୍ତି ଆମେ ଦୃଢ଼ ହୁଅନ୍ତି। ଭାଗବତର ଗୋଟେ ଶ୍ଲୋକ ଅଛନ୍ତି, ଆମର ତ ଆଜିକାଲି ସବୁ ଶ୍ଲୋକ ଆଉ ବେଶୀ, କାରଣ ମୋର ଭାଗବତ କଥା ଆଗରୁ 20-30 ଭାଗବତ କଥା ହେଲେ ସବୁ ମନେ ରହିଯାଇଥିଲେ, ଭାଇ ଏବେ ସବୁ ଭୁଲିଗଲେ, କିନ୍ତୁ ମୁଁ ରେଫରେନ୍ସ ଆପଣଙ୍କୁ ଦେଇଦେଉଛି, ଆପଣ ସବୁ ଦେଖିଦେବେ। ଦଶମ ସ୍କନ୍ଦ ଗର୍ଭସ୍ତୁତିରେ ଅଛନ୍ତି,
ଦେବତା ମାନେ ସ୍ତୁତି କରୁଛନ୍ତି, ଆପଣମାନେ ପଢ଼ିବେ। ମୁଁ ଆପଣ କାହିଁକି ଏଇଟାକୁ ଲଗାଉଛି, ମୁଁ ଆଗରୁ କେବେ ଲଗାଏ ନା। ଆଜିକାଲି ଭକ୍ତ ପଢ଼ୁନାହାନ୍ତି, ଆଟଲିଷ୍ଟ ମାନେ ରେଫରେନ୍ସ ଦେଖିଦେଲେ ତାଙ୍କୁ ଗୋଟେ ଇଣ୍ଟରେଷ୍ଟ ଲାଗିବ। ଦଶମ ସ୍କନ୍ଧରେ ଗୋଟେ ସ୍ତୁତି ଅଛି, ତାଙ୍କୁ ଗର୍ଭସ୍ତୁତି କୁହାଯାଏ। ଭଗବାନ ଯେତେବେଳେ ଦେବକୀଙ୍କ ଗର୍ଭରେ ଥିଲେ, ସେତେବେଳେ ଦେବତାମାନେ ଆସି କଲକ୍ଷରେ ସ୍ତୁତି କରୁଥିଲେ, ତ ଗର୍ଭସ୍ତୁତି କୁହାଯାଏ। ବହୁତ ସୁନ୍ଦର ସ୍ତୁତି, ପବିତ୍ର ସ୍ତୁତି। ବିନାୟକ ମାରିଲ, ବିନାୟକ ବିନାୟକ ଆରମ୍ଭଟା ମୁଁ ଭୁଲିଯାଉଛି। ସେ ଶ୍ଳୋକ ସେ ରିଫରେନ୍ସଟା ଲେଖି ନେବେ ଆପଣ, ଦଶମ ସ୍କନ୍ଧରେ ଅଛନ୍ତି ଗର୍ଭସ୍ତୁତିରେ। ହେ ପ୍ରଭୁ, ଆପଣଙ୍କ ଭକ୍ତମାନେ ଭକ୍ତି ଜୀବନରେ ବହୁତ ବାଧାବିଘ୍ନକୁ ସହ୍ୟ କରନ୍ତି। ବିନାୟକ କପବୃଦ୍ଧିତ ପ୍ରଭୁ ପାଇଲେ କି ତଥାନତେ ମାଧବ ତାବ କାକୁଚି। ଏ ଶୋକ ସବୁ ମୋର ସବୁ ମନେ ଥିଲା, ଆଉ କଥା ସବୁ ଗଡ଼ ହେ ମାଧବ କି ସୁନ୍ଦର କୃଷ୍ଣ କହୁଛନ୍ତି। କର୍ମୀମାନଙ୍କର ଯେଭଳି ପତନ ହୁଏ, ଯୋଗୀମାନଙ୍କର ଯେଭଳି ପତନ ହୁଏ, ଭକ୍ତର ସେ ପତନ ହୁଏ ନା, ଦେବତାମାନେ କହୁଛନ୍ତି। ଦେବତାମାନେ ତଥାନତେ ତାବକ ମାଧବା କୁଚି ତାବକା ଭକ୍ତ କହିଛନ୍ତି। ସେ ଆପଣଙ୍କର ଭକ୍ତ ଆପଣଙ୍କର ନା, କେବେ କେବେ ଚିତ୍ରକେତୁଙ୍କର ବୃତ୍ରାଶ୍ରମଙ୍କର ଆମେ ପତନ ଭଳି ଲାଗୁଛି ନା, ପତନ ହେଲେ ତାଙ୍କର ଭକ୍ତି ବଢିଛି। ଏତେ ସୁନ୍ଦର କମେଣ୍ଟ ରଖୁଛନ୍ତି, ଖାଲି ଆପଣ ଏଠି ଦେଖିବେ, ଏଠି ବିନାୟକାମ ଶବ୍ଦ ରହିଛି। ଭକ୍ତି ପଥରେ ବହୁତ ବାଧା ଆସିବ, ସେ ଯେତିକି ବାଧା ସେ ଗୁଡ଼ିକ ଆପଣଙ୍କ ଷ୍ଟେପ୍ସ କଣ କହୁଛନ୍ତି, ପାହାଚ ନା ଓଡ଼ିଆରେ, ସେଟା ପାହାଚ। ଯାହାଙ୍କ ଜୀବନରେ ଯିଏ ଏତେ ବାଧା ସହିଛନ୍ତି, ସେ ତ ଉପରକୁ ଉଠିଛନ୍ତି। ଯେତେ ପ୍ରତିବନ୍ଧକ ଆସେ, ଆମ ଜୀବନରେ ଗୋଟିଏ ସଫଳତାର ପଦକ୍ଷେପ। ଆମେ ଯେତେବେଳେ ଭଗବାନଙ୍କ ସେବା କରିବା ପାଇଁ ଚାହୁଁଛୁ, ତା ଦେହରେ ପ୍ରତିବନ୍ଧକ ଆସୁଛି। ଏ ପ୍ରତିବନ୍ଧକଟା ଭଗବାନ ଆମର ଦୃଢ଼ତା ପାଇଁ, ଆମର ଶରଣାଗତିକୁ ସୁଦୃଢ଼ କରିବା ପାଇଁ, ତାଙ୍କ ଚରଣ କମଳରେ ସମର୍ପିତ ହେବା ପାଇଁ, ଆଉ ଆମର ଅହଙ୍କାରକୁ ବିନାଶ କରିବା ପାଇଁ ଆମକୁ ଗୋଟେ ସୁଯୋଗ ଦଉଛନ୍ତି। ଇଏ ହଉଛନ୍ତି ଦଶମ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ 33 ନମ୍ବର ଶ୍ଲୋକ, ଆପଣମାନେ ଦେଖି ପଢ଼ିବେ। ମୁଁ ଆଉ ବେଶୀ କହିବିନି, କାରଣ ଆଗକୁ କଥା ସହିବନି, ମୁଁ ରେଫରେନ୍ସ ଦେଇଦେବି, ଆପଣ ପଢ଼ିବେ। ଆମେ ବହୁତ ବେଳେବେଳେ ଭକ୍ତ ହେଇଗଲା ପରେ ଆମକୁ ମୋର ଏଇ ପ୍ରୋବ୍ଲେମ ରହିଛି, ରହିବ। ପ୍ରୋବ୍ଲେମ ଭିତରେ କୃଷ୍ଣଙ୍କୁ ଦେଖ, ମନ୍ଦିରରେ କୃଷ୍ଣଙ୍କୁ ଦେଖିଛ ଭଲ କଥା, ପ୍ରୋବ୍ଲେମ ଭିତରେ କୃଷ୍ଣଙ୍କୁ ଦେଖିବାକୁ ପଡ଼ିବ, ସମସ୍ୟା ଭିତରେ କୃଷ୍ଣ। ସେ ଭକ୍ତ ପ୍ରଭୁପାତ କୁହନ୍ତି, ବିପଦ ବେଳେ କୃଷ୍ଣଙ୍କୁ ଦେଖ। ଯେତେବେଳେ ବିପଦ ଆସୁଛି, ପ୍ରଥମ ସ୍କନ୍ଦ ଭାଗବତ ପ୍ରଭୁପାତ କହିଛନ୍ତି ଭୀଷ୍ମଦେବଙ୍କ ଚରିତ୍ରରେ, ଭକ୍ତ ତାହେଲେ ଡେଞ୍ଜରକୁ ଦେଖେ, ପ୍ରଭୁପାତକୁ ସେ ଡେଞ୍ଜରକୁ ଦେଖେ ନା, ସେଠି କୃଷ୍ଣଙ୍କୁ ଦେଖେ। ଏ ବିପଦ ନୁହେଁ, ଏ କୃଷ୍ଣ ଆସିଛନ୍ତି ମୋତେ ମୋ ପାଖକୁ। ସବୁବେଳେ ସମସ୍ୟା ଭିତରେ କୃଷ୍ଣଙ୍କୁ ରିଏଲାଇଜ୍ କରିବାକୁ ପଡ଼େ, କୃଷ୍ଣ ମୋତେ କିଛି ତାଙ୍କର ଯୋଜନା ଅଛି ସେମାନଙ୍କ ପାଇଁ ଲାଭ। ଋତୁ ମହାରାଜ ଯେତେବେଳେ ଏଇ କଥା କହୁଥିଲି, କର୍ମାତି ସ୍ୱୟଂ ଏ ଶବ୍ଦ କହୁଥିଲି, ନନୁ ତସ୍ୟାପି ଭଗବତ ଅବତାର ପ୍ରାପ୍ତ ଇନ୍ଦ୍ର ପଦତ୍ତମ କଥା ମୋତେ ସ୍ୱାଭାବିକ ଆଶଙ୍କା ସଙ୍ଗଛ। ଇନ୍ଦ୍ର ତ ଜାଣିଛନ୍ତି, ଜଣେ ଯୁକ୍ତି ଜଣେ ଆଚାର୍ଯ୍ୟ ଟୀକା କରୁଛନ୍ତି, ଇନ୍ଦ୍ର ଭଲ ଭାବରେ ଜାଣିଛନ୍ତି ଯେ ଭଗବାନଙ୍କର ଅବତାର, ସେ ତ କେବେ ଇନ୍ଦ୍ର ପଦକୁ ଆସିବେନି, ତଥାପି ଇନ୍ଦ୍ର କାହିଁ ଭୟ ଲାଗିଲା? ଇନ୍ଦ୍ର କଣ, ଇନ୍ଦ୍ର ଯଦି ଭଗବାନଙ୍କର ଶକ୍ତି, ତାହେଲେ ଇନ୍ଦ୍ର ଜାଣିନାହାନ୍ତି ପ୍ରଥମ ରାଜ ଭଗବାନଙ୍କର ଅବତାର, ସତ୍ୟବେଶ ଅବତାର, ସିଏ ଇନ୍ଦ୍ର ପଦକୁ କାହିଁକି ଲାଗିବେ? ଜଣେ ଯୁକ୍ତି କରୁ, ନହେଲେ ଇନ୍ଦ୍ର କାହିଁକି ଏଟାକୁ ଭାବିଲେ? ଏ ଶବ୍ଦକୁ ଭଗବାନ ଶବ୍ଦକୁ ବ୍ୟାଖ୍ୟା କଲେ, ଦେଖନ୍ତୁ ଭଗବାନ ଅଛନ୍ତି, ଇନ୍ଦ୍ର ଭଗବାନ ଆମକୁ ଆମକୁ ସ୍ମରଣ ବୁଝେଇ ଦେଲେ। ଦେଖନ୍ତୁ ବିସ୍ମୃତ ହବା ଗୋଟେ ସ୍ୱଭାବ ଆମର, ସେଠି ସେ କହୁଛନ୍ତି ସୁନ୍ଦର କଥା କହିଲେ, ଭଗବତାର ଭଗବତ ଅବତାର ସ୍ୱୀ ରାଜାଦି ଦୋଷେଣ ବିସ୍ମୃତ ମତ୍ତ ଭଗବତ ଆଗମନାଦି ପୃଥୁକର୍ମଣ ଅତି ଉତ୍କୃଷ୍ଟ ଦର୍ଶନାର୍ଥ ସେ ସଂଜ୍ଞା ଘଟିତ। ଭଗବାନଙ୍କର ଏଇ ଅବତାର ସତ୍ୟବେଶ ଅବତାର ଉତ୍କୃଷ୍ଟ କର୍ମ କରୁଛନ୍ତି, କିନ୍ତୁ ଇନ୍ଦ୍ରଙ୍କର ସମସ୍ୟା ଶଙ୍କା ଆସିବାର କାରଣ ହେଲା, ଇଏ ବି ଭଗବାନଙ୍କର ଅବତାର, ସେ ବି ଭଗବାନଙ୍କର ଅବତାର, କିନ୍ତୁ ରାଜ୍ୟାଦି ଦୋଷେ ଦୋଷେଣ ବିସ୍ମୃତା, ଏତେ ବଡ ପଦବୀରେ ଥିଲେ ନା ବିସ୍ମୃତି। ବେଳେବେଳେ ଆମର ପୋଜିସନ ଆମକୁ ଡିଷ୍ଟର୍ବ କରାଏ, କାହାର ଦେଖନ୍ତୁ ଏ ଜଗତରେ କାହାର ଗୋଟେ ପୋଜିସନ ଓଡ଼ିଆରେ ସ୍ଥିତି କୁହନ୍ତି ନା, ସ୍ଥିତି କେବେ ଭଲ ସୁଖ ଦିଏ ନା, ଯେତେ ଉଚ୍ଚ ସ୍ଥିତି ସେତେ ଉଦ୍ବିଗ୍ନତା ଅବସ୍ଥା। ଆମର ଉଚ୍ଚ ସ୍ଥିତି ହେଲା କଣ, ବାହ୍ୟ ଜଗତରେ ଯେହେତୁ ଉପରକୁ ଗଲା ତାକୁ ସିଏ ବଡ ଅଫିସର, ସିଏ ବଡ ବହୁତ ବଡ ଲୋକ, ସିଏ ସାଇଣ୍ଟିଷ୍ଟ, ସିଏ ଆମେ ତାକୁ କହିଲା ବେଳେ ଆଖି ଉପରକୁ ଉଠିଅଛି। ଦେଖନ୍ତୁ ଜଣେ ଚାଷୀ, ଆପଣ କହିଲେ ଚାଷୀ, ଚାଷୀ ଲୋକଟା କେବେ ବି ଆପଣ ଆଖି ଉପରକୁ ଉଠିବେ, ମୁଁ ଲୋକଙ୍କୁ ଦେଖିଲେ କୁହନ୍ତି ନା ସେ ବହୁତ ବଡ ସାଇଣ୍ଟିଷ୍ଟ, ତାଙ୍କ ମୁଖ ଉପରକୁ ଉଠି ପଳେଇବ,
ଭଗବାନ ବଡ଼ ଏଇଟା କହିଲେ ଗୋଟେ ଲୋକ ବଡ଼ କଲା ଗୋଟେ ଦେଖିବେ ସେ କେତେ ଚାଷୀଟା ସିଏ କହିଲେ ତଳକୁ ଆସୁଛି ଦେଖନ୍ତୁ ଏଇଟା ଆମ ସ୍ୱଭାବ ଆପଣ ତଳେ ଗୋଟେ ଜଣଙ୍କୁ ଛୋଟ କରୁଛନ୍ତି ତଳକୁ ପଡ଼ୁଛନ୍ତି ବଡ଼ ହେଉଛି ପୁରୁଷ ମୂର୍ତ୍ତି ହେଉଛି ନାଇଁ ଆମର ଆମର ଆମେ ଉପରକୁ ଉଠିବା କିନ୍ତୁ ଆମର ଭାବନା ହେଉଛି ତଳ ଆମେ ଯିବା ଗୋଲୋକ ବୃନ୍ଦାବନ ଆମ ପୋଜିସନ କ'ଣ ଗୋପୀ ଭର୍ତ୍ତୃପାଦ ପଦକମଲ ଦାସ ଦାସ ଆମ ଦାସ ସବୁ ଏଜୁକେସନ ସିଷ୍ଟମରେ ଅଛି ସମସ୍ତେ ଶିକ୍ଷିତ ହେଇସାରିଲା ପରେ ବଡ଼ ପୋଷ୍ଟ ପାଆନ୍ତି ଆମର ଶିକ୍ଷିତ ହେଇସାରିଲା ପରେ ଛୋଟ ପୋଷ୍ଟ ମିଳିବ ଏ ପାଠ କିଏ ପଢିବ ଏ ଯଦି କାହାକୁ ଇଣ୍ଟରେଷ୍ଟ ଲାଗୁନି ଏ ଯୋଉ ବାବା ଯିଏ ଦେଖିବୁ ପ୍ରଭୁ ପ୍ରଣା ଦସ୍ତର ମୁଣ୍ଡିଆ ମାର ପ୍ରଭୁ ପ୍ରଭୁ କହିବୁ ଇ ଏତେ ପାଠ କାରଣ ବହୁତ ପଢି ସାରିଲା ପରେ ଇଏ ତ ଆରମ୍ଭ ବଡ଼ ଭକ୍ତ ହବ ବହୁତ ବଡ଼ ଭକ୍ତ ହେଇଯିବ ସେତେବେଳେ ମଣିଷ ଜ୍ଞାନ ବି କରିବନି ଆମ ପାଠ ଏମିତି କା ସେତେବେଳେ ବହୁତ ବଡ଼ ଭକ୍ତ ତୁମେ ହେଇଯିବ କୃଷ୍ଣଦାସ କବିରାଜ ଗୋସ୍ୱାମୀ ଯେମିତି କହିଲେ ପୁରୀଷେର କୀଟ ହୋଇତେ ଆମେ ସେ ଲଗିଷ୍ଠ ଜଗାଇ ମାଧାଇ ହୋଇତେ ଆମେ ସେ ପାପିଷ୍ଠ ମଳର ଯୋଉ କୀଟ ଅଛନ୍ତି ମୁଁ ତାଠାରୁ ବି ହୀନ କିଏ କହିବେ ନାହିଁ ଆପଣ ଧାର୍ମିକ କହିଲେ ନା ଜଗାଇ ମାଧାଇ ଥାଉ ଆମେ ସେ ଆମ ପାଠ ହଉଛି ସେଇଠି ସରିବ ଆମର ବିଦ୍ୟା ହଉଛି ଏମିତିକା ବିଦ୍ୟାବୋଧୁ ଜୀବନ ଏ ବିଦ୍ୟାରୂପକ ବଧୁର ଜୀବନ ଏ ହରିନାମ ଆମେ ହରିନାମ କରି କରି ନାମ ପ୍ରଭୁଙ୍କୁ ପ୍ରାର୍ଥନା କରି ମହାପ୍ରଭୁଙ୍କୁ ଆଶ୍ରୟ କରି ଭାଗବତଙ୍କୁ ଆଶ୍ରୟ କରି ଗୁରୁ ବୈଷ୍ଣବ ସେବା କରି ଆମେ ଏଇ ସ୍ଥିତିକି ଯିବା କଣ ମୁଁ ଗୋଟେ କୀଟ ମଣିଷ ବି ନୁହେଁ ଆମେ ମନୁଷ୍ୟ ଆମେ କହିପାରିବାନି ଭାଗବତର ତିରିଶଟା ଲକ୍ଷଣ ଯୋଉ ଅଛନ୍ତି ସପ୍ତମ ସ୍କନ୍ଧରେ ଆପଣ ପଢିଦେବେ ଆମେ କେବେ ମନୁଷ୍ୟ ବୋଲି ଆମେ କହିବାନି ଆମ ମନୁଷ୍ୟ ଗୁଣ ନାହିଁ ଭକ୍ତ ଗୁଣ କଣ କିନ୍ତୁ ପୁଣି ଭକ୍ତି କରୁଛେ ଏ ଗୁରୁ ବୈଷ୍ଣବଙ୍କର କେବଳ କୃପାର ଆଲୋକକୁ ଆମେ ଚାହିଁକି ଆମେ ଚାହୁଁଛେ ଚାଲୁଛେ ହଁ ମୁଁ କେବେ ମଣିଷ ହେଇଯିବି ନା ଏ ଯୋଉ ଛୁଆଙ୍କୁ ସ୍କୁଲକୁ ପଠାଯାଏ ଦେଖିଛନ୍ତି ଛୁଆ ଆଜିକାଲି ଛୁଆ ତ ଗଲାବେଳେ ତାଙ୍କର ତ ଭଲ ଡ୍ରେସ୍ ପତ୍ର ପିନ୍ଧୁଛନ୍ତି ଆଉ କଣ ହେଟା ବ୍ୟାଗ ଗୁଡ଼ିଏ ସବୁ ତ ଏମିତି କାନ୍ଧ ବ୍ୟାଗ ପକେଇ ଦେଉଛନ୍ତି ଆମେ ବେଳେ ସେମିତି ନଥିଲା ଆମର ଗରିବ ଛୁଆଟା ସବୁ ଫଟା ପ୍ୟାଣ୍ଟ ପିନ୍ଧିବେ ତା ସବୁ ତାକୁ ପେଚ ପଡ଼ିଥିବ ସେ ତା ମା ତାକୁ ସିଲେଇ କରିକି ଦେଇଥିବ ସେ ତାର ତାକୁ ସେଇଥିରେ ଘସି ନେଇକି ତାକୁ ଛିଡ଼େଇ ଦେଉଥିବ ଗୋଟେ ଚଟିଆ ପଟି ଧରିଥିବ ବ୍ୟାଗ ଖଣ୍ଡେ ଧରିଥିବ ସେ ସ୍କୁଲକୁ ଯିବ ସେ ପାଠ ପଢିବନି ତା ଛେଳି ଚୋରଉଛି ସେ ଛେଳି କଣ କରୁଛୁ ସାର ସାର ତାକୁ ବାଡ଼ୁ ଦେଉ ତୁ କଣ କରୁଛୁ କିରେ କାଇଁ ପଢ଼ିଲୁନୁ ଆଜ୍ଞା ମୁଁ ଛେଳି ଚୋରିଆକୁ ଯାଇଥିଲି ଆଜ୍ଞା ଲେଖିଲି କିନ୍ତୁ ଛେଳି ଚୋରିଆକୁ ଯାଉଛି କିନ୍ତୁ ତା ମାର ଗୋଟେ ଆଶା କଣ ଅଛି ପ୍ରତିଦିନ ସ୍କୁଲକୁ ଗଲା ପରେ ଇଏ ପାଠଟା ତୁ ସ୍କୁଲକୁ ଯା ଛୁଆର ମାଇଣ୍ଡ ବ୍ୟାକଅପ୍ କରିଦେଉଛି ମୋର ପାଠ ପଢିବାର ନାହିଁ ସେ ଯାଇକି ପଢୁଛି କିନ୍ତୁ ମାର ଇଚ୍ଛା ମୁଁ ଛେଳି ଚୋରିବି ନା ଭଲ ନା ମୁଁ କାହିଁକି ଏଇଟା ଏଇଟା ଏତେ କଷ୍ଟ କିନ୍ତୁ ମାର ଗୋଟେ ଭରସା ରହୁଛି ନା ଇଏ ସ୍କୁଲକୁ ପ୍ରତିଦିନ ଗଲେ ଇଏ ଛୁଆଙ୍କ ସାଙ୍ଗରେ ପଢିକି ସାର ତାକୁ ଶିଖେଇ ଦେବେ ଆମ ସେମିତି ଆମ ଗୁରୁବର୍ଗ ମାନେ ମା ଭଳିଆ ନା ଆମେ ଛେଳି ଚୋରିଆ ଲୋକ ଆଉ ଆମେ କାହିଁକି ସ୍କୁଲରେ ଭର୍ତ୍ତି କରିଦେଲେ ଯାଅ ଟିକେ ହରିନାମ ଟିକେ କର ପ୍ରସାଦ ଟିକେ ପା ଏମିତି ହଉ ହଉ କାଳେ ପଢେଇଦେବ ଟିଚର ଫିଚର ପଢେଇଦେବେ କି ପିଲାକୁ ଦେଖିକି ପଢିବ ସେଇ ଉଦ୍ଦେଶ୍ୟ ନା ଆମର ଆଉ କଣ ଆଚାର୍ଯ୍ୟ ମାନେ ଆମେ କଣ ଆମ ଯୋଗ୍ୟତା ଜାଣିନାହାନ୍ତି ଗୋଟେ ପୁରୀଷର କୀଟ ଠାରୁ ଆମେ ଲଘିଷ୍ଠ ଆମକୁ ପ୍ରଭୁ ଡାକିଲ କି ନ ଡାକିଲ ଦୁଃଖ ଲାଗୁଛି କୃଷ୍ଣଦାସ କହିଲେ ଯେହେତୁ ସ୍ୱାମୀ କହିଲେ ମୋର ନାମ ଜୈ ଲୟ ତାର ପୁଣ୍ୟକ୍ଷୟ ମୋ ନାମ କେହି ନବନି କୃଷ୍ଣଦାସ କହିବନି ମୋ ନାମ ଏତୁ ନବ ତମେ ପୁଣ୍ୟକ୍ଷୟ ହେଇଯିବ ସଂସାର କେହି ଏମିତି କହିନାହାନ୍ତି ମୋ ନାମ କେବେ କହିବନି ମୋ ନାମ କହିଲେ ତମ ପୁଣ୍ୟକ୍ଷୟ ହେଇଯିବ ମୋର ନାମ ନେଲେ ତୁମର ପାପ ହବ ଆମ ପାଠ ଏଇଠି କମ୍ପ୍ଲିଟ ହବ ସେତେବେଳେ ଆମେ ଗୋଲକ ଯିବା ଅନ୍ତର ଭିତରେ ଆମର ସବୁବେଳେ ଏଇ ଭାବନା ହଉଥିବ ମୁଁ ଗୋଟେ କେତେ ହୀନ ଯିବ କିନ୍ତୁ ମତେ ଏଇଭଳିଆ ଛେଳି ଚୋରିଆ ଲୋକକୁ ଯେମିତି ମା ଜବରଦସ୍ତି ବୁଝେଇ ସୁଝେଇ ସ୍କୁଲକୁ ପଠା ଗୁରୁବର୍ଗ ଆମକୁ ଆଲୋକର ଏକ ଉତ୍ସ ଦଉଛନ୍ତି ପଳେଇ ଆସେ ଏଠି ଅନ୍ଧକାର ରୁହନି ଏଠି ବଞ୍ଚ କେବେ ବି ତୁମକୁ ଗୁରୁ ବୈଷ୍ଣବ ଦୟା କରିବେ ଏ କଥା ମୁଁ ଏଠି ପଳେଇଗଲି ପଦବୀରେ ବିସ୍ମରଣ ହେଇଗଲି ସତକ୍ରତୁ ନା ମହୁସେ ପୃଥୁଯଜ୍ଞ ମହୋତ୍ସବ ମୈତ୍ରୀଙ୍କୁ ଇଏ ମୈତ୍ର ଋଷି କହୁଛନ୍ତି ପୃଥୁଯଜ୍ଞ କି କିଦୃଶ ପୃଥୁଯଜ୍ଞ ମହୋତ୍ସବ ବହୁତ ବଡ ଉତ୍ସବ ସମସ୍ତଙ୍କୁ ଆନନ୍ଦ ଲାଗୁଥିଲା କିନ୍ତୁ ଇନ୍ଦ୍ର ନା ମୁର୍ସେଇ ମୁଁ ମୁର୍ସେଇ ତାଙ୍କୁ ସହନ ହଉନଥିଲା ଅନ୍ୟର କାର୍ଯ୍ୟକଳାପ ଜୀବନର ସାଧୁତା ଆମେ ନିଜକୁ ନିଜେ ମାପିବା ତିଲକ ମାଳିତ ଆମେ ପରମ୍ପରାରେ ଗୁରୁ ବୈଷ୍ଣବଙ୍କର ଦୟାରେ ପିନ୍ଧୁଛେ ଆମେ କେତେ ବଡ଼ ଭକ୍ତ ଆମର ସାଧୁତା କେତେ ଅଛି ଆମର ଭକ୍ତତ୍ଵ କେତେ ଅଛି
ଏ ପ୍ରଚାର ଉପରେ ନିର୍ଭର କରେ ନା, ଏ ନିଜର ବାକ୍ପଟୁତା ଉପରେ ନିର୍ଭର କରେ ନା, ନିଜର ଦକ୍ଷତା ଉପରେ ନିର୍ଭର କରେ ନା, ଏ ଆତ୍ମାନୁଶୀଳନ ଉପରେ ନିର୍ଭର କରେ। ନିଜେ ବସିକି ଆମେ ଦେଖିଦେବା ଯେ ଅନ୍ୟର ଭଲ ଗୁଣ, ଅନ୍ୟର ସୁଗୁଣ, ଅନ୍ୟର ଯୋଗ୍ୟତା ଦେଖି ମୋର କେତେ ଆନନ୍ଦ ମୋତେ ଲାଗୁଛି, ପ୍ରଭୁ ତାକୁ ସେ ଭଲ ଗୁଣ ଦେଇଛନ୍ତି। ଇଏ ହେଉଛି ସାଧୁତା। ଏଥିରେ ଏକ ସଂକୀର୍ଣ୍ଣ ମନୋଭାବର ବିଚାର ନଥାଏ। ଆୟଂ ନିଜ ଆୟଂ ନିଜ ପରବୈତି ଗଣନା ଲଘୁଛି ଇତ ସୃପିଜି ମେଣ୍ଟାଲିଟି ନଥାଏ। ଇଏ ମୋର ସୀତାର ନାହିଁ, ଅନ୍ୟର ଭଲ ଗୁଣ ଦେଖିଛି ତମ ଆନନ୍ଦ ଲାଗିବ। ଆଉ ଏଇ ଜଗତ ହଉଛି ବିପରୀତ। ଏ ଜଗତ କଣ? ଏଠି ମୁମୂର୍ଷେ ସବୁବେଳେ ଏଠି ଆଶ୍ଚର୍ଯ୍ୟ ରହିବ। ଜଣେ ଟୀକାକାର ପ୍ରଶ୍ନ ଉଠାଉଛନ୍ତି, ନା ଭଗବତ ଅବତାର ସେ ସ୍ୱରୂପ ବିସ୍ମୃତମ କଥମ ସଙ୍ଗଚ୍ଛିତ। ଇନ୍ଦ୍ର ଯଦି ଭଗବାନଙ୍କର ଅବତାର ହେଲେ ସ୍ୱରୂପ ବିସ୍ମୃତ କଣ ଇନ୍ଦ୍ର ହେଇଗଲେ ବୋଲି ଭୁଲିଯିବେ ସିଏ ନା? ଏଠି ସେ କେତେ ସୁନ୍ଦର ଲେଖିଲେ, ବ୍ୟାସ ନାରଦ ସନକାଦିଶୁ ଭଗବତାର ଅବତାର ସ୍ୱୟଂ ପ୍ରଶ୍ନ ଉତ୍ତରାଭ୍ୟାମ ଚେଷ୍ଟାଭ୍ୟାମ ତତ୍ପ୍ରତିତ ତତ୍ପ୍ରସିଦ୍ଧତ୍ୱେନ ଭଗବତ ଲୀଳା ୟା ଦୁର୍ଗେ ଉତ୍ପା। ଇ ଭଗବାନଙ୍କର ଲୀଳା ନା ଇଏ ଦୁର୍ଗେ ଜିନିଷ କିଏ ଗୋଟେ ଯୁକ୍ତି କରିବ ନା? ଗୀତା ସାଙ୍ଗରେ ମିଳୁଛନ୍ତି, ଗୀତା ସାଙ୍ଗରେ ମିଳୁନାହାନ୍ତି ନା? ଯେ ଦେବାନମ ବାସବ ଅହମ, ଭଗବାନ କହିଲେ ଦେବତା ଭିତରେ ମୁଁ ବାସବ, ତାହେଲେ ଭଗବାନ ଭଗବାନ ସାଙ୍ଗରେ କେମିତି ଲଢେଇ କରିବି? ନାଇଁ, ଇ ଦୁର୍ଗେ ଜିନିଷ ଇ ଲୀଳା ପ୍ରକଟ ହେବେ ନା? ବ୍ୟାସ ମୋହିତ ହେଇଯାଉଛନ୍ତି, ତାଙ୍କୁ ନାରଦ ଆସିକି ଭାଗବତ କହୁଛନ୍ତି, ଇ କେମିତି ସମ୍ଭବ ହବ? ବ୍ୟାସ ଏ ବିଷ୍ଣୁ ରୂପାୟ କୁହାଗଲାଣି ନାଇଁ, ଏ ସବୁ ଦୁର୍ଗେ ବସ୍ତୁ। ଆଉ ଗୁରୁଦେବ ସେଟାକୁ ସ୍ପଷ୍ଟ ଭାବରେ କୁହନ୍ତି, ତୁମେ କେବଳ ଆକ୍ସେପ୍ଟ କର, ଗ୍ରହଣ କରନୀୟ। ଗୁରୁଦେବ ବହୁତ ତତ୍ତ୍ୱ କହିଛନ୍ତି, କିନ୍ତୁ ତତ୍ତ୍ୱର ସାର ଦୁଇ ତିନିଟା କଥା ସବୁବେଳେ ରିପିଟ୍ କରିଛନ୍ତି। ତାଙ୍କ ଶିକ୍ଷାର ଦୁଇ ତିନିଟି ହେଲା, ତୁମେ ସଠିକ୍ ଭାବରେ ନାମ କର, ଅପରାଧ ମୁକ୍ତ କି ନାମ, ଆଉ ସରଳ ହୁଅ, ଆଉ ଗୁରୁ ବୈଷ୍ଣବ ସେବା କର, ସେବା କର। ସବୁବେଳେ ଗୁରୁଦେବ କହୁଛନ୍ତି ତୁମେ ସିମ୍ପଲ ହେଟେଡ଼ ହୁଅ, ତୁମ ପାଇଁ ସବୁ ଆରେଞ୍ଜମେଣ୍ଟ ଆସିବ। ଏଇଟା ହଉଛି ଗୋଟେ ମାନେ ଷ୍ଟେପ୍, ଫାଷ୍ଟ ଟ୍ରାକ୍, ଯେମିତି ଆଜିକାଲି କଣ କରନ୍ତି ଫାଷ୍ଟ ଟ୍ରାକ୍ ନା ଟ୍ରାକ୍ କଣ କହୁଛନ୍ତି, ହଁ ସେ ଯାହା କହୁଛି ସେଥିରେ ଏଇଟା ହଉଛି ଗୋଟିଏ ଲାଇନ୍। ଭକ୍ତି ଭକ୍ତି ବି ବହୁତ ବିଶାଳ, ଆମର ବହୁତ ଦୋଷ, ଇଏ ବହୁତ ମହାନ, ତା ଭିତରେ ଗୋଟିଏ ଜିନିଷ ଅଛି ଯୋଉଟାକି ଆମକୁ ନେଇକି ପହଞ୍ଚେଇ ଦେଇପାରିବ କୃଷ୍ଣଙ୍କ ମୁଖକୁ ଦେଖିବା ପାଇଁ, ଏ ଗୋଟିଏ ରାସ୍ତା। ସେଥିପାଇଁ ଭକ୍ତିଦାନ ଠାକୁର ପ୍ରଭୁପାଦ ଜୀ ମହାରାଜ କହିଲେ ସରଳତା ହିଁ ବୈଷ୍ଣବ, ଯେ ସରଳ ସେ ବୈଷ୍ଣବ। ଛବିଶଟା ଲକ୍ଷଣ ଯେ ବୈଷ୍ଣବ ତା ପାଖରେ ନଥିଲେ ବି ତା ସରଳତା ସବୁ ଲକ୍ଷଣକୁ ନେଇ ଆସିବ ଦିନେ, ତା ଜୀବନ କୃତାର୍ଥ କରିଦେବ। ଆମ ଜୀବନ ଯେତେ ନଷ୍ଟ ହେଇଯାଉ, ଯେତେ ମୁଁ ପତିତ ହେଉ, କିନ୍ତୁ ମୋ ସରଳତାକୁ ମୁଁ ଛାଡ଼ିବିନି, ମୋ କୁଟକାପଟିକୁ ଜୀବନରେ କେବେ ଆମନ୍ତ୍ରଣ କରିବିନି। ଯେ ଏଇ ମନ୍ତ୍ରର ଦୀକ୍ଷିତ ସିଏ ବୈଷ୍ଣବ, ଏଇ ମନ୍ତ୍ର ଯିଏ କରୁଛନ୍ତି ସିଏ ମହାମନ୍ତ୍ର କରିପାରିବେ। କାହା ଯାହାର ଅନ୍ତରେ କୁଟକାପଟ ହେଲେ ମହାମନ୍ତ୍ର କେବେ ତାଙ୍କ ଅନ୍ତର ଭିତରେ ମନ୍ତ୍ର ହେଇକି ଆଉ ରହିବେନି, ସେ ମୃତ୍ୟୁମନ୍ତ ହେବେନି, ତାଙ୍କ କୃପା ତାଙ୍କର ସ୍ୱରୂପକୁ କେବେ ପ୍ରକାଶ କରିବେନି। ଭଗବତ ଅବତାର ନା, ସେ କହିଲେ ନାଇଁ ଏଇଟା ଲୀଳା ଦୁର୍ଗେ। ଗୁରୁଦେବ ସେ କଥା କୁହନ୍ତି ତୁମେ ସରଳରେ ଗୋଟେ ବିଶ୍ୱାସ କର, କାରଣ ଏ ଯୋଉ ଜିନିଷ ଏଇଟା ସବୁ ଫୋର୍ଥ ଡିରେକ୍ସନ, କଣ କୁହନ୍ତି ଫୋର୍ଥ ଡାଇମେନ୍ସନ, ଆମର ଏଠି ଥ୍ରୀ ଡାଇମେନ୍ସନ ଅଛି ନା, କଣ ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା, ଆଉ ଗୋଟେ କଣ ଅଛି ଯୋଉ ସାଇନ୍ସ ଆମେ ଯୋଉ ପଢୁଛେ, କଣ ଦୈର୍ଘ୍ୟ ଯେକୌଣସି ବସ୍ତୁର ଥ୍ରୀ ଡାଇମେନ୍ସନ, ଦୈର୍ଘ୍ୟଟା ଅଛି, ପ୍ରସ୍ଥଟା ଓସାରଟା ଅଛି, ଲମ୍ବାଟା କେତେ, ଓସାରଟା କେତେ, ଉଚ୍ଚା କେତେ, ଫୋର୍ଥ ଡାଇମେନ୍ସନ ଏଠି ନାହିଁ। କିନ୍ତୁ ବୈଷ୍ଣବିଜିମ ମାନେ ଆମର ଯେତେ ଜିନିଷ ଗୁଡିକ ସବୁ ଫୋର୍ଥ ଡାଇମେନ୍ସନ, ତାହେଲେ ଆମେ ଥ୍ରୀ ଡାଇମେନ୍ସନ ଲୋକ, ଫୋର୍ଥ ଡାଇମେନ୍ସନ ଆସେପ୍ଟ କେମିତି କରିବା? ଇଟ୍ ଇଜ୍ ବିୟଣ୍ଡ ଆୱାର ଇମାଜିନେସନ। ସେଥିପାଇଁ କିଛି ଦିନ କଲା ପରେ ଆମେ ଫେଡ଼ପ୍ ହେଇଯାଉଛୁ, ମୁଁ ଏତେ ଦିନ ନାମ କଲି ମୋର କାଇଁ ଚେଞ୍ଜେସ୍ ହେଲାନି, ମୁଁ ଏଟା କଲି କାହିଁ ମୋତେ, ଏଟା ଫୋର୍ଥ ଡାଇମେନ୍ସନ ଜିନିଷ, ସିମ୍ପଲି ୟୁ ହାଭ୍ ଟୁ ଆସେପ୍ଟ। ତୁମେ ସରଳ ଚିତ୍ର ଆସେପ୍ଟ କରି କରି ଚାଲ, ଆଉ ହୋପ୍ଫୁଲ୍ ହୁଅ, ସବୁବେଳେ ଏକ ଆଶାବାଦୀ ହେଇକି ରୁହ। ଜଣେ ଭିକାରୀଟା କୋଟିଏ ଟଙ୍କା ପାଇବା, ସେ କଣ ପାଇବା? ତା ପାଇଁ ଗୋଟେ ଫୋର୍ଥ ଡାଇମେନ୍ସନ ନୁହେଁ? ଗୋଟେ ଭିକାରୀ ସେ ମାହ ମନ୍ଦିର ଆଗରେ ଯିଏ ବସିଛି, ମୋର କୋଟିଏ ଟଙ୍କା ମୋତେ କିଏ ଦେଇ ଦିଅନ୍ତି? ଫୋର୍ଥ ଡାଇମେନ୍ସନ ଜିନିଷ, କିନ୍ତୁ ତାର ଆଶା ରହିଛି ମତେ, ମୁଁ ଏଇ ଟଙ୍କା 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 ରଖି କଣ କରିବି, ଲକ୍ଷପତି ହେବି, ଲକ୍ଷପତି ହେଇ କୋଟିପତି ହେବି। ଆମେ ସେଇ ଭିକାରୀ ଭଳିଆ ଫୋର୍ଥ ଡାଇମେନ୍ସନ ଜିନିଷ ନା, ଆମେ କୃଷ୍ଣଙ୍କୁ ପାଇପାରିବୁନୁ, କିନ୍ତୁ ଗୁରୁ ବୈଷ୍ଣବ ସେବା ଏମିତି କରିକରି କେତେ କିଛି ମତେ ହେଇଯିବ ମୋର। ତେଣୁ ସ୍ୱରୂପ ବିସ୍ମୃତ ହେଇ ଭାଗବତ ମୁଁ କହିଲେ ଏଇଠି ଯୋଉ ନମ ମୁର୍ଶୁ ରହିଲେ ବହୁତ ସୁନ୍ଦର। ପୂର୍ବ ଯେ ତାଙ୍କ ପର୍ପଟରେ ଲେଖିଛନ୍ତି, ଆପଣ ମୋ ପର୍ପଟକୁ ଦେଖେଇ ଦିଅ,
ଇନ୍ଦ୍ର ଭଳି ଦେବତାଙ୍କ ପାଖରେ ଏଇ ଗୁଣ ଆସୁଛି, ଆମେ ତ ମନୁଷ୍ୟ କ'ଣ କରିବା? ୱାନ୍ ହୁ ଇଜ୍ ନଟ୍ ଫ୍ରି ଫ୍ରମ୍ ଦି କଣ୍ଟାମିନେସନ୍ ଅଫ୍ ଏନ୍ ଭି କ୍ୟାନ୍ ନଟ୍ ଆଡ଼ଭାନ୍ସ ଇନ୍ କ୍ରିଷ୍ଣ କନ୍ସିୟସ୍ନେସ୍। ଏଇ ଭାଗବତ ଧର୍ମକୁ ନିର୍ମତ୍ସରଣ ଧର୍ମ କୁହାଯାଏ, ମତ୍ସରତା। ସେଦିନ ସମସ୍ତେ ତାଙ୍କ ଟୀକାରେ ଲେଖିଲେ, ପରମ ଉତ୍କର୍ଷ ଅସହନମ୍, ପର ଉତ୍କର୍ଷ ଅସହନମ୍ ମତ୍ସରମ୍। ପରର ଉତ୍କର୍ଷ, ଆଉ ଜଣେ ବଢ଼ିଯାଉଛି ତାର ଗୁଣରେ, ଜ୍ଞାନରେ, ଧନରେ, ସେଟା ଦେଖିକି ନ ସହିବାଟା ହଉଛି ତାକୁ, ତା ଶବ୍ଦ ହଉଛି ମାଶ୍ଚର୍ଯ୍ୟ ସଂସ୍କୃତରେ। ରହିତାନ, ଯାହାର ଏଇଟା ନାହିଁ, ପରର ଧନ ଦେଖିବ, ରୂପ ଦେଖିବ, ଗୁଣ ଦେଖିବ, କିନ୍ତୁ ତାକୁ ତାକୁ କଣ କରିବ, ତା ପଛରେ ଲାଗିବନି, ସହନ ହେଇଯାଉଛି ତାର। ହବ ଭଲ, କିଏ ଗୋଟେ ଭଲ ଗାଡି ଚଢି ଚାଲିଗଲା, ଆପଣ ସେ ଚାଲିକି ଯାଉଛନ୍ତି, ଆପଣ ଖୁସି ହଉଛନ୍ତି, ଯାଉ ଭଗବାନ ତାକୁ ଭଲ ଧନ ଦେଇଛନ୍ତି, ଗାଡି ଗୋଟେ ଚଢିକି ଯାଉଛି, ଆଉ ମୋର ତ ନାହିଁ। ଆଉ ଦେଖୁ, ତିନି କାଟାଗୋରି ଲୋକ ହେଇଯାଉଛନ୍ତି, ସେ ଗୋଟେ ଜାଗାରେ ତିନି କାଟାଗୋରି ଲୋକ ହଉଛନ୍ତି। ଯେମିତି ମୁଁ ଚିନ୍ତା କରେ, ମୋର ତ ମାଇଣ୍ଡ କ'ଣ, ମୁଁ ଜାଣିନି ଭଗବାନ ମୋର କ'ଣ ଭକ୍ତି ଅଛି ପ୍ରଭୁ ଜଣା। ଯେତେବେଳେ ଯେଉଁ ମାର୍ବଲ ପକାନ୍ତି ମିସ୍ତ୍ରୀ ମାନଙ୍କୁ, ମୋର ସବୁବେଳେ ଚିନ୍ତା ହୁଏ, ଆରେ ଏଇମାନେ ତ ସାଧୁ ଭଳିଆ, ଏମାନେ କ'ଣ ବୁଝିପାରୁଛନ୍ତି, କେତେ କଷ୍ଟଲି ମାର୍ବଲ ସବୁ ପକାଉଛନ୍ତି, ବଡ଼ ବଡ଼ ହୋଟେଲ ଫିଟିଂ କରୁଛନ୍ତି, କିନ୍ତୁ ଶୋଉଛନ୍ତି କୋଉଠି? ସେଇ ମାର୍ବଲ ସେଇ ଘରେ କାମ କରୁଥିବେ, କିନ୍ତୁ ଯାଇକି ତାଙ୍କ ଘର ହଉଛି କୁଡ଼ିଆ ଘର। ସେମାନେ ଏତେ ଗୁଡ଼େ ଗୋଟେ ମାର୍ବଲ ଫିଟିଂ କରିକି, ଏତେ ଗୁଡ଼େ ଶୋରୁମ୍ କରିକି, ଆର୍ଟିଷ୍ଟ ମାନେ, ତାଙ୍କ ଦୃଷ୍ଟି ମୋତେ ଭଲ ଲାଗେ, ତାଙ୍କ ମନ ଦୁଃଖ ନାହିଁ, ସେଇ ଗୋଟେ ଗୋଟେ ଖାଉଥିବେ, ପଇସା ପତ୍ର ପାଇଲେ ଖୁସିରେ ଚାଲିଲେ, ସେ କେବେ ମନ ଦୁଃଖ କଲେନି, ମୁଁ ଏଇ ଘରଟା କରିବି, ସେ ଲୋକ ଗୁଡା କାହିଁକି, ମୁଁ ଏତେ ଟେକ୍ନିକ ଜାଣିଛି, ମୁଁ ଏ ଘରଟା ଭଲ ଘରଟା କରିଦେବି, ସିଏ ରହିବେ, ସିଏ ତାଙ୍କର ପୋଜିସନ ସାଟିସ୍ଫାଏ। ଗାଡ଼ିଟା ଗୋଟେ ଭଲ କ'ଣ କହୁଛି, ଆଜିକାଲି ଭଲ ଗାଡି କ'ଣ, ଇନୋଭା ମନେକର, ଗୋଟେ ଇନୋଭା ଗାଡ଼ିଟା ରାସ୍ତାରେ ଗଲା, ସାଇକେଲ ଚଢିଆ ଲୋକ ସେ ଅନେଦେଲା, ମୋରା ଭାଗ୍ୟରେ କାହିଁ, ସିଏ ସାଇକେଲ ଚଢିଆ ଲୋକ, ଆପଣ ଇନୋଭା ଗାଡ଼ି ବନେଇବି, ସିଏ ଲୁନା ଗୋଟେ ପାଇଲେ, ତା ସାଙ୍ଗଟା ଲୁନା, ଲୁନା ଲୋକର ଷ୍ଟାଣ୍ଡାର୍ଡ ହଉଛି ବାଇକ, ବାଇକ ଲୋକର ଷ୍ଟାଣ୍ଡାର୍ଡ ହଉଛି କାର, ସାଇକେଲ ବାଲା କାହିଁ ଅନେଦେବ, ହଁ ମୋ ଭାଗ୍ୟରେ କାହିଁ, ଆଜି ଲୁନା ଚଢୁଥିବ ସେ କହିବ, ମୁଁ ଦେଖିହଉଛି ଆଉ, ଦେଖନ୍ତୁ ସେ କାଟକୁ ତାର ଟିକେ ପୋଜିସନ ହାୟର ଅଛି ବୋଲି, ସେ ଦେଖୁଛି ଗାଡ଼ି ପର୍ଯ୍ୟନ୍ତ କରାଣି ଲଗେଇଲେଣି, ଦେଖନ୍ତୁ ସିଏ ତା ଭିତରେ ଯୋଉଟା ରହିଲା ସେଟା ମାସ୍ଟର ଯୋଗୁଁ ଏତେ ତାକୁ ଏତେ ଇଫେକ୍ଟ କରୁନି, କିନ୍ତୁ ସେ ଇନୋଭା କାର ପାଖରେ ଯିଏ ଗୋଟେ ମାରୁତି 800 ନେଇକି ଯାଉଛି, ସିଏ ପୁରା ଜଳୁଛି, ଏ ମଡେଲ ଏଟା ବେକାର, ଏଟା କିଛି ନୁହେଁ, ପୁରୁଣା ଗାଡ଼ି, ଗୋଲ୍ଡ ଇଜ୍ ଗୋଲ୍ଡ, ସିଏ ଇନୋଭା ଗାଡ଼ି ଏତେ ଟଙ୍କା ଦେଇ କିଣିଛି, ମାରୁତି 800 80,000 ଟଙ୍କା, ସେ କହିଲେ ଏଇ ଗାଡ଼ି ବେକାର ଗାଡ଼ି, ତା ସ୍ତ୍ରୀ କହୁଛ, ଦେଖୁଛ ନା ତୁମେ ଏମିତି କଥା କହୁଛ, ମୋତେ ଖରାପ ଲାଗେନି, ତୁମେ ଦେଖ ଗୋଟେ ଆମ କେତେ ଭଲ ଭଲ ଗାଡ଼ି ମଡେଲ ବାହାରିଲାଣି, ତୁମର ସେଇ ପୁରୁଣା ମଡେଲ, ସେ କହିଲେ ୱାର୍ଲ୍ଡ ଇଜ୍ ଗୋଲ୍ଡ, ତୁମେ କଣଟା ଜାଣିଛ, ସେ ଗାଡ଼ିରେ କିଛି ସିଟିଂ ଭଲ ନୁହେଁ, ତା ବ୍ୟାକ୍ ପେନ୍ ହବ, କଣ ଅଛି ସେ ଲୋକ, ସେ ଦେଖ ସାଇକେଲ ଚଢିବା ଲୋକ ଲୁନା ଚଢିବା ଲୋକର ଅନ୍ତର କେମିତି ରହିଲା, କିନ୍ତୁ ଟିକେ ପୋଜିସନ ଚାଲି ମାରୁତି 800 ଲୋକ ସେ ଆଜି ନ ହେଲା କଣ କହୁଛି। ଏ ଜଗତ ଏଇଭଳି ଭାବରେ ଏକ ସଂସାର ଦାବାନ ଯଦି ବ୍ୟାଖ୍ୟା କରାଯାଏ, ପ୍ରଭୁପାଦ ମହାରାଜ ପ୍ରଥମ ଭଗବତ ଗୀତାର ଲେକ୍ଚର ଦେଇଛନ୍ତି, ସେଠି ଜଣେ ମୁଁ ତ କହିପାରିବିନି ତାଙ୍କ ଭାଷା ପରିଭାଷାକୁ, ଶାସ୍ତ୍ର ଆମେ ପଢୁଛୁ, ବହୁ ସାଧୁ ବହୁ କଥା ଆମେ ଜାଣିଛୁ, କିନ୍ତୁ ତାଙ୍କର ଯୋଉ ଭଗବତ ଅନୁଭବ ସେଟା ମୁଁ କୋଉଠୁ ପାଉନି। ସଂସାରରେ ବହୁ ଭାରତବର୍ଷରେ ବହୁ ସାଧୁ ଆସିବେ, ବହୁତ ଲୀଳା ଜ୍ଞାନ ବ୍ୟାକରଣ ଦକ୍ଷତା ଭଜନ, କିନ୍ତୁ ତାଙ୍କ ପାଖରେ ଯୋଉ ବୈଜ୍ଞାନିକ ଯାହା କଣ କହିଛ, ସେଲ୍ଫ ମେନିଫେଷ୍ଟେଡ୍ ଯୋଉ ନଲେଜ୍ ଗୁଡିକ ସବୁ ଭଗବାନ କୃଷ୍ଣ ଦେଇଦେଉଥିଲେ, ସେଟା କୋଉଠୁ ପାଇବେ? ପୂର୍ବ ପ୍ରଥମ ଗୀତାରେ ପ୍ରଥମ ଭାଷାରେ କହୁଛନ୍ତି, ମୋତେ ପଢିଲେ ମୁଁ ଠକି ରହିଗଲି, ପ୍ରଭୁପାଦ କହୁଛନ୍ତି, ୱି ହାଭ୍ ଟୁ ଟିଚ୍ ଦି ପିପୁଲ ନଟ୍ ଟୁ ବିକମ୍ ଏନ୍ଭିୟସନେସ୍, ବିକଜ୍ ଏଭ୍ରିୱାନ୍ ଇଜ୍ ସଫରିଙ୍ଗ୍ ଡ୍ୟୁ ଟୁ ଏନ୍ଭିୟସନେସ୍। ଏ ଜଗତରେ ସମସ୍ତେ କଷ୍ଟ ପାଉଛନ୍ତି ଗୋଟେ ମାଶ୍ଚର୍ଯ୍ୟ ଯୋଗୁଁ, ଅନ୍ୟର ଭଲଟା ଆମେ ଦେଖି ଖୁସି ହେଇପାରୁ, ଆଉ ଆମେ କେବଳ ଆମର ଟିଚିଂସ ହେଉଛି ତୁମେ ଅନ୍ୟକୁ ଦେଖ ନା, ଆଉ ତାଙ୍କ ସୁଖ ଦୁଃଖରେ ଖୁସି ହୁଅ, ସୁଖରେ ସୁଖୀ ଦୁଃଖରେ ଦୁଃଖୀ ହୁଅ, ତୁମେ ଶାନ୍ତିରେ ରହିବ। ପ୍ରଭୁ ମୋତେ ଯାହା ଦେଇଛନ୍ତି ସେଟା ମୋର ଯୋଗ୍ୟତା ହିସାବରେ ମୁଁ ସେଥିରେ ସୁଖରେ, ଓଡ଼ିଆରେ କୁହନ୍ତିନି ମୋତେ ଶାଗ ପଖାଳ କୁହନ୍ତିନି, ମୋତେ ଶାଗ ପଖାଳ ମିଳୁଛି, ଠିକ ଅଛି, ମୁଁ ସେଥିରେ ସନ୍ତୁଷ୍ଟ ରହିବି। ଆମେ ଭଗବାନଙ୍କର ଭକ୍ତ ହେବା ପୂର୍ବରୁ ଗୋଟେ ଗରିବ ଥିଲେ, ଭଗବାନଙ୍କର ଭକ୍ତ ହେଇନଥିଲେ, କର୍ମୀ ଥିଲେ, ଆମେ ଏନ୍ଭିୟସ ନଥିଲେ, ଗୋଟେ କଣ୍ଟାମିନେସନ ହେଇଗଲା। ପ୍ରତି ଶବ୍ଦକୁ ଆପଣ ଧରିବେ,
ଆମେ ସେମିତି ବ୍ୟକ୍ତି ନଥିଲେ ଆମେ ଭଗବାନଙ୍କର ଭକ୍ତ ହେଲା ପରେ ବି ଗୋଟେ କଣ୍ଟାମିନେସନ ଆସୁଛି ପ୍ରପୋଜିସନ ଲେଖିଲେ ଯିଏଥିରୁ ଫ୍ରି ହେଇପାରୁନି ଏନ୍ଭିରୁ କ୍ୟାନ୍ ନଟ୍ ଆଡଭାନ୍ସ ଇନ୍ କୃଷ୍ଣ କନସିୟସନେସ୍ ଇନ୍ କୃଷ୍ଣ କନସିୟସନେସ୍ ହାଇଓଭର ଇଫ୍ ସମାନ ଏକ୍ସଲ ଆନଦର ପର୍ସନ୍ ଦ ଡିଭୋଟ ହୁଇଜ୍ ଏକ୍ଚୁଲି ଥିଙ୍କ ହାଉ ଫର୍ଚୁନେଟ୍ ଦି ଅଦର ପର୍ସନ୍ ଇଜ୍ ଟୁ ବି ଆଡଭାନ୍ସ ଇନ୍ ଡିଭୋସନାଲ ସର୍ଭିସ୍ କୃଷ୍ଣ କନସିୟସନେସ୍ରେ ସବୁବେଳେ ଆମେ ଏହା ଭାବିବା ଉଚିତ ପ୍ରପାତ କହୁଛନ୍ତି ଆମ ମୁଡ୍ କେମିତି ହେବା ଦରକାର ଜଣେ ଆଡଭାନ୍ସ କରୁଛି ଆମେ ତାଙ୍କୁ ଦେଖିବା କେତେ ଭାଗ୍ୟବାନ ସେ ସେ ଭକ୍ତିରେ ଏତେ ପ୍ରଗତି କରିଯାଉଛି ଆମର ଟିଚିଂ ସେୟା ସଚ୍ ଟିପିକାଲ ଅଫ୍ ବୈକୁଣ୍ଠ ଏ ଯେ ବୈକୁଣ୍ଠ ବାତାବରଣ ହଉଛି ଏଇଟା ମନୁଷ୍ୟ ସୁଖରେ ରହିବା ପାଇଁ ଚାହେଁ ସେ ଏକ ପରିବେଶ ସୃଷ୍ଟି କରିବା ଦରକାର ଯେଉଁଠି ପରସ୍ପର ଭିତରେ ସହୃଦ୍ରତା ଅଛି ଗୋଟେ ଶବ୍ଦ ଶୁଣିଥିବ ନା ସୃହୃଦ ସହୃଦ୍ରତା ମତ୍ସର ମତ୍ସରତା ମନୁଷ୍ୟର ଦୁଃଖ ଏ ଦୁଇଟା ଜିନିଷକୁ ଦୁଇ ସାଇଡ୍ ରଖିବେ ଗୋଟେ ଇଂଲିଶରେ ତାକୁ କୁହାଯାଏ ଫ୍ୟାମିଲି ମୁଡ୍ ସହୃଦ୍ରତା ପରିବାର ମୁଁ କେବେ ବି ଦେଖୁନି ସେଇଟା ଆଜିକାଲି ଛୋଟ ପିଲାଗୁଡ଼ାଙ୍କ କତିରୁ ଏଇଟା ଦେଖିବୁ ନା ଆଉ ଛୋଟ ପିଲାମାନଙ୍କ ପାଖରେ ତାଙ୍କ ସେ କିମ୍ବା ଜିନିଷ ଛୁଇଁବୁନୁ ସେ ତାଙ୍କ ଖେଳଣାକୁ ଧୋଇପାରିବେନି ଆଜିକାଲି ଏଇଟା ମୋର ଖାଇବା ଜିନିଷ ତାଙ୍କ ଧରିକି ଖାଇବେ ଆଉ ମୁଁ ଗରିବ ଛୁଆ ଦେଖିଛି ଯୋଉ ମାନେ ତାଙ୍କ ମା ସବୁ ମୋଡ଼ି ଦେଇଦେଇଥିବେ କୁଆଡ଼େ ଜଣେ ତାଙ୍କ ନାକୁରୁ ଜଣେ ସିଙ୍ଗାଣି କୁହନ୍ତି ନା ସିଙ୍ଗାଣି ବୋଇ ଯାଉଥିବ ସେ ମୋଡ଼ି ଖାଉଥିବେ ତା ଭାଇଟା ତାର ସରିଗଲେ ତା ଛାଡ଼ କାଢ଼ିକି ତାକୁ ଟିକେ ଦେଇଦେବେ ଆପଣ ଏକ୍ସପିରିଏନ୍ସ ନଥିବ ମୋ ଜୀବନରେ ମୁଁ ଯେତିକି ସବୁ ବୁଲିକି ଏ ଲୋକାଲ ଟ୍ରେନ୍ ବୁଲିକି ଲୋକାଲ କୋଚିଂ କରିକି ସବୁ ଦେଖି ମୋତେ ଭଗବାନ ବୁଦ୍ଧି ଦେଇଛନ୍ତି ସବୁ ଭାଗବତ ବୋଲ ମନେ ପଡ଼େ ଆରେ ସେଇଟା ହଉଛି ଜୀବନ ପ୍ରକୃତରେ ହଁ ପାପ କରୁଛନ୍ତି ସେମାନେ କିନ୍ତୁ ତାଙ୍କ ଜୀବନରେ ଗୋଟେ ଟେଷ୍ଟ ଅଛି କିନ୍ତୁ ଆମେ ଭକ୍ତି କରୁଛେ କିନ୍ତୁ ଆମ ଜୀବନରେ ଗୋଟେ ଟେଷ୍ଟ ନାହିଁ କାହିଁକି ଆପଣ ଆମର ରସକୁ ନେଇଗଲା ଏଇ ଏନ୍ଭି ଗୋଟେ ଅନ୍ୟ ବୈଷ୍ଣବକୁ ଦେଖୁଛେ ଯାହା ହଉ ପ୍ରଭୁ ତାଙ୍କର ଏତେ କାପାସିଟି ଅଛି ସାର୍ ପ୍ରତ୍ୟେକ ବୈଷ୍ଣବର କିଛି ଭଲ ଗୁଣ ଅଛି ନା ନାହିଁ ଏଇଟା ଆମର ଦର୍ଶନ ହଉନି ସେଥିପାଇଁ ଏଇଟା ଗୋଟେ ପ୍ରବାଦ କହିଛନ୍ତି ସେ ଏନ୍ଭାରମେଣ୍ଟଟା ଲେଖିଛନ୍ତି ସଚ୍ ନନ୍ ବିଚ୍ ଟିପିକାଲ ଅଫ୍ ବୈକୁଣ୍ଠ ବୈକୁଣ୍ଠର ବାତାବରଣ ସେୟା ସେଟା ତା ନେଚରଟା ସେ ସମସ୍ତେ ଅନ୍ୟକୁ ଦେଖି ଆପ୍ରିସିଏଟ୍ କରନ୍ତି ମନରେ ଭଲ ଗୁଣ ଦେଖନ୍ତି ଏନ୍ଭି ମେଣ୍ଟାଲିଟି ଏଇଟା ଗୋଟେ ଭଲ ଜିନିଷ ନାହିଁ ଇନ୍ଦ୍ରଙ୍କ ପ୍ରଭୁପାଦ ଜୀ ମହାରାଜ ଲେଖୁଛନ୍ତି ହାଉଏଭର ହ୍ୱେନ୍ ୱାନ୍ ଇଜ୍ ଏନ୍ଭିୟସ୍ ଅଫ୍ ହିଜ୍ କମ୍ପିଟେଟର୍ ଦ୍ୟାଟ୍ ଇଜ୍ ମେଟେରିଆଲ୍ ପ୍ରବାଦ କଲେ ଦ୍ୟାଟ୍ ଇଜ୍ ନଟ୍ ସ୍ପିରିଚୁଆଲ୍ ସେ ଜଣେ ଭଗବତ ବିତ୍ ଭଗବାନଙ୍କୁ ପାଇଥିଲେ ଭଗବାନଙ୍କୁ ନଚଉଥିଲେ ସେ ଲେଖି ଦେଇଛନ୍ତି ଯାହାଙ୍କ ହୃଦୟରେ ଆମେ ସବୁବେଳେ ଆମେ ଭାଗବତ ପଢିବା ନିଜକୁ ତୁଳନା କରିବା ଆମେ ଅନ୍ୟ କିଏ କାରଣ କହୁଛୁ ଆମେ କ'ଣ ଶୁଣିବା ଦରକାର ଆମକୁ ବହୁତ ପ୍ରଶଂସା ଲୋକ ଦେଇପାରନ୍ତି ଆମେ ଭାଗବତ ପଢିଦେବା ସାଧୁବାଣୀ ଶୁଣିଦେବା ନିଜକୁ ପ୍ରଶଂସା କରିଦେବା ନିଜକୁ ତୁଳନା କରିଦେବା ମୋ ସ୍ଥିତି ହଉଛି ମୁଁ ବୈକୁଣ୍ଠରେ ନାହିଁ ଯଦି ଆମେ ଏନ୍ଭି ମେଣ୍ଟାଲିଟିରେ ରହୁଛେ ଗୋଟେ ଅନ୍ୟ ଭକ୍ତ ସେ କେଉଁ କାହାର ବି ଶିଷ୍ୟ ହୁଅନ୍ତୁ କିଏ ବି ହୁଅନ୍ତୁ ତାଙ୍କୁ ଦେଖିକି ଗୋଟେ ସବୁ ଏନ୍ଭିଏସ୍ ମେଣ୍ଟାଲିଟି ଆମର ଆସୁଛି ଆମେ ବୈକୁଣ୍ଠର ଏନ୍ଭାରମେଣ୍ଟ ଭିତରେ ନାହିଁ ବୈକୁଣ୍ଠର ବାତାବରଣ ହଉଛି ଏହା ଯେତେବେଳେ ଗୋଟେ କମ୍ପିଟେଟର ପ୍ରତି ପ୍ରବାଦ କହନ୍ତି ଇମର କମ୍ପିଟେଟର ଗୋଟେ ଏନ୍ଭିଏସ୍ ଆସୁଛି ଗୋଟେ ମେଟେରିଆଲ ଦ୍ୟାଟ୍ ଇଜ୍ ନଟ୍ ସ୍ପିରିଚୁଆଲ ତୁମେ ସ୍ପିରିଚୁଆଲ ଆକ୍ଟିଭିଟିସ୍ କରିପାର ନେମ୍ ଅଫ୍ ସ୍ପିରିଚୁଆଲ ସେଟା ଗୋଟେ ଲାଗୁଥିବ ଗୋଟେ ସ୍ପିରିଚୁଆଲ ସେଟା ସ୍ପିରିଚୁଆଲ ନୁହେଁ କାରଣ ତୁମର ମାତ୍ସର୍ଯ୍ୟତା ରହିଲା ତୁମର କନସିୟସନେସ୍ ହେଉଛି ଏନ୍ଭିଏସ୍ କନସିୟସନେସ୍ ହେଇଗଲା ସେଟା କେ ଭକ୍ତି ତାମସିକ ଭକ୍ତି ସାତ୍ତ୍ୱିକ ଭକ୍ତି କ'ଣ ରାଜସିକ ଭକ୍ତି କ'ଣ ତାମସିକ ଭକ୍ତି କ'ଣ ନିର୍ଗୁଣ ଭକ୍ତି କ'ଣ ନିର୍ଗୁଣ ଭକ୍ତି ପାଇବାର ଉପାୟ କ'ଣ ଆଗରୁ ସବୁ ସେଟା କପିଳଦେବଙ୍କ ଚରିତ୍ରରେ ମୁଁ କହୁଥିଲି ସେଟା ବିଭିନ୍ନ ସ୍ଥାନରେ ହେଇଛି ଭୁବନେଶ୍ୱର ତ ସବୁ ହେଇନି ସେତେବେଳେ କଥା ବି ଅଲଗା ଥିଲା ବର୍ତ୍ତମାନ କଥା ବି ଅଲଗା କେତେବେଳେ ଶୁଣିବେ କେତେ ସୁନ୍ଦର କେମିତି ନିର୍ଗୁଣ ଭକ୍ତି ସ୍ତରକୁ ଯିବା ଏଇଟା ତାମସିକ ଭକ୍ତି ଯେତେବେଳେ ଏନ୍ଭି ରହିଲା ତା ଦେହରେ ଆମେ ଶ୍ରବଣ କୀର୍ତ୍ତନ କରୁଛେ ପିଚିଂ କରୁଛେ ସବୁ କରୁଛେ ଏଇଟା ତାମସିକ ଭକ୍ତି ହେଇଗଲା କାରଣ ସେଭଳି ସେଟା ଅନ୍ତର ଜିନିଷଟା ନା ଅନ୍ତର ଜିନିଷ କାକ ଗରୁଡ଼ ଯୋଉ ହେଲେ ନା କ'ଣ ଭୂଷଣ୍ଡ କାକ ଆଉ କ'ଣ ତାଙ୍କ ରାମଙ୍କ ଲୀଳା ରାମ ନାହାନ୍ତି ଭୂଷଣ୍ଡ କାକ ଆଉ କିଏ ସେ ଯୋଉ ଅଭିଶାପ ଦେଇଥିଲେ ପୂର୍ବରୁ ଦୁଇଟା ଋଷି ଥିଲେ ନା ପାଖ ଆଶ୍ରମରେ ରହୁଥିଲେ ଅଭିଶାପ ଦେଇକି ଏମିତି ହେଇଛନ୍ତି ଆଉ ଅଭିଶାପ ତପ କରୁଥିଲେ କିନ୍ତୁ ଏନ୍ଭି ଯୋଗୁଁ ଦେଖନ୍ତୁ ପୁଣି କିଙ୍ଗ ମେଣ୍ଟାଲିଟି ସେଥିପାଇଁ ଆମ ଜୀବନରେ ବହୁତ ଯାହାକୁ ପ୍ରଭୁ ଯୋଉ ଯୋଗ୍ୟତା ସେ କରନ୍ତୁ ମୋତେ ବଞ୍ଚିକି ରହିବାର ଅଛି ମୁଁ ବଞ୍ଚିକି ରହିଥିଲେ କେଉଁଦିନ ଫଳ ଫୁଲ ଟିକେ
ଧରିବ ପଛେ ନା ପ୍ରଭୁପାଦ କହୁଛନ୍ତି ଆମେ ଆଡ଼ଭାନ୍ସ କରିପାରିବାନି ହରିବର ହ୍ୱେନ୍ ୱାନ୍ ଇଜ୍ ଆଡ଼ଭାନ୍ସ ଅଫ୍ ହିଜ୍ କମ୍ପିଟେଟର୍ ଦ୍ୟାଟ୍ ଇଜ୍ ମେଟେରିଆଲ୍ ସବୁବେଳେ ତାକୁ କମ୍ପିଟେଟର୍ ବୋଲି ଭାବିବା ଏଟା ଗୋଟେ ଭୌତିକ ଦି ଡେମି ଗଡ୍ସ ପୋଷ୍ଟ ଇନ୍ ଦି ମେଟେରିଆଲ୍ ୱାର୍ଲ୍ଡ ଆର୍ ନଟ୍ ଏକ୍ସେମ୍ପ୍ଟେଡ୍ ଫ୍ରମ୍ ଏନ୍ଭି ଏ ଭୌତିକ ଜଗତରେ ଦେବତାମାନଙ୍କର ଯେଉଁ ପଦବୀ ରହିଛି ବି ସେଟା ବି ଏଇ ଏନ୍ଭିରୁ କ'ଣ କହୁଛ ମାଶ୍ଚର୍ଯ୍ୟରୁ କମ୍ ସେ ବି ସେଠି ବି ଅଛି ସେଠି ଚକ୍ରପାଦ ଲେଖିଛନ୍ତି ସମ୍ବାଦ ଲେଖିଛନ୍ତି ଅଷ୍ଟମ ସ୍କନ୍ଧ ଭାଗବତମରେ ବଳି ମହାରାଜଙ୍କ ଚରିତ୍ରରେ ଏ ସ୍ୱର୍ଗ ବି ନିର୍ମଳ ନୁହେଁ ନା ତୁ ସାତେ ନିର୍ମଳା ସ୍ୱର୍ଗ ବି ନିର୍ମଳ ନୁହେଁ ସେଠି ବି ଶାନ୍ତିରେ ନାହାନ୍ତି ଦେବତାମାନେ ଏଇ ଏନ୍ଭି ତାର ଗୁଣ ଦେଖିବେ ତ ଭଲ ପାଇବେନି ପରସ୍ପରକୁ ବହୁତ ଈର୍ଷା ମାନେ ଈର୍ଷା ତ ନୁହେଁ ଈର୍ଷା ଶବ୍ଦ ଅଲଗା ଈର୍ଷା ମାଶ୍ଚର୍ଯ୍ୟ ଅଲଗା ମାଶ୍ଚର୍ଯ୍ୟ ଶବ୍ଦ କଣ ରହିଲା ପର ଉତ୍କର୍ଷ ଅସହନମ ପରର ଉତ୍କର୍ଷ ସେ ବଢି ଯାଉଛି ତାକୁ ଦେଖିକି ସହି ନ ସହିବା ଏଟା ଭିତର ଜିନିଷ ଈର୍ଷା ଈର୍ଷା ହେଲା ଗୁଣେଶୁ ଦୋଷ ଆବିଷ୍କାରକମ ଗୁଣର ଦୋଷ ଗୁଡାକ ବାହାର କରିବା ଏଟା ଧରି ହବ ଏ ଲୋକଟା କୁହନ୍ତିନି ଏ ଲୋକଟା ଈର୍ଷା ହେବ କିନ୍ତୁ ମାଶ୍ଚର୍ଯ୍ୟ ଲୋକକୁ ଧରି ହବ ତେଣୁ ଇନ୍ଦ୍ରଙ୍କର ତେଣୁ ଚକ୍ରପାତ ଲେଖିଲି ତେଣୁ ଯଦି ଆମ ଅନ୍ତର ଏଟା ଅଛି ଆମେ ତ ମନୁଷ୍ୟ ଆମ ଭିତରେ ମାଛ ଦ୍ୱାରା ଚାଲି ଆସୁଛି ତାହେଲେ କଣ କରିବା ଆମେ କଣ ଭକ୍ତି କରିପାରିବେନି ତେଣୁ ଭାଗବତ କହୁଛନ୍ତି ତୁମେ ମାଶ୍ଚର୍ଯ୍ୟ ଗଲେ ଭାଗବତ ଧର୍ମରେ ପ୍ରବେଶ କରିବ ତାହେଲେ ସମସ୍ତଙ୍କ ହୃଦୟରେ ଭୌତିକ ଜଗତରେ ଜିନିଷ ଗୁଡାକ ଅଛି ତାର କମ୍ପିଟେଟର ବୋଲି ଫିଲ୍ କରୁଛି ତାହେଲେ ସେ କଣ କହିବ ତାର ଅବସ୍ଥା ସମାଧାନ ଦେଲେ ଚକ୍ରପାତ ସିଏ ଅଲଗା ଭାଗବତର ନିମସ୍ୱର ନାମ ସତମ ଶ୍ଳୋକରେ ଦେଇଛନ୍ତି ତେନ ସମସ୍ୟ ତୁ ଯେ ନିମସ୍ୱର ସେ ଭକ୍ତି ପ୍ରଗତି କରିଯିବ ଭାଗବତ ଧର୍ମରେ ପ୍ରବେଶ କରିଯିବ କିନ୍ତୁ ଯାର ମତ୍ସରତା ଅଛି ସେ କଣ କରିବ ଚକ୍ରପାତ ଲେଖୁଛନ୍ତି ତେନ ସମସ୍ୟ ମାନନ୍ତୁ ଶ୍ରବଣାଦ୍ୟ କୃତ୍ୟା ମତ୍ସର ଅପଗମାଇତି ତେର ବି ମାତ୍ର ପ୍ରଯତ୍ନ ଅଭାବ ଇତି କର୍ତ୍ତବ୍ୟ ଜଣେ ଭାବିବନି ମୋର ତ ମତ୍ସରତା ଅଛି ମୁଁ ଆଉ କଣ ଭାଗବତ ଧର୍ମରେ ପ୍ରବେଶ କରିପାରିବିନି ଭାଗବତ ଆଉ ଭକ୍ତ ହେଇପାରିବିନି ନା ନା ଆଚାର୍ଯ୍ୟ ଆଚାର୍ଯ୍ୟ ଭଗବାନଙ୍କର ମୂର୍ତ୍ତି ବେଦ ମୂର୍ତ୍ତି ସିଏ ସୁଖଦେବ କହିଦେଲେ ଯାହାର ମାଶ୍ଚର୍ଯ୍ୟତା ରହିଛି ସେ ଭାଗବତ ଧର୍ମରେ ପ୍ରବେଶ କରିପାରିବ ନାହିଁ କହିଦେଲେ କିନ୍ତୁ କହିଲେନି ଯାହାର ମାଶ୍ଚର୍ଯ୍ୟ ଅଛି ସେ କେମିତି ଭାଗବତ ଧର୍ମରେ ପ୍ରବେଶ କରିବ ସେ କଣ କହିଲେ କି ସେଠି ଭାଗବତ ଲେଖା ହେଇଛନ୍ତି କି ଯାହାର ମାଶ୍ଚର୍ଯ୍ୟ ସେ ଏଥିରୁ ବୁଝିବେ ଆଚାର୍ଯ୍ୟଙ୍କର ରୋଲ୍ଟା କଣ ସେ ଆଚାର୍ଯ୍ୟ ସେ ଆଚାର୍ଯ୍ୟଙ୍କ ମୂର୍ତ୍ତି ଧରିକି ଆମକୁ ବୁଝାଉଛନ୍ତି ସମସ୍ତ ନାମନ୍ତୁ ଯାହାର ମତ୍ସର ରହିଛନ୍ତି ଶ୍ରବଣାଦ୍ୟା ବୃତ୍ତିଆ ସେ ଶ୍ରବଣାଦି ବୃତ୍ତି ସବୁବେଳେ ଶ୍ରବଣ ଗୀତ ଲାଗିବ ବାର ବାର ଶୁଣିବ ଏଟା ଭଲ ନୁହେଁ ଏଟା ଭଲ ନୁହେଁ ମୋ ଭକ୍ତିରେ ବାଧା ହବ ମୁଁ ଅନ୍ୟ ଜଣକୁ ଘୃଣା କରିବିନି ଭଗବାନ ପ୍ରାର୍ଥନା କରିବ ମହାପ୍ରଭୁ ପ୍ରାର୍ଥନା କରିବ ମୋ କର୍ମଫଳ ମୁଁ ନିଜେ ଭୋଗୁଛି ମୁଁ ଅନ୍ୟକୁ କାହିଁକି ଦୋଷ ଦେବି ମୋର ସ୍ୱୀକୃତି ସାର ମୋତେ ସେଭଳି ଜିନିଷ ମିଳୁଛି ଶ୍ରବଣାଦି ବୃତ୍ତି ଦ୍ୱାରା ମାଶ୍ଚର୍ଯ୍ୟ ଅପଗମେ ସତୀ ଶୁଣି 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 ମାଶ୍ଚର୍ଯ୍ୟ ଗୁଡା ଯିବ ତାପରେ ସେ ଭାଗବତ ଧର୍ମରେ ପ୍ରବେଶ କରିବ କେବେ ଏଇଟା ଭାବିବା ଉଚିତ ଶ୍ରବଣ କରିଦେଲା ପରେ ଜଣେ ନିରାଶ ହେଇଯିବ ମୁଁ ଆଉ କଣ ମୋର ତ ଏଇଟା ହଉଛି ମୁଁ ଆଉ ଭକ୍ତ ହେଇପାରିବିନି ନାଇଁ ତୁ ଶ୍ରବଣ କର ଅପଗମ ହବ ଇନ୍ଦ୍ର ଯେତେବେଳେ ଏଇ କାମଟା କଲେ ତୃତୀୟ ଶ୍ଳୋକକୁ ଆମେ ଯିବା ବହୁତ ଶ୍ଳୋକରେ ଯାଉଛି ୟତ୍ର ୟଜ୍ଞପତି ସାକ୍ଷାତ ଭଗବାନ ହରିରେଶ୍ୱର ସର୍ବାତ୍ମା ସର୍ବଲୋକ ଗୁରୁ ପ୍ରଭୁ ପୂର୍ବ ଶ୍ଳୋକରେ ଦେଖନ୍ତୁ ପୂର୍ବ ଶ୍ଳୋକ କାଢ ପୂର୍ବ ଶ୍ଳୋକରେ ଶବ୍ଦ ଗୋଟେ ରହିଛନ୍ତି ତଦଭି ପ୍ରତ୍ୟ ଭଗବାନ କର୍ମାତିଶୟମାତ୍ମାନ ଇନ୍ଦ୍ର କାହିଁକି ଭାଗବତ ନା ଭାଗବତ ମୁଁ ତ ବହୁତ ସମୟ ଲାଗିବ ବୋଲି ମୁଁ ଦେଖୁନି ଆପଣଙ୍କୁ ସେଥିରେ ରସ ଟିକେ ଆନନ୍ଦ ଟିକେ ଲାଗେ ଭାଗବତ କେତେ ମହାନ କେମିତି ସେ ଗୁଣ୍ଠା ଯଦି ଗୋଟେ ମାଳର ଫୁଲର ଫୁଲମାଳ ଗୋଟେ ଆଜିକାଲି ତ ପଢ଼ୁନାହାନ୍ତି ଆଉ ସଭା ସମିତିରେ କହିବା ଟିକେ କଷ୍ଟ କିନ୍ତୁ ବହୁତ ଆନନ୍ଦ ଲାଗେ ଏଇ ଶବ୍ଦ ଦେଖନ୍ତୁ କର୍ମାତିଶୟ ଇନ୍ଦ୍ରଙ୍କର ମାଶ୍ଚର୍ଯ୍ୟତା କାହିଁକି ହେଲା ଅତିଶୟ ମାନେ ଯୋଉ ସୁନ୍ଦର କର୍ମ କରୁଥିଲେ କଣ ଯଜ୍ଞାଦି କର୍ମ କରୁଥିଲେ ବୃଦ୍ଧ ମହାରାଜ କର୍ମାତିଶୟଟା କଣ ତୃତୀୟ ଶ୍ଳୋକରେ ବାହାରିଲା ଏଠି ତୃତୀୟ ଶ୍ଳୋକରୁ ସାତ ନମ୍ବର ଶ୍ଳୋକ ପର୍ଯ୍ୟନ୍ତ କର୍ମାତିଶୟ ଦେଖିବେ ମାନେ କେତେ ବଡ ଆଡମ୍ବର ଜିନିଷ କରୁଥିଲେ ଅଫଲେଣ୍ଟଲି ସେ ୱର୍ସିପ୍ କରୁଥିଲେ ଇନ୍ଦ୍ର ଲାଗିଲା ଏତେ ଜମେଇକି ଯିଏ ଯଜ୍ଞ କରୁଛନ୍ତି ମାନେ ସେ ସ୍ୱର୍ଗକୁ ଯିବା ପାଇଁ ବୋଲି ଆଶା କରୁଛନ୍ତି ୟତ୍ର ୟଜ୍ଞପତି ସାକ୍ଷାତ ଭଗବାନ ହରିରେଶ୍ୱର ସେତ ସମୟ ଲେଖିଲେ ଅତିଶୟ ଦର୍ଶୟତି କଣ ଅତିଶୟ ପୂର୍ବ ଶ୍ଳୋକ ଅତିଶୟକୁ ଏଠି ଦେଖୁଛନ୍ତି ତିନି ନମ୍ବରରେ ସାକ୍ଷାତ ଯଜ୍ଞପତି ଦେଖନ୍ତୁ କେତେ ସୁନ୍ଦର ଭଗବାନ ଭଗବାନଙ୍କର କେତେ ବିଶେଷଣ ଏଇଠି ଲାଗିଛନ୍ତି
ପୃଥୁ ମହାରାଜ ନିଜେ ଭଗବାନଙ୍କର ଅବତାର, କାହାକୁ ପୂଜା କରୁଥିଲେ? ଯଜ୍ଞପତି, ଫାଷ୍ଟ ଯଜ୍ଞପତି। ସେ ଯଜ୍ଞପତି କଣ ହଉଥିଲେ ନା, ସାକ୍ଷାତ ଭଗବାନ ହରିଶ୍ୱର, ଯେ ହରି, ଯେ ଈଶ୍ୱର, ଯେ ଯଜ୍ଞପତି, ଯେ ସେ ସାକ୍ଷାତ ଭଗବାନ। ଅନ୍ୟ ହୁଇୟତ ନା, ଏମିତି ଲୋକ ଦେଖିଣା ଯଜ୍ଞ କରୁଥିଲେ ନା କେମିତି ଯଜ୍ଞ କରୁଥିଲେ ନା ଅନ୍ୟ ହୁଇୟତ। ଭାଗବତ ଏଇଠି ପଢିବାକୁ ପଡେ। ଆମେ ତ ଆମର ଷ୍ଟାଇଲ ଏମିତି ପ୍ରଭୁ ହରିକା, ଏମାନେ ଭାଗବତ ଶିକ୍ଷା ଦରକାର ନା, ଭାଗବତ କେମିତି ପଢାଯାଏ ପ୍ରତି ଶବ୍ଦକୁ ଦେଖିବାକୁ ପଡିବ। ଆଚ୍ଛା କଣ କଣ ବିଶେଷଣ ଲାଗିଲା, ୟତ୍ର ଯେଉଁଠାରେ କଣ କରୁଥିଲେ ସେ ଯଜ୍ଞ ନା ଯଜ୍ଞପତି, ସେ ଯଜ୍ଞପତି କିଏ? ସେ ମାନେ ଦେବତାକୁ ଯଜ୍ଞ କରୁଥିଲେ କି ନା ଭଗବାନ? ସେ ଭଗବାନ କିଏ ନା ହରି? ସେ ହରି କିଏ? ଇନ୍ଦ୍ର, ଇନ୍ଦ୍ରଙ୍କ ନା ହରି, କାଳେ ଇନ୍ଦ୍ରକୁ ନା ଈଶ୍ୱର। ଏଭଳି ଭାଗବତ ପଢିବାକୁ ପଡିବ। ଆଚ୍ଛା ସେ କଣ ଯଜ୍ଞପତି, ଭଗବାନ, ହରି, ସାକ୍ଷାତ, ଏଠି ଭଗବାନଙ୍କର କୁହା ହେଇଗଲା। ଆଚ୍ଛା ଏତେ ବଡ ଯଜ୍ଞ କରୁଥିଲେ କଣ ଭଗବାନ ସତରେ ସେ ଯଜ୍ଞରେ ଆସୁଥିଲେ କି? ତାହେଲେ ଅନୁଭୂତ ଭଗବାନ ସମସ୍ତେ ଦେଖୁଥିଲେ, ଭଗବାନ ପୃଥୁ ମହାରାଜଙ୍କ ଯଜ୍ଞରେ ଭଗବାନ ଆସୁଥିଲେ, ସମସ୍ତେ ଦେଖୁଥିଲେ, ଅନୁଭୂତ। ଆଚ୍ଛା ସେ ଯୋଉ ଯାହାଙ୍କୁ ଦର୍ଶନ କରୁଥିଲେ ସେ କିଏ? ପୁଣି ଭଗବାନଙ୍କ ବିଶେଷ ହେଲା ସର୍ବାତ୍ମା ଯଜ୍ଞପତି, ସର୍ବାତ୍ମା ହରି, ଈଶ୍ୱର, ଭଗବାନ। ଇଏ ହେଲେ ଭାଗବତ, ଇଏ ହେଲେ ଭାଗବତ। ପୁଣି କିଏ ନା ସର୍ବଲୋକ ଗୁରୁ, ସର୍ବଲୋକ ଗୁରୁ ପ୍ରଭୁ, ଯେ ପ୍ରଭୁ, ଯେ ସର୍ବଲୋକର ଗୁରୁ, ସେ ସାକ୍ଷାତ ପୃଥୁ ମହାରାଜଙ୍କ ଯଜ୍ଞରେ ଆବିର୍ଭାବ ହଉଥିଲେ। ତାହେଲେ ଇନ୍ଦ୍ର ଦେଖିଛନ୍ତି କି ନାହିଁ? ଇନ୍ଦ୍ର ଦେଖିଛନ୍ତି ଭଗବାନ ଏଠି ଆବିର୍ଭାବ ହେଇଛନ୍ତି, ପୁଣି ବି କହିଲେନି ତା ଯଜ୍ଞଟାକୁ ବନ୍ଦ କରିବା। କଣ କହିବା, ଭଗବାନ ଯୋଉଠି କିଛି ଭଗବାନଙ୍କୁ ପାଇଗଲାଣି, ଭଗବାନଙ୍କୁ ପାଇଥିବା ଲୋକର ବାଧା। ଆମେ ତ ଚାଲିବା ଲୋକ, ଆମର କେତେ ବାଧା ଅଛି ସେଥିରୁ ଚିନ୍ତା କରି ଦେଖୁ। ଅନୁଭୂତ କିଏ କିଏ ଦେଖିଛନ୍ତି ଆପଣମାନେ ସବୁ ପଢିନେବେ, ମୁଁ ଆଉ ପଢିବା ପାଇଁ ଚାହୁଁନି। କିନ୍ତୁ ଏଠି ପ୍ରଭୁପାଦ ତାତ୍ପର୍ଯ୍ୟ ହିସାବରେ ମୁଁ ଚୈତନ୍ୟ ଚେତନାବ୍ଦରେ ଆଣିକି କିଛି ଭକ୍ତମାନଙ୍କର, ଆପଣମାନେ ପଢୁ ତ ନାହାନ୍ତି ଯେତେ ପଢୁଛନ୍ତି, ନୋଟ୍ସ ବନେଇବା ଆମବେଳେ ଏଗୁଡ଼ା ସବୁ ଆମର ଥିଲା, ଏବେ ତ ଆମର ବହୁତ କମିଯାଇଛି, ନାହିଁ କହିଲେ ଚଳେ। ଯାହା ପ୍ରସଙ୍ଗ ଆସିଲେ କେବଳ ପଢୁଛୁ, ସେ ସମୟରେ ଏଇଟା ଆମର ଗୋଟେ ମାନେ ରସ। ଭାଗବତରେ କଣ କୁହାଯାଇଛି, ଚୈତନ୍ୟ ଚେତନାବ୍ଦରେ କଣ କୁହାଯାଇଛି, କେମିତି କଣ କୁହାଯାଇଛି, ପ୍ରଭୁପାଦ କଣ କହିଛନ୍ତି, ସେଠି ପ୍ରଭୁପାଦ କଣ କହିଛନ୍ତି, ସେଥିରେ ଗୋଟେ ବହୁତ ଶାସ୍ତ୍ର ରସ ମିଳେ। ଭଗବାନଙ୍କର ଛଅଟି ଅବତାର ଆପଣ ଏଗୁଡ଼ିକ ମନେ ରଖିବେ, କାହିଁକି ନା ପୃଥୁ ମହାରାଜ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି, ତାଙ୍କ ଜୀବନ ସିଏ ହେଉଛନ୍ତି ଭଗବାନଙ୍କର ସତ୍ୟାବେଶ ଅବତାର, ଭଗବାନଙ୍କର ଛଅ ପ୍ରକାର ଅବତାର। ଏହାର ରେଫରେନ୍ସ ଆପଣ ପାଇବେ ଶିଶି ମଧ୍ୟଲୀଳା 20 244 ଦେଖିଲେ 244। अवतार हे कृष्ण सर्वविध प्रकार, अवतार हे कृष्ण सर्वविध प्रकार, उषावतार एक ଲୀଳାବତାର ଆର, ପୁରୁଷାବତାର 244 ମଧ୍ୟ ଲୀଳା, ଗୁଣାବତାର ଆର, ମନ୍ୱନ୍ତରାବତାର, ଯୁଗାବତାର ଆର, ସତ୍ୟାବେଶ ଅବତାର, ନାମ ତାର ଭଗବାନ କୃଷ୍ଣ ସ୍ୱୟଂ ଭଗବାନ, ସ୍ୱୟଂ ଭଗବାନ କିନ୍ତୁ ଛଅଟା ଅବତାର। କାରଣ ମୁଁ ଚୈତନ୍ୟ ଚେତନଙ୍କୁ ଯିବି, ଭାଗବତକୁ, ଭାଗବତଙ୍କର ଶୀର୍ଷ ଯେଉଁ ତାଙ୍କର ସିଦ୍ଧାନ୍ତ ଚୈତନ୍ୟ ତା ମଧ୍ୟରେ ରହିଲେ ନା, ଆପଣମାନେ ଗୌଡ଼ିଓ, ଆମେମାନେ ଗୌଡ଼ିଓ ବୈଷ୍ଣବ, ଆମେ ଭଗବାନଙ୍କୁ ଭଲ ପାଉଛେ ନା, ଭଗବାନଙ୍କର କେତେ ବିଭୂତି, କେତେ କରୁଣାମୟ, କାଲି ସେ କଥା ସେଠି
ଆମକୁ ବହୁତ କିଛି ଜାଣିବାକୁ ପଡ଼ିବ। ଯଦି ଜଣକୁ ଜାଣିଦେବା କୃଷ୍ଣ ଭଗବାନ ସନ୍ଦର୍ଭରେ ତ ମୁଁ ପଢ଼ୁଥିଲି କେତେ ସୁନ୍ଦର ଭାଗ ସନ୍ଦର୍ଭରେ ଶ୍ରୀଜୀବ ଗୋସ୍ୱାମୀ କହୁଛନ୍ତି କୃଷ୍ଣ ଭଗବାନ ଯିଏ ଭଗବାନ ଯାହାଙ୍କ ପାଖରେ ସବୁ ରହିଛି ମୁଁ ତାଙ୍କୁ ଟିକେ ଡାକୁଛି ତାହେଲେ ସେ ଚାହିଁଲେ ମୋ ଜୀବନକୁ ପରିବର୍ତ୍ତନ କରିପାରିବେନି। କୃଷ୍ଣଙ୍କ ଶକ୍ତି ରହିଛି ସେମିତି କିନ୍ତୁ ଆମର ବିଶ୍ୱାସ ନାହିଁ ଦୋଷ ନା ଭକ୍ତିରେ ନାହିଁ ଦୋଷ ଆମ ପାଖରେ ରହୁଛି ଆମର ସେତିକି ବିଶ୍ୱାସ ନାହିଁ ମୁଁ ଭଗବାନଙ୍କୁ ପ୍ରଣାମ କରୁଛି ମୋତେ ପ୍ରଭୁ ଉଦ୍ଧାର କରିଦେବେ ଭାଗବତ କହୁଛନ୍ତି ପ୍ରଣାମ ଦୁଃଖ ସମାନମ ତମ ନମାମି ହରି ପରମ ସବୁଥିରେ ମୂଲ୍ୟ ରହିଛି ଆମର ବିଶ୍ୱାସଟା ଅଭାବ ରହିଛି। ଭଗବାନଙ୍କର ଛଅଟି ଅବତାର କୃଷ୍ଣ ଭଗବାନ ଶ୍ରୀକୃଷ୍ଣ ନିଜେ ଆସନ୍ତି ଅଲଗା ସମୟରେ ଛଅ ଅବତାର ତାଙ୍କର ହୁଏ। ପ୍ରଥମ ଅବତାର ହେଲା ପୁରୁଷ ଅବତାର ଅବତାର ପ୍ରସଙ୍ଗକୁ ସଂକ୍ଷେପ ଯେଉଁମାନେ ପଢ଼ିନାହାନ୍ତି ଲେଖିଲେ ବା ରେଫରେନ୍ସକୁ ମନେ ରଖିବେ ପୁରୁଷ ଅବତାର ମାନେ ଭଗବାନ ସୃଷ୍ଟି ପ୍ରସଙ୍ଗ ପାଇଁ ପୁରୁଷ ରୂପରେ ଅବତାର ନିଅନ୍ତି। ପୁରୁଷ ଅବତାର କିଏ କିଏ ତ୍ରାଣସାହି ବିଷ୍ଣୁ ଗର୍ଭସାହି ବିଷ୍ଣୁ କ୍ରୀତସାହି ବିଷ୍ଣୁ ପୁରୁଷ ଅବତାର ଆଉ ହେଲେ ଲୀଳା ଅବତାର ଭଗବାନ ଲୀଳା କରନ୍ତି ରାମଜୀ ରୂପରେ ଭଗବାନ ଶ୍ରୀକୃଷ୍ଣଙ୍କ ରୂପରେ ଲୀଳା ଅବତାର ଯୋଉ ଅଛନ୍ତି ନିଜେ ଆସିକି ସବୁ ବିଭିନ୍ନ ଲୀଳା କରିଛନ୍ତି। ତୃତୀୟ ହେଲେ ଗୁଣ ଅବତାର ଗୁଣ ଅବତାର ହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସୃଷ୍ଟି ପ୍ରସଙ୍ଗରେ ଗୁଣକୁ ଭଗବାନ ବ୍ରହ୍ମା ରଜଗୁଣରେ ରହିଲେ ସେ ରଜଗୁଣକୁ ଅଙ୍ଗୀକାର କରି ସୃଷ୍ଟି କରିଦେଲେ ତାଙ୍କୁ ରଜଗୁଣୀ କୁହା ହବନି ତାହେଲେ ସିଦ୍ଧାନ୍ତ ବିରୁଦ୍ଧ ହେଇଯିବ ତେନ ବ୍ରହ୍ମ ହୃଦା ଆଦି କବୟ ମୂଲ୍ୟନ୍ତି ଏତ୍ସୁରେ ଭାଗବତ ପଢିବାର ଅପରାଧ ହେଇଯିବ ବ୍ରହ୍ମଙ୍କୁ ରଜଗୁଣୀ କହିଦେଲେ କହିବେ ବ୍ରହ୍ମା ତାଙ୍କ କନ୍ୟା ପଛରେ ବ୍ରହ୍ମା ତାଙ୍କ କନ୍ୟା ପଛରେ ଧାବମାନ ହେଇଥିଲେ ଗୋଟେ ମଣିଷଟା ତା କନ୍ୟା ଗୋଟେ ସାଧାରଣ ମାନବଟା ଗୋଟେ କନ୍ୟା ପଛରେ ଧାବମାନ ହୁଏ ସଙ୍ଗଚ୍ଛେଦ କରିପାରିବନି ଅପରାଧ ହେଇଯିବ କଣ୍ଟ୍ରାଡିକ୍ଟ ହେଇଯିବ। ଯଦି ବ୍ରହ୍ମା ଏ କାମଟା କଲେ ତାହେଲେ ତେନ ବ୍ରହ୍ମ ହୃଦା ଯାହାଦି କବେ ମୁହନ୍ତି ସେ କେଉଁ ବ୍ରହ୍ମା ଜାଣିବା ଦରକାର ବ୍ରହ୍ମା କେତେ ପ୍ରକାର ଅଛନ୍ତି ଜାଣିବା ଦରକାର ପୁରା ଯେ ବ୍ରହ୍ମାଙ୍କୁ ନିନ୍ଦା କରିଦେବେ ଗଲା ବ୍ରହ୍ମା ପୁଣି ମହାଜନ କେମିତି ହେଲେ ସ୍ୱୟମ୍ଭୁର ଆରମ୍ଭ ଆଗେ ଆଗେ ସ୍ୱୟମ୍ଭୁ ସବୁ ସବୁଗୁଡା ଦେଖିବା ଭାଗବତ ପାଣି ନା ବ୍ରହ୍ମା ବିଷ୍ଣୁ ମହେଶ୍ୱର ରୂପରେ ଏ ହେଲେ କେ ହେଲେ ଗୁଣାବତାର ମନ୍ୱନ୍ତର ଅବତାର ପ୍ରତ୍ୟେକ ମନୁଙ୍କର ଶାସନ କାଳରେ ବ୍ରହ୍ମାଙ୍କର ଗୋଟିଏ ଦିନରେ 14 ଜଣ ମନୁ ଆସନ୍ତି ପ୍ରତ୍ୟେକ ମନୁଙ୍କର ଶାସନ କାଳରେ ଭଗବାନ ଅବତାର ନିଅନ୍ତି ମନୁ ମନୁପୁତ୍ର ଦେବା ଋଷୟ ସପ୍ତର୍ଷି ଭଗବାନ ଏ ସନାତନ ଧର୍ମକୁ ବର୍ଣ୍ଣାଶ୍ରମ ଧର୍ମକୁ ରଖିବା ପାଇଁ ଭଗବାନ ଗୋଟିଏ ଗୋଟିଏ ମନ୍ୱନ୍ତରରେ ପ୍ରଭୁ କେତେ ଇନ୍ଦ୍ର ଚେଞ୍ଜ ହୁଅନ୍ତି ସପ୍ତର୍ଷି ଚେଞ୍ଜ ହୁଅନ୍ତି ମନୁପୁତ୍ର ଚେଞ୍ଜ ହୁଅନ୍ତି ମନୁ ଆସନ୍ତି ଇଏ ଅଷ୍ଟମ ସ୍କନ୍ଧରେ ଆପଣମାନେ ପାଇବେ ଏସବୁ ତେଣୁ ମନ୍ୱନ୍ତର ଅବତାର ଭଗବାନ କୃଷ୍ଣ ପ୍ରତି ମନୁଙ୍କର ଶାସନ କାଳରେ ଗୋଟିଏ ଅବତାର ନିଅନ୍ତି ତାଙ୍କୁ ମନ୍ୱନ୍ତର ଅବତାର କୁହାଯାଏ। ମନ୍ୱନ୍ତର ଅବତାର 14 ଜଣଙ୍କର ମନ୍ୱନ୍ତର ଅବତାରଙ୍କର ନାମ ଶୀଘ୍ର ଶୀଘ୍ର ପଢ଼ିଦେବି ଆପଣ ଦେଖିଦେବେ ଚୈତନ୍ୟ ଦେବତାର ଅଛନ୍ତି ଯଜ୍ଞ ବିଭୁ ସତ୍ୟସେନ ହରି ବୈକୁଣ୍ଠ ଅଜିତ ବାମନ ସାର୍ବଭୌମ ଋଷଭ ବିଶ୍ୱକ୍ସେନ ଧର୍ମସେତୁ ସୁଦାମା ଯୋଗେଶ୍ୱର ବୃହତ୍ବାନ ଇଏ ହେଲେ ମନ୍ୱନ୍ତର ଅବତାର ଏସବୁ ଆପଣ ପାଇଯିବେ ପ୍ରଭୁପାଦଙ୍କ ତାତ୍ପର୍ଯ୍ୟରେ ପ୍ରଭୁପାଦ ସବୁ ଲେଖିଛନ୍ତି ଆପଣ ଶୁଣିକି ଭାବିବେନି ଯେ ଆମେ ସେଇଟା ପଢୁଛୁ ସେଇଟାକୁ କଲେକ୍ସନ୍ କରୁଛୁ ସବୁ ଲେଖିଛନ୍ତି ତାହେଲେ କାହାର କାହାର ଅବତାର ଗଲେ ପୁରୁଷ ଅବତାର ଗଲେ ଲୀଳା ଅବତାର ଗଲେ ଗୁଣାବତାର ଗଲେ ମନ୍ୱନ୍ତର ଅବତାର ଗଲେ ବର୍ତ୍ତମାନ ହେଲେ ଯୁଗା ଅବତାର ଚାରି ଯୁଗରେ ଭଗବାନ ଯୁଗା ଅବତାର ଉପରେ ଆସେ ଯୁଗା ଅବତାର କିଏ କିଏ ସତ୍ୟ ଯୁଗରେ ଯୁଗତାର ହେଲେ ଶୁକ୍ଳ ତାଙ୍କ ବର୍ଣ୍ଣ ବି ଶୁକ୍ଳ ତାଙ୍କ ନାଁ ବି ଶୁକ୍ଳ ସେ ସେଇ ଯୁଗରେ ଯୁଗା ଅବତାର ହେଇକି ଆସନ୍ତି ତାପରେ ସତ୍ୟ ପରେ ତୃତୀୟରେ ରକ୍ତ ତାଙ୍କ ନାଁ ସେ ଯୁଗା ଅବତାର ତାଙ୍କ ନାଁ ରକ୍ତ ତାପରେ ଦ୍ୱାପରେ ଶ୍ୟାମ ତାଙ୍କ ବର୍ଣ୍ଣ ବି ସେଇଭଳି କଳିଯୁଗରେ ପିତ କଳିଯୁଗରେ କିଏ ଗୌର କଳିଯୁଗରେ ଯୁଗ ଅବତାର କିଏ ଗୌରାଙ୍ଗ ମହାପ୍ରଭୁ ଯୁଗ ଅବତାର କହି ଗୌରାଙ୍ଗ ମହାପ୍ରଭୁ ସ୍ୱୟଂ ଭଗବାନ ନା ସ୍ୱୟଂ ଭଗବାନ ଯେତେବେଳେ ଆସନ୍ତି ସେତେବେଳେ ସବୁ ଅବତାର ଆଚ୍ଛା ଯେତେବେଳେ ଭଗବାନ କୃଷ୍ଣ ଯେତେବେଳେ ଆସିଥିଲେ ସେତେବେଳେ ଯୁଗ ଅବତାର କିଏ ଭଗବାନ ଯେତେବେଳେ ଆସିବେ ଯେମିତି ପ୍ରଧାନମନ୍ତ୍ରୀ ଆସିଗଲା ମାନେ
ପ୍ରଧାନମନ୍ତ୍ରୀ ଯେଉଁଠିକି ଆସିଲେ ସେଠି ଅର୍ଥମନ୍ତ୍ରୀ ସେ ରୋଡ୍ ଟ୍ରାନ୍ସପୋର୍ଟ ମିନିଷ୍ଟର ସେ ସବୁ ତାଙ୍କର ଥାଆନ୍ତୁ ନଥାନ୍ତୁ ପ୍ରଧାନମନ୍ତ୍ରୀ ଅଛନ୍ତି ମାନେ ସବୁ ସମସ୍ତଙ୍କର ସେ ପ୍ରେଜେଣ୍ଟ କରୁଛନ୍ତି ଆଉ ଆମର ଯେତେବେଳେ ସ୍ୱୟଂ କୃଷ୍ଣ ଆସନ୍ତି ସ୍ୱୟଂ ଭଗବାନଙ୍କର ଅବତାର ହୁଅନ୍ତି ଚୈତନ୍ୟ ସିଦ୍ଧାନ୍ତ ଆଦିଲରେ ପାଇବେ ସ୍ୱୟଂ ଭଗବାନ ଅବତାର ଯେ କାଲେ ସବୁ ଅବତାର ଆସି ସବୁ ଅବତାର ଆସି ତାଙ୍କ ସ୍ୱରରେ ମିଳନ୍ତି ଚୈତନ୍ୟ ମହାପ୍ରଭୁ ସ୍ୱୟଂ ଭଗବାନ ଯୁଗାବତାର ନୁହନ୍ତି ଅଲଗା କଳି ଯୁଗରେ ଯୁଗାବତାର ଆସନ୍ତି ଭଗବାନ ସ୍ୱୟଂ ଆସନ୍ତି ତାଙ୍କ କୃଷ୍ଣ ବା ଗୌରୁ ହେଇଛନ୍ତି ଭକ୍ତ ହେଇକି ଦେଖେଇଛନ୍ତି କେମିତି ଭକ୍ତ ହବ ତାଙ୍କ ଭିତରେ ସବୁ ଅବତାର ରହିଛନ୍ତି ତାହେଲେ ଯୁଗାବତାର ହେଇଗଲେ ଆଉ କିଏ ରହିଲେ ସତ୍ୟାବେଶ ଅବତାର ଲାଷ୍ଟ ସତ୍ୟାବେଶ ଅବତାର ଦୁଇ ପ୍ରକାର ସତ୍ୟାବେଶ ତାହେଲେ ସଂସ୍କୃତରେ ସନ୍ଧି ବିଚ୍ଛେଦ କରନ୍ତି ସତୀ ଆବେଶ ଆବେଶ ବୁଝିବା ଆବେଶ ଶବ୍ଦଟା କଣ କଣ ଆବେଶ ମାନ ଆବେଶ କାହାକୁ କହିବ ଆବେଶ ବୁଝେଇବ ନା ତୁମେ କହିଦେଲେ କଣ ଆବେଶଟା ମଦଟା ଖାଇଦେଲା ମଦଟା ସେ ପିଇଦେଇଛି କାମ କରୁଛି ଏଇ ଦେଖିବ ଡ୍ରାଇଭର ମାନେ ଡ୍ରାଇଭିଂ କରୁଛନ୍ତି ମିସ୍ତ୍ରୀ ତାର ମିସ୍ତ୍ରୀ କାମ କରୁଛି କାମଟା କରୁଛି ସିଏ ଆବେଶ କେଉଁଥିରେ ରହିଛି ନିଶା ରହିଛି ତାର ହସ୍ପିଟାଲ ଥିବ ତାର ପୁଣି ସାରିବି ପୁଣି ସେଠିକି ଯିବି ଆବେଶ ରହିଛି ନିଶାର କିନ୍ତୁ କର୍ମ ଅଲଗା ଆମ ଜୀବନଟା ସେଇଆ ନା ଜଣେ କହୁଛି ମୁଁ ଗୃହସ୍ଥ ଲୋକ ଆଜ୍ଞା ମୁଁ ସଂସାରରେ ଅଛି ପିଲା ଛୁଆ ନାଇଁ ନା ତୁମ ଆମକୁ ଭକ୍ତିରେ ଏକ ଆବେଶ ଆଣିବାକୁ ପଡିବ ସାଧୁ ହୁଅ କି ଗୃହ ହୁଅ ଆବେଶ ଆସିଲା ଆଉ ଦୁଃଖ ନାହିଁ ଭକ୍ତ ଠାକୁର ସେ ଭଜନ ଅଛି ଆବେଶ ଆବେଶ ରହିଆ ଦେହ ଯାତ୍ରା କରି ତୁମାର ଚରଣ ପାପ ମୁଁ ଏ ଶରୀର ରହିକି ଆବେଶ ରହିକି ମୁଁ ଦେହ ଯାତ୍ରା କରିକି କେବେ ଆପଣଙ୍କ ଚରଣ ପାଇବି ଆବେଶ ମାନେ ଘର ସଂସାର ଯୋଉ କାମ ଥିଲେ ବି ଯେମିତି ନିଶା ଖାଇବା ଲୋକ ତାର ସବୁ କର୍ମ କରିସାରିଲା ପରେ କର୍ମ କରିବା ଭିତରେ ତା ଚିନ୍ତାଟା କୋଉଠି ଅଛି ଆବେଶଟା କୋଉଠି ଅଛି ସରିବ ଯିବି ପିଇବି ଆମର ସେଭଳିଆ ମୋର କାମ ସରିବ ଯିବି ହରିନାମ ପିଇବି ଯିବି ଭଗବାନଙ୍କର ଭାଗବତ ପଢିବି ଏଟା ଆବେଶ କୁହାଯାଏ ଆବେଶଟା ଶ୍ରବଣରେ ବେଶୀ ଆସେ ଆଉ କହୁଥିଲେ ଯେତେ ଦେଖନ୍ତୁ ରବତା ଭକ୍ତିରେ ଶ୍ରବଣକୁ ଆଗେ ରଖାଗଲା ଜଣେ ଯଦି ଆବେଶ ରହିବା ପାଇଁ ଚାହୁଁଛି ସେ ତାକୁ ବେଶୀ ଶୁଣିବାକୁ ପଡେ ଶୁଣିଲେ ଆପଣ 7 ଦିନ ବସିକି ଶୁଣନ୍ତୁ କି ଆପଣ 10 ଦିନ ବସି କଥା କୁହନ୍ତୁ ଦେଖ ଆବେଶଟା ବେଶୀ ରହିବେ ଦେଉ 2 ଘଣ୍ଟା ଶୁଣିବେ ଆବେଶ ରହିବେ ସେତିକି ସବୁ ଭଲ ଲାଗିବ ସବୁ ଜିନିଷ ରହିବ କାରଣ ଏଟା ଶ୍ରବଣ ହେବା ସେ ବଡ ଅଙ୍ଗଟା ଶକ୍ତି ଆବେଶ ଭଗବାନଙ୍କ ଶକ୍ତିଟା ଆବେଶ ହେଇଥାନ୍ତି ସତ୍ୟାବେଶ ଦୁଇ ପ୍ରକାର ସତ୍ୟାବେଶ ଅବତାର ଦୁଇ ପ୍ରକାର ଗୋଟେ ହେଲେ ଭଗବତ ଆବେଶ ଭଗବାନ ଡାଇରେକ୍ଟ ଆବେଶ ହେଇଥାନ୍ତି ଆଉ ଗୋଟେ ଜିନିଷ ଭଗବାନ ତାଙ୍କ ଶକ୍ତିକି ପାର୍ସିଆଲ ଦେଇଥାନ୍ତି ଇଏ ସତ୍ୟାବେଶ କେତେ ପ୍ରକାର ହେଲେ ଶକ୍ତି ସତ୍ୟାବେଶ ହେଲେ ଭଗବତ ଆବେଶ ଆଉ ସତ୍ୟାବେଶ ଭଗବାନ ତାକୁ ଜୀବଗୋସ୍ୱାମୀ ଲେଖିଛନ୍ତି ମୁଁ ଆଉ ତାକୁ ବେଶୀ ବ୍ୟାଖ୍ୟା କରିକିନି ଜୀବଗୋସ୍ୱାମୀ ସୁନ୍ଦରରେ ଲେଖିଛନ୍ତି କେତେ ମାନେ ମୋଷ୍ଟ ପରସେଣ୍ଟ ଯୋଉଟା ଅଧିକା ଅଂଶଟା ଭଗବାନଙ୍କର ଅଧିକା ଶକ୍ତିଟାକୁ ସେତେବେଳେ ଆବେଶ କରିଦିଅନ୍ତି ସେଟା ଭଗବତ ଆବେଶ କୁହାଯାଏ ସେଥିରେ କିଏ କିଏ ରହିଲେ କପିଳ ଦେବ ଆଉ ଋଷଭ ଦେବ ଇଏ ହେଲେ ଭଗବତ ଆବେଶ ଅବତାର ଆଚ୍ଛା ସତ୍ୟାବେଶ ଅବତାର କିଏ କିଏ କାହିଁକି ପୃଥୁ ମହାରାଜଙ୍କ କଥା ପଡ଼ିଛନ୍ତି ନା ପୃଥୁ ମହାରାଜ ସତ୍ୟାବେଶ ଅବତାର ସତ୍ୟାବେଶ ଅବତାର କେତେ ପ୍ରକାର ଶକ୍ତି ଆବେଶ ତା ପାଖରେ ଅଛନ୍ତି ଆପଣ ଶୁଣିଦେବେ ଶେଷ ଯିଏ ଧରିଛନ୍ତି ଟୋଟାଲି ବ୍ରହ୍ମାଣ୍ଡକୁ ଶେଷ ସିଏ ହେଲେ ସୁସେବନ ଶକ୍ତି ଅବତାର ଭଗବାନ ସେବା କେମିତି କରିବାକୁ ପଡିବ ବ୍ରହ୍ମାଣ୍ଡକୁ କେମିତି ରକ୍ଷା କରିବାକୁ ପଡିବ ଶେଷଙ୍କ ପାଖରେ ଭଗବାନ ଶକ୍ତି ଆବେଶ ରହିଛନ୍ତି ଆଚ୍ଛା ଅନନ୍ତ ଦେବ ଭୂଧାରଣ ଶକ୍ତି ଅବତାର ଏସବୁ ଶିଶିର ଅଛନ୍ତି ଭାଗବତରେ ପ୍ରବାଦ ବି ରଚନା କରିଛନ୍ତି ପଢିନେବେ ଏ ପ୍ରବାଦ ଲେଖିଛନ୍ତି ନା କେଉଁଠି ହଁ ସବୁ ପଢିନେବେ ସବୁ ସବୁ କିଛି କୁକିଂ ଫୁଡ୍ ପ୍ରବାଦ ଦେଇଛନ୍ତି ଖାଲି ଖାଇବାର ଅଛି ଆମେ ତ ନ ଖାଇବା ଆଉ କ'ଣ କରିବା ସବୁ ଦେଇଦେଇଛନ୍ତି ତାଙ୍କ ଗ୍ରନ୍ଥରେ ସବୁ ଦେଇଦେଇଛନ୍ତି ଅନନ୍ତ ଶକ୍ତି ଭୂଧାରଣ ଶକ୍ତି ଅନନ୍ତ ଦେବ ଭୂଧାରଣ ଶକ୍ତି ଅବତାର ବ୍ରହ୍ମା ସୃଷ୍ଟି ଶକ୍ତି ଅବତାର ଚାରି କୁମାର ଜ୍ଞାନ ଶକ୍ତି ଅବତାର ନାରଦ ଭକ୍ତି ଶକ୍ତି ଅବତାର ପୃଥୁ ପାଳନ ଶକ୍ତି ଅବତାର ଏଇଟା କହିବା ପାଇଁ ଏ ପ୍ରସଙ୍ଗଟା ଆସିଲା ପ୍ରଜାମାନଙ୍କୁ କିଭଳି ପାଳନ କରାଯିବ ପୃଥୁ ହେଲେ ଆଉ ପରଶୁରାମ ଦୁଷ୍ଟ ଦମନ ଶକ୍ତି ଅବତାର ଦୁଷ୍ଟ କେମିତି ଦମନ କରା ତେଣୁ ସାକ୍ଷାତ ଭଗବାନ ଯିଏ ହରି ଯିଏ ଈଶ୍ୱର ଯିଏ ଲୋକଗୁରୁ ସର୍ବଲୋକ ଗୁରୁ ପ୍ରଭୁ
ଯେ ସର୍ବାତ୍ମା ଅନୁଭିଜତଃ ପୃଥୁ ମହାରାଜଙ୍କର ଯେ ପାଳନ ଶକ୍ତି ଅବତାର ସେ ଯେହେତୁ ପାଳନ କରିବା ପାଇଁ ଆସିଛନ୍ତି ସେ ଯଜ୍ଞ କରୁଛନ୍ତି ଏଇଟା ଅନ୍ତିମ ଯଜ୍ଞ ଭଗବାନ ସାକ୍ଷାତ ଦର୍ଶନ ଦେଉଥିଲେ ମୁଁ ଆଉ କହିବିନି ଦୁଇ ନମ୍ବର ତିନି ନମ୍ବର ଚାରି ନମ୍ବର ପାଞ୍ଚ ନମ୍ବର ଛଅ ନମ୍ବର ସାତ ନମ୍ବର ଆଠ ନମ୍ବର ପର୍ଯ୍ୟନ୍ତ ନଅ ନମ୍ବର ପର୍ଯ୍ୟନ୍ତ ମୁଁ କହୁଛି ଏତିକିରେ ଆପଣ ପଢ଼ିନେବେ ସଂକ୍ଷେପରେ ମୁଁ କହିଦେଉଛି ଅତିଶୟ କର୍ମାତିଶୟକୁ ଦେଖା ହେଇଛନ୍ତି କାରଣ ଏ ପ୍ରସଙ୍ଗ ଆମେ ସାରିପାରିବାନି ସ୍ତୁତି ମୁଁ ପ୍ରବେଶ କରିବି ସ୍ତୁତି ବହୁତ ସୁନ୍ଦର ସେଥିପାଇଁ ପ୍ରସଙ୍ଗକୁ ଆମେ ଶୁଣିବା କେମିତି ଗନ୍ଧର୍ବମାନେ ଆସୁଥିଲେ କେମିତି ଭଗବାନ ଯେଉଁଠି ଆସୁଛନ୍ତି ଗନ୍ଧର୍ବମାନେ ଆସୁଥିଲେ ଦେବତାମାନେ ଆସୁଥିଲେ ବଡ଼ ବଡ଼ ମୁନିଋଷିମାନେ ଆସିଛନ୍ତି ଆଉ ସେ ଯଜ୍ଞରେ ପୃଥୁ ମହାରାଜ ପାଳନ ଶକ୍ତି ଅବତାର ନା ସମୁଦ୍ର ଆଣିକି ରତ୍ନ ଦେଇ ଦେଇଯାଉଛନ୍ତି ବୃକ୍ଷମାନେ ମଧୁ ଦେଉଛନ୍ତି ଫଳ ଫୁଲ ଦେଉଛନ୍ତି ରତ୍ନ ଦେଉଛନ୍ତି ପ୍ରଭୁପା ତାଙ୍କ ପର୍ବଟା ଆପଣ ପଢିବେ କେତେ ସୁନ୍ଦର ମୁଁ ପଢୁଥିଲା ଯେମିତି ଏତେ ଆନନ୍ଦ ଲାଗୁଥିଲା ପ୍ରଭୁପା ସାଙ୍ଗେ ସାଙ୍ଗେ ଡିସ୍କ୍ରିପସନ କରିଦେଉଛନ୍ତି ସମୁଦ୍ରଙ୍କର ଗୋଟେ ନାଁ କଣ ସମୁଦ୍ରଙ୍କର କେତେଟା କଣ କହୁଛୁ ପ୍ରତି ଶବ୍ଦ କୁହନ୍ତି କଣ କଣ ସମୁଦ୍ରଙ୍କୁ କଣ କହୁଛ ଉଦଧି ଆଉ ରତ୍ନ ରତ୍ନର କଣ ଅଛନ୍ତି ରତ୍ନଗର୍ଭ ତାଙ୍କର ଆମର ଆମର ଏଇ ପୁରୀ ସମୁଦ୍ର କଣ କୁହନ୍ତି ମହୁ ମହୋଦଧି ରତ୍ନାଙ୍କର ଯୋଉ ରତ୍ନାଙ୍କର ସେ ରତ୍ନ ତାଙ୍କ ପାଖରେ ଅଛନ୍ତି ପ୍ରଭୁପା ସେଠି ପର୍ପଟରେ ଲେଖୁଛନ୍ତି ସମୁଦ୍ରଙ୍କ ପାଖରେ ରତ୍ନ ଅଛନ୍ତି କିନ୍ତୁ ଲୋୟର କ୍ଲାସ ପିପୁଲ ମାନେ ମାଛ ନଉଛନ୍ତି ମାଛ ନଉଛନ୍ତି ସେ ଏମିତି ପର୍ପଟ ପାଖରେ ପଡିଛି କଣ କଣ ଲେଖି ଦଉଛନ୍ତି ପ୍ରଭୁ ହାୟର କ୍ଲାସ ଲୋକମାନେ ରତ୍ନ ଆଣୁଛନ୍ତି ଲୋୟର କ୍ଲାସ ଲୋକମାନେ ମାଛ ଧରୁଛନ୍ତି ପ୍ରଭୁପାଦରେ ଥାର୍ଡ କ୍ଲାସ ଲୋକମାନେ ସେମାନେ ସେଥିରେ ମାଛ ଧରିକି ଆଣୁଛନ୍ତି ରତ୍ନ କରିବା ନା ସେଥିପାଇଁ ସମୁଦ୍ର କାହିଁ କିଛି ଭିତରେ ରଖନ୍ତିନି ପୁଣି ଏହାର କାରଣ ସମୁଦ୍ର ପଲିଥିନଟା ପୋପାଡ଼ି ଦେବେ ଗୋଟେ ମଣିଷ ଭିତରକୁ ଗଲେ ଯାହାର ସେ ଭିତରେ ରଖୁଛନ୍ତି କିଛି ସିଏ ଯୋଉ କହୁଛ କଣ ଢେଉ ଯୋଉ ଢେଉ ଆଣିକି ଫୋପାଡ଼ି ଦଉଛନ୍ତି ନାଇଁ ମୁଁ ରତ୍ନ ରଖିଛି ଗୁଡାକ ମତେ କଣ ଦଉଛ ମତେ ଗୋଟେ କି ଦିଅନି ମୋର କଥା ସବୁ ଭୁଲ ଅଛି ନିଅ ସେ ଫୋପାଡ଼ ଦଉଛନ୍ତି ନାଇଁ ରତ୍ନ କର ହା ତାଙ୍କୁ ଆଚ୍ଛା ସେ କିଏ ଏଇ ମୋବାଇଲ ଆଗ ରଖି ୟୁଜ୍ କରିପାରିବ ଦେଖିଲି ଦୁଇ ଥର ତିନି ଥର ୟୁଜ୍ କରିବି ମୋବାଇଲ ୟୁଜ୍ କରିପାରିବ ମୋ ଆଗରେ ଭାଗବତ ଇଏ କଣ ମା ମାନେ ଗୋଟେ ଗାଆନ୍ତି ନା କଣ କି ସେ ଭଜନ ଗୋଟେ ଅଛି ମୁଁ କଣ ଜଗନ୍ନାଥ ତୁମକୁ ଦେବି ଲକ୍ଷ୍ମୀ ଯାହାଙ୍କର ଅଛି ପତ୍ନୀ ତୁ କଣ ଦେବି ଲକ୍ଷ୍ମୀ ତ ଦେବି କଣ ଲକ୍ଷ୍ମୀ ତ ତୁମର ପତ୍ନୀ ତାଙ୍କ ପାଖରୁ ତ ସବୁ ବିଭୂତି ଆସିଛି ତୁମକୁ କଣ ଦେବି ଆଉ ତୁମକୁ କଣ ଦେବି ତୁମେ ତ ସମୁଦ୍ର ପାଖରେ ରହିଛ ସେଠି ସବୁ ରତ୍ନ ଅଛି ମାନେ ନଦବା ପାଇଁ ସବୁ ଭଜନଟା ହେଇଛି ମୁଁ ବୋଧେ ଶୁଣୁଥିଲି ନା ବଡ ଚାଲାକରେ ଲେଖିଛି ଇଏ ନଦବା ପାଇଁ ଯଦି ତାଙ୍କ ଧନ ତାଙ୍କୁ ତ ଆମର ଅସୁବିଧା କଣ ମୁଁ କଣ ତୁମକୁ ଦେବି ସେ ଲୋକମାନେ କହନ୍ତି ଆଜ୍ଞା ଭିକ୍ଷା ମାଗିଲେ କହିବେ ଆଜ୍ଞା ଦଉନାହାନ୍ତି କିଛି ସବୁ ତ ତାଙ୍କର ଆଉ କଣ ଦବା କଣ ଆଉ ସବୁ ଯଦି ତାଙ୍କର ତାଙ୍କ ସବୁ ତ ସବୁ ଦେଇଦିଅ ନଦବା ବାଟ ଗୋଟେ ସେ ରତ୍ନ କରିବା ନା ସେ ଆଣିକି ସବୁ ଦେଇଦେଇ ଯାଉଛନ୍ତି ଆଚ୍ଛା ନଦୀମାନେ ଚାରିଟା ରସ ବି ଦଉଥିଲେ ଗର୍ବ ଚାଷ୍ୟ ଲେହ ପେହ ସବୁ ପୃଥୁ ମହାରାଜଙ୍କ ଯଜ୍ଞ ବେଳେ ପାଳନ ଶକ୍ତି ଅବତାର ସମସ୍ତେ ମୃତ୍ୟୁମନ୍ତ ହଉଥିଲେ ମଣିଷକୁ ଏତେ ଇଣ୍ଡଷ୍ଟ୍ରି କରିବା ଆବଶ୍ୟକ ନାହିଁ ଯେ ପ୍ଲାଷ୍ଟିକ ପ୍ରଡକ୍ଟ ସବୁ କରିବା ଗୋଟେ ପ୍ଲାଷ୍ଟିକ ଜୀବନ ହେଇଗଲାଣି ନା ମୁଁ ଆପଣ କେତେ ବ୍ୟବହାରିକ ଜିନିଷ କହିବି କାରଣ ଆପଣମାନେ ଜାଣନ୍ତିନି ଯେମିତି ଘର ଭିତରେ ଯୋଉ ପ୍ଲାଷ୍ଟିକ ଚେୟାର ଗୁଡା ରଖିବା ପ୍ଲାଷ୍ଟିକ ଇନଷ୍ଟ୍ରୁମେଣ୍ଟ ରଖିବା ନ ପ୍ଲିଜ ଏଇଟା ବ୍ୟବହାର କରନି କାଠ ଜିନିଷ ରଖିବା ଫୋପାଡ଼ି ଦିଅ ଏଇଟା ସେଟା ଗୋଟେ ବିଶ୍ୱରୁ ତିଆରି ହେଇଛି ଜାଣିଛୁ ତମେ ପ୍ଲାଷ୍ଟିକ କେଉଁଥିରେ ତିଆରି ହେଇଛି ପେଟ୍ରୋଲିୟମ ପ୍ରଡକ୍ଟ ଗୁଡାକ ନା ସବୁ ସେତେବେଳେ ହିଟ୍ ଗୁଡାକ ଅବଜର୍ଭ କରୁ ତାର ଯୋଉ ତା ଭିତରେ ଯୋଉ ହିଟ୍ ରେଡିଏଟ୍ ହୁଏ ନା ଏଇଟା ଆମର ଦେହ ପାଇଁ ବହୁତ ଖରାପ ଆମର ମାଟି ଘର ରହୁଥିଲା ଆମର ଯାହା ସୃଷ୍ଟି ଥିଲା ସବୁ କୌଣସି ପଲ୍ୟୁସନ୍ ନଥିଲା ମାଟି ଘର ଥିଲା ଚାଳ ଘର ଥିଲା ସଡ଼କ ଗାଡ଼ି ଥିଲା କେଉଁଟା କେଉଁଟା ପଲ୍ୟୁସନ୍ ଜିନିଷ ଥିଲା ବର୍ତ୍ତମାନ ବୈଜ୍ଞାନିକ ମାନେ ଯାହା ତିଆରି କରୁଛନ୍ତି ଏ ସୃଷ୍ଟି ଉପରେ ଗୋଟେ ବୁଝ ଭୁଲରେ ବେଡ୍ରୁମ୍ରେ ଏଇଟା ରଖିବେନି କାଠ ବେଡ୍ରେ ଶୋଇବେ ଏବେ ଷ୍ଟିଲ୍ ବେଡ୍ ଆଣିବେ ଷ୍ଟିଲ୍ ବେଡ୍ ସେ ତ ପ୍ଲାଷ୍ଟିକ ଗୁଡା ଫୋମ୍ ଗୁଡାକ ନାଇଁ ଚଟିଆ ପକେଇ ଲୋକ ଶୋଉଥିଲେ ଠିକ୍ ଅଛି ଆପଣ ଶୋଇପାରିବେନି କିନ୍ତୁ ମୋଷ୍ଟଲି ପ୍ଲାଷ୍ଟିକ ଗୁଡା ୟୁଜ୍ କରନ୍ତୁନି ଏ ସୃଷ୍ଟି ଗୋଟେ ବୋଝ ବୈଜ୍ଞାନିକ ଯାହା ତିଆରି କରିଛନ୍ତି ଏ ହରି ତୁମେ କେତେ ଲୋକ କେତେ ମୋବାଇଲ ରଖିଛ ଏଇଟା ସବୁ ପ୍ଲାଷ୍ଟିକ ତିଆରି ଫୋପାଡ଼ି ଦେଲା ପରେ ସେ କୁଆଡ଼େ ଯିବ ସୃଷ୍ଟି ହୁଏ ଆମେ ଆମେ ସେ ଲାଷ୍ଟରେ ଆମକୁ ଗ୍ରେନ୍ସ ମିଳିବନି
ଶେଷରେ ଆମେ ଖାଇବାକୁ ମିଳିବନି, ଏ ସୃଷ୍ଟିଟା ପ୍ଲାଷ୍ଟିକରେ ଭରି ହେଇଯିବ, ଆମ ଜୀବନ ଯାହା ହେଲାଣି ଆମେ ଏଥିରେ ବଞ୍ଚିବା ନା, ଆମେ ଗ୍ରେନ୍ସରେ ବଞ୍ଚିବା ନା, ଧରଣୀ ମାତାଙ୍କୁ ପ୍ରୋଟେକ୍ସନ୍ ଦେବାକୁ ପଡିବ, ଚାଷ କର, ଗୋମାତା ରଖ, ବୈଦିକ ସଭ୍ୟତାକୁ ତୁମେ ଫେର। ପ୍ରଭୁପାଦ ବିଦେଶୀମାନଙ୍କୁ କହୁଥିଲେ ଏ ସହର ଜୀବନ ଭଲ ନାହିଁ, କେବଳ ଅର୍ଥ ଆମ ଜୀବନର ସବୁକିଛି ନୁହେଁ। କିନ୍ତୁ ଆଜି ତ ସେଇ ସଭ୍ୟତା ହେଇଗଲା, ଲୋକ ରହୁଛନ୍ତି, ଯଦି ବି ଆପଣ ରହୁଛନ୍ତି ସହରରେ, ପୁଣି ସହର ଭିତରେ ନ୍ୟାଚୁରାଲ ଲାଇଫ୍ ରୁହନ୍ତୁ, ଛୋଟ ଘର କରନ୍ତୁ। ଏ କେଉଁଠି ଏବେ ଗୋଟେ ଦେଖିଲି ପେପର, ସେଇଟା ନିଆଁ ଜଳିଗଲା, ଏଠି ତ ହେଇଥିଲା ଯୋଉ କ'ଣ ସେ ଯୋଉ କରୁଛୁ, ସେ ଯୋଉଟା ଆମର ହେଲାନି ପାଲ ନାମ ପାଲ, ସେ ଯେତେବେଳେ ହେଇଥିଲା ସେତେବେଳେ ମୁଁ ଦେଖୁଥିଲି ପେପରରେ, ସବୁ ସିଏ କ'ଣ ଲଗେଇଥିଲା, ସବୁ ସବୁ ପୁରା ସେନ୍ସର ସିଷ୍ଟମ। ଆଉ ଗୋଟେ ଏବେ ଗୋଟେ କୋଉଠି ସେମିତି ଦେଖିଲି, ଆରେ କାହିଁକି ଏମିତି ହେଲା, ତା ପିଲାଟା ପାଣି ଖୋଲିକି ଭିତରେ ମା ପୁଅ ରହିଲା, ଆଉ ଜଣେ ଡେଇଁ ପଡ଼ିଗଲା, କୋଉଠି ଗୋଟେ ଲାଗିଥିଲା। ଏବେ ଏବେ ଭୁବନେଶ୍ୱର ତୁମର କୋଉଠି, ଏଇଠି କୋଉଠି କେତେ କୋଟି ଟଙ୍କାରେ ସେ ଜଳିଛି, ଆରେ ତୁମେ ଏଇଟା କାହିଁକି ବ୍ୟବହାର କରୁଛ, ଆରେ କାଠ କବାଟ ଥିଲେ କ'ଣ ଅସୁବିଧା ଅଛି ଭାଇ, ଲକ୍ ଖୋଲିଦେଇ ଡେଇଁ ପଡ଼ିବ, ତୁମେ ଏଇଟା କାହିଁକି ସେନ୍ସର ଫେନ୍ସର ଲଗେଇକି ଭିତରେ ମୋର ଯୋଉ ପିଲା ଛୁଆ ଗୁଡାକ ରହୁଛନ୍ତି, ଏଇଟା କାହିଁକି ଗୋଟେ କରୁଛ, ଯଦି ଘର ଖଣ୍ଡେ କରୁଛ ଠିକ୍ ଅଛି, ଚାଳ ଘର କରିପାରିବନି, ସାଦା ସିଧା ଏଇ ମାର୍ବଲ ଘର ଭଲ ଲଗାଉନି, ଏଇଟା ଆଣ୍ଠୁ ବାତ ହବ, ପ୍ଲାଷ୍ଟର କରିଦିଅ। ସିମ୍ପଲ ଲିଭିଙ୍ଗ, ହାଇ ଥିଙ୍କିଂ, ଜଣେ ସାଧୁ କହିଛନ୍ତି ବିଶ୍ୱର ପ୍ରଭୁପାଦଙ୍କର ଦୁଇଟା ସ୍ଲୋଗାନ, ମୁଁ ତାକୁ ସ୍ଲୋଗାନ କହିବି, ଦୁଇଟା ସ୍ଲୋଗାନ ଏ ବିଶ୍ୱକୁ ସେଭ୍ କରିବ, ଏ ବିଶ୍ୱକୁ ସେଭ୍ କରିବା ଆମ ସବୁ ଫିଲୋସଫିର ସାର ଦୁଇଟା, ସିମ୍ପଲ ଲିଭିଂ, ହାଇ ଥିଙ୍କିଂ, ଚାଣ୍ଟ ହରେ କୃଷ୍ଣ ବିହା, ଚାଣ୍ଟ ହରେ କୃଷ୍ଣ ବିହା ବି କିଏ କରିପାରିବ। ଦେଖନ୍ତୁ ପ୍ରଭୁପାଦଙ୍କ ଫିଲୋସଫି ଲଗେଇବେ ଦୁଇଟା, ପ୍ରଭୁପାଦ କହିଛନ୍ତି ଚାଣ୍ଟ ହରେ କୃଷ୍ଣ ବି ହାପି, ଆମେ 300 ବର୍ଷ ହେଲାଣି ଚାଣ୍ଟି ଗଲାଣି, ବି ହାପି କଣ ଜାଣିନେ, ଆମେ କଣ କହିବା, କାହିଁକି ଏଟା ହଉନି, ତାର ବେଷ୍ଟ ହେଲା କଣ, ସିମ୍ପଲ ଲିଭିଙ୍ଗ, ସରଳ ଜୀବନ, କପଡ଼ା ଦି ଖଣ୍ଡ ଦରକାର ଠିକ ଅଛି, ଗୋଟେ ରଖିବାର ଅଛି, ଗୋଟେ ଗଡ୍ରେଜ ରଖିବାର ଅଛି, ପାଣି ଫାଣି ପଶିଯିବ ଠିକ ରଖିଦିବ, ସେ ଗଡ୍ରେଜ ଏଇ ଷ୍ଟାଇଲ ହେଇଥିବ, ସେ ରଜା ଭଳିଆ ଆସନ ଯୋଉ ପଡିଥିବ, କି କଣ ଏଇଟା ତୁମେ ଦେଖିକି ତୁମର ବାପା ଯେତେ ଆସନ ପକେଇଲେ କଣ ହବ, ସେ ଆସନରେ ଯମରାଜ ବସିବେ, କୃଷ୍ଣ ବସିବେ ନାହିଁ ରେ ବାପା, ସେଇଟାକୁ ମନେ ରଖିଥିବ, କୃଷ୍ଣଙ୍କ ବସିବା ପାଇଁ ସେମିତି ଆସନ କର। ଏଇଟା କାହିଁକି ମୁଁ ଦେଖିଲେ ଗୋଟା ମତେ ସବୁ ବିରକ୍ତ ଲାଗେ, ଆମେ ଆମେ ସବୁ ସେ ଜୀବନରେ ସାଧୁ, ଆମ ସାଧୁଙ୍କୁ ଦେଖୁଛୁ, ଭଗବାନଙ୍କୁ ପାଇବା ଲୋକଙ୍କୁ ଦେଖୁଛୁ, ଆଉ ଗୁରୁଦେବଙ୍କୁ କହିଥିଲେ ମନ୍ଦିର କମ୍ପ୍ଲିଟ ହେଇଗଲା, ଗୁରୁଦେବଙ୍କୁ ଡାକିଲେ, ଆପଣ ଆଜ୍ଞା ସେ କୁଡ଼ିଆରେ ରହୁଛନ୍ତି, ଇଟା କାନ୍ଥ ସାପ ହାପ ଆସୁଛନ୍ତି, ଆପଣ ନା ନା ମୋ ଗୁରୁଦେବ ଏଠି ରହିଥିଲେ ନା, ପ୍ରଭୁପାଦ ବହୁତ ଭଲ ପାଉଥିଲେ, ଲାଷ୍ଟ 17 ଦିନ ପ୍ରଭୁପାଦଙ୍କର ଗୋଟେ ରେକର୍ଡ 17 ଦିନ ରହିଥିଲେ, କେଉଁଠି ପ୍ରଭୁପାଦ ଦିନ ନା କରେ ଖାଲି ପ୍ରଭୁପାଦ ଗୌରଗୋବିନ୍ଦ ତୁମେ ଖାଲି ଗୋଟେ ମୋତେ କରେଣ୍ଟ କନେକ୍ସନ ଦିଅ, ମୋର ସେତେବେଳେ ଏମିତି ଫେସିଲିଟି ନଥିଲା, ସେମାନଙ୍କୁ ସାଧୁମାନେ ଭଲ ପାଆନ୍ତି, କୋଚିତ କନ୍ଥା ଧରି ବୈରାଗ ସ୍ତକରେ ପଢ଼ୁଥିଲି, କେତେବେଳେ କନ୍ଥା ପିନ୍ଧିଦେବେ, କେତେବେଳେ ରାଜବସ୍ତ୍ର ପିନ୍ଧିଦେବେ, ତାଙ୍କର ବହୁତ ଆସକ୍ତି ନାହିଁ, କେଉଁଠି ଫାଷ୍ଟ ଫ୍ଲାଇଟ୍ ରହିଯାଉଛନ୍ତି ଆସିକି ଏଇଠି ରହିଯାଉଥିଲେ, ଆଉ ଆସିଲେ ତ ତାଙ୍କ ସେକ୍ରେଟାରୀ ଆସିଲେ ସେ ଗୁରୁଦେବ ତାଟି ଲଗେଇ ଦେଇଛି ପଇସା ତ ନଥାଏ, ତାଟି ଯୋଉ କ'ଣ କହୁଛନ୍ତି ଆମର ବାଉଁଶରେ ବୁଣା ହେଇଥାଏ, ସେ ସେକ୍ରେଟାରୀ ଆସିବ ସେ ଚେକ୍ କରିବେ, ମୋତେ ବିଦେଶୀ ଭକ୍ତ ନା ଭାରି ଏକ୍ସପର୍ଟ, ତାଙ୍କ ପାଇଁ ସଂସ୍ଥା ଆଉ ତାଙ୍କ ଅବଦାନରେ ଆମେ ଆଜି ବଞ୍ଚୁଛେ, ଆମର ଯାହା ଭକ୍ତି ସେମାନେ ପାଇବେ, ସେ ପ୍ରଭୁପାଦ ତାଙ୍କ ଜୀବନଟା ଦେଇ ଦେଇଛନ୍ତି, ସେଥିପାଇଁ ଇସ୍କନକୁ ଯଦି କ'ଣ କୁହାଯିବ ନା ଗୁରୁ ଭକ୍ତିର ହେଉଛି ସଂସ୍ଥା, ଇସ୍କନ ଯୋଉ ଶବ୍ଦ ଲୋକମାନେ କ'ଣ ବୁଝୁଛନ୍ତି ମୁଁ ଜାଣିନି, ଇସ୍କନ ହେଉଛି ଗୁରୁ ଭକ୍ତିର ଏଟା ସଂସ୍ଥା, ପ୍ରଭୁପାଦ ସେମାନେ ଭକ୍ତି କରିଛନ୍ତି, ଯାହାର ମ୍ୟାନିଫେଷ୍ଟେସନ ହେଉଛନ୍ତି, ଆଉ ପ୍ରଭୁପାଦ ତାଙ୍କ ଗୁରୁକୁ ଭକ୍ତି କରିଛନ୍ତି, ଏ ଗୁରୁ ଭକ୍ତିର ଗୋଟେ ସଂସ୍ଥା, ସେମାନେ ବିଧିଛି ବ୍ୟାକ୍ଗ୍ରାଉଣ୍ଡରୁ ଆସିକି ସେ ଯାହା ଦେଇ ଦେଇଯାଇଛି ଆମକୁ, ଆମେ ଆଜି ବଞ୍ଚିକି ରହୁଛେ, ପ୍ରଭୁପାଦ ପାଖେ ପାଖେ ଲାଗି ସବୁ କିଛି କରିଦେଇଛନ୍ତି, ତାଙ୍କୁ 70 ବର୍ଷର ସାଧୁଙ୍କର ସେମାନେ ସବୁ କ'ଣ କହୁଛନ୍ତି, ଆଶା ବଢି ବଢି ସବୁ ଥିଲେ, ପଶିଗଲେ ସେ ବାଥରୁମକୁ ହେଲେ ଗୌରଗୋବିନ୍ଦ ପ୍ରୋପାନ କାଣ ନାଟିକ ବାଥରୁମ ଚେଞ୍ଜ କରିବାକୁ ପଡିବ, ପ୍ରଭୁପାଦ କମର ଦରକାର, ପ୍ରଭୁପାଦ ବସିପାରନ୍ତିନି ତଳେ, ଗୁରୁଦେବ କହିଲା ଏଇ କମର ପଇସା କୋଉଟା, ଫୋନ ଡାକିଲେ ଦିଏ ତା ମୋତେ ଏଇ ଜେନେରାଲ ଲାଟ୍ରିନ୍ ଚେଞ୍ଜ କର ଚେଞ୍ଜ କର, ଜାଣିପଡ଼ୁ ଛାତୁମାନଙ୍କର ଜୀବନ ପ୍ରଭୁପାଦ ଏଇଠି ରହିଯାଉଥିଲେ, ତାଟି ତାଟିରେ ଚାଳରେ ରହିଯାଉଥିଲେ, ଏସବୁ ଫାଲତୁ, ଆମେ ଆପଣମାନେ ଯୋଉ ଭକ୍ତ ହଉଛନ୍ତି ଆଲି ରିଟାୟାର୍ଡମେଣ୍ଟ ନେବାକୁ ଚେଷ୍ଟା କରନ୍ତୁ, ସେଥିପାଇଁ ବରଂ ମୁଁ ଆପଣଙ୍କୁ କହିପାରିବିନି ସେଭିଂ କରନ୍ତୁ ବୋଲି, କାରଣ ଆପଣଙ୍କ ସ୍ଥିତି ଦେଖି ମୁଁ ପଇସା ସେଭିଂ ନକଲେ ବି କୃଷ୍ଣ ଚଳେଇବେ, କିନ୍ତୁ ଏଇ ଫାଲତୁ ପଇସା ଗୁଡା ଖର୍ଚ୍ଚ କରି ମାର୍ବଲ ପ୍ଲାଷ୍ଟିକରେ ନଷ୍ଟ କରନ୍ତୁ ନା, କାରଣ ଆମକୁ ସମୟ ବାହାର କରିବାର ଅଛି, ଆମ ଜୀବନରେ କିଛି ଗୋଟେ ସ୍ୱାଦ ନେବାର ଅଛି, ଆମ ଜୀବନରେ କିଛି ଗୁରୁ ବୈଷ୍ଣବଙ୍କ ପାଇଁ କରିବାର ଅଛି,
ଆମେ ଯେତେ ଆଡାମେଣ୍ଟରେ ସବୁ ଏସବୁ ଫ୍ଲାଟ ଫ୍ଲାଟ ଭଲ ମନ୍ଦ କରିବା ସେତେ ଆସକ୍ତ ହେଇଯିବା ତାର କେୟାର କରିବା ଆମର ସମୟ ପଳେଇବ ଶକ୍ତି ପଳେଇବ ଆବଶ୍ୟକ ନାହିଁ ସବୁ ଜିନିଷ ସରଳ ଜୀବନ ଆବଶ୍ୟକ ତେଣୁ ଏଇ କଥା ମୁଁ କହୁ ମୁଁ ଚାଲିଗଲି ଭଗବାନ ତ ସବୁ ଆଣିକି ଦେଉଥିଲେ ଏ ବୁଧବାର ସମୟରେ ସବୁକିଛି ସବୁ ଦେବ ପ୍ରକୃତି ସବୁ ସବୁକିଛି ଦେବେ କିନ୍ତୁ ବିଚିତ୍ର ଜଗତ ଯିଏ ଜଗତ ପାଇଁ କଲ୍ୟାଣ କରୁଥିଲେ ଇନ୍ଦ୍ର ତାଙ୍କ ପଛରେ ଲାଗିଲେ ଇତି ଦଶ ନମ୍ବର ଶ୍ଳୋକରେ ଆମେ ଯିବା ଇତି ଚ ଦୁଃଖ ଦେଶସ୍ୟ ପୃଥସ୍ତୁ ପରମୋଦୟମ୍ ଅମୟନ୍ ଭଗବାନ ଇନ୍ଦ୍ର ବାର ବାର ଭଗବାନ ଇନ୍ଦ୍ର ଲାଗୁଛନ୍ତି ପ୍ରତିଘାତ ମଚିକର ଏଠି ବିଜୟ ଭୋଜ ତାଙ୍କ ଟୀକାରେ ଲେଖିଲେ ଏତେ ମତେ ବଢିଆ ଲାଗିଲା ଟିକେଟି ଭୂମଣ୍ଡଳେ କୋବି ଅଜାତ ଶତ୍ରୁ ନାସ୍ତି ଦେଖ ଯେ ଜଗତରେ ଯାହାଙ୍କୁ ସମୁଦ୍ର ଆଣିକି ଦେଇ ଦେଇଯାଉଛନ୍ତି ନଦୀମାନେ ଆଣିକି ରସ ଦେଇଯାଉଛନ୍ତି ବୃକ୍ଷମାନେ ମଧୁ ଦେଉଛନ୍ତି ଫଳ ଦେଉଛନ୍ତି ତାଙ୍କର ବି ଶତ୍ରୁ ଅଛନ୍ତି ଜଗତ ପାଇଁ କଲ୍ୟାଣ କରିବା ଲୋକର ଶତ୍ରୁ ଅଛନ୍ତି ସିଏ କହୁଛନ୍ତି ଏ ଭୂମଣ୍ଡଳେ କୋବି ଅଜାତ ଶତ୍ରୁ ନାସ୍ତି ଏ ଭୂମଣ୍ଡଳରେ କେହି କହିପାରିବେନି ମୋର ଶତ୍ରୁ ନାହାନ୍ତି ବୋଲି ଯତ୍ର ଶ୍ରୀ ନାରାୟଣଙ୍କ ଦେବସ୍ୟ ପୃଥିବୀ ୟତ୍ ବିଘ୍ନ ଶକ୍ର ଅକ୍ରୋତ ଆଉ କାହା କଥା କହିବା ନାରାୟଣଙ୍କର ଅବତାର ପୃଥ୍ୱୀ ମହାରାଜଙ୍କ ଯଜ୍ଞରେ ଶତ୍ରୁ ସାଜିଛନ୍ତି କିଏ ଇନ୍ଦ୍ର ମାଇଣ୍ଡ ମୁଁ ଆପଣଙ୍କୁ ଗୋଟିଏ ଜିନିଷ ଆମେ ଯୋଉ ମୁଁ ତ କହୁ ବେଳେ ମୁଁ କହିଦେଉଛି ଏଟା ଭଲ ମୁଁ କହୁନି ମୁଁ କଣ କହିବି ଏଠି ଯିଏ ବ୍ୟାସ ସିଏ କହୁଛନ୍ତି ବ୍ୟାସଦେବ କହୁଛନ୍ତି ପ୍ରଥମେ ଆମେ ଯୋଉ କଥା ହେଇଥିଲେ ନା ଆମର ଏକ ମାନସିକ ପ୍ରସ୍ତୁତି ରହିବା ଦରକାର ଦେଖନ୍ତୁ ମାନସିକ ପ୍ରସ୍ତୁତି ହେଲା ଜଗତରେ ଆମେ ଆପଣ କିଛି କରନ୍ତୁ ଶତ୍ରୁ ହେବେ କିଛି ନ କଲେ ବି ଦେଖନ୍ତି ଗାଁରେ ଯେ କିଛି ନ କରେ ତାକୁ ଲୋକ ଗାଳି ଦେବେ ଅଳସୁଆଟା ବସିକି ଖାଉଛି ଯଦି କରିବୁ ଏଟା ବାହାଦୁର ଦେଖାଉଛି ଆରେ କଣ କରିବୁ ଯଦି କରିବୁ ବାହାଦୁର ଦେଖେଇବୁ ବୋଲି କହିବେ ନ କଲେ ଅଳସୁଆ କହିବେ ମଝି ମଝିକା କଲୁ ଏ ପେଟକୁ ଏ ପେଟଟା ପଶିପାରିବନି ଏଇଟା ଏଟା ଅକରମାଟା ମଝି ମଝି କଣ ବୁଝିପାରୁଛନ୍ତି ନା ଦୁଇ ଦିନ କାମ କରିବାକୁ ଯିବେ ମିଳିଗଲା ବସିବି ଏତେ କାହିଁ ଖଟିବି ଆଉ ପୁଣି ଦୁଇ ଦିନ ଖାଇ ସାରିବେ ତାପରେ ଯିବେ ତାକୁ ବି ଲୋକ କହିବେ ଏଟା ପେଟ ବସିପାରିବେନି ଆକୁ ଝିଅ ମିଳିବନି ମୁଁ ଛୋଟ ବେଳେ ଶୁଣିଛି ତୁ ଯେମିତି କାମ କରୁଛ ତତେ ଝିଅ ମିଳିବନି ଏଠି କଲେ ବି ଲୋକ ଗାଳି ଦେବେ ଆଉ ଛୋଟ ଛୋଟବେଳେ ମୁଁ ସବୁ ମନରେ ପଡ଼ୁଛି ମୁଁ କଣ କହିବି ଢଗ ଗୋଟେ ଅଛି ସେ ମା ମାନେ ସବୁ କୁହନ୍ତି ଯଦି କହିବ ଏମିତି ଏମିତି ମୁଁ ମନ୍ଦିରରେ ତୋଳିଲେ ମନ୍ଦିରରେ ତୋଳିଲେ ନା ପଡିବ ରାସ୍ତାରେ ମଳତ୍ୟାଗ କଲେ ବି ନା ପଡିବ ରାସ୍ତାରେ ଯଦି ମଳତ୍ୟାଗ କରିବ ହେଡ଼ା ଯିବ ତାକୁ ଗାଳି ଦେବେ କିଏ ହେଡ଼ା ଯିଆଡ଼େ ତାକୁ ଗାଳି ଦେବେ ମନ୍ଦିର ଯଦି ତୋଳିବ ତା ନାଁ ବି ପଡିବ କେଉଁଥିରେ ନା ଭଲ ପଡିବ ଖରାପ ପଡିବ ଆପଣ ବିଚାର କରନ୍ତୁ ନା ପଡିବ ହିଁ ପଡିବ ଏ ଜଗତର ସ୍ଥିତି ହଉଛି ଏଇଟା ମାନସିକ ପ୍ରସ୍ତୁତି କରନ୍ତୁ ଆପଣ ଆପଣ ଆଜି ସନ୍ନ୍ୟାସୀ ହୁଅନ୍ତୁ ଗୁରୁ ହୁଅନ୍ତୁ ସାଧୁ ହେଇଯାନ୍ତୁ ଭକ୍ତ ଆପଣଙ୍କ ଶତ୍ରୁ ରହିବେ ଭଗବାନଙ୍କ ଶତ୍ରୁ ହେଲେଣି ଆମର ଆଉ କଣ ହେବେନି ସେ ଲେଖିଥିଲେ ମୋତେ ଏତେ ବଢିଆ ଲାଗେ ପଡି ପଡୁ ଭୂମଣ୍ଡଳେ କୋଜାତ ଶତ୍ରୁ ନା ସ୍ତ୍ରୀ ଶ୍ରୀ ନାରାୟଣ ସେ ପୃଥିବୀ ଯଜ୍ଞ ବିଘ୍ନ ଯିଏ ଜଗତର ମଙ୍ଗଳ ପାଇଁ ବିଘ୍ନ ଭଗବାନ ଆଜି ଯଜ୍ଞ କରୁଛନ୍ତି ତାଙ୍କ ଭଗବାନଙ୍କ ଅବତାର ଭଗବାନ ନିଜେ ଆସୁଛନ୍ତି ସ୍ଥାବର ଜଙ୍ଗମ ସମୃତି ମନ୍ତ ହେଇଗଲେଣି କିନ୍ତୁ ଇନ୍ଦ୍ରାସି ଶତ୍ରୁ ହେଇଗଲେ ଅମୟନ ଅସୂୟାନ କଣ ଅଛି ଅସୂୟାନ ଅସୂୟାନ ଅସୂୟା କରୁଛନ୍ତି ନା ଅସୂୟାନ ଅସୂୟାନ ଇନ୍ଦ୍ର ଅସୂୟାନ ଅସୟମାନସ୍ୟ କଣ ତାଙ୍କୁ ହୁଏ ସେ କାହିଁ ସେଠି ଯଜ୍ଞ କରିବେ ପ୍ରତିଘାତ ପ୍ରତିବନ୍ଧକ ସୃଷ୍ଟି କରିବା ଆସେ ଏ ଜଗତରେ ଦେଖନ୍ତୁ କେତେ ଜୀବ ଅଛନ୍ତି ଜଣେ ନୀତିକାର ଲେଖିଛନ୍ତି ଏପଟେ ସଂଯୋଗ କରିବାକୁ ପଡିବ କାରଣ ମୁଁ ସବୁ ପଢିକି ସେତେବେଳେ ବ୍ରହ୍ମଚାରୀ ଥିଲୁ ସବୁ ପଢିଥିଲୁ ନୋଟ୍ସ କରିଥିଲୁ ମନରେ ବି ଭଗବାନ ମନ ଦେଇ ଦେଉଛନ୍ତି ପଢୁ ଯେତେବେଳେ ମନ ପଡ଼େ ଆଟା କେଉଁଠି ପଢିଥିଲି କେଉଁଠି ଅଛି ପଠିକି ମନ ପଡ଼ିଯାଉଛି କେତେ ସୁନ୍ଦର ଶ୍ଳୋକ ସେ ଲେଖିଛନ୍ତି ମୃଗ ମୀନ ସଜ୍ଜନାନମ୍ ତୃଣଜନାଭିହିତ ବୃତ୍ତିନାମ ଲୁବ୍ଧକାଧିବର ପିସୁନାମ ନିସ୍କାରଣ ବୈରଣ ଜଗତ ଭାରତବର୍ଷର ଧନ୍ୟ ଶ୍ରୀ ଋଷିମାନଙ୍କୁ ଯେଉଁ ଲେଖି ଦେଇଯାଇଛନ୍ତି ଏ ଜଗତରେ ନିଷ୍କାରଣ ବୈର ଆପଣ ଭଲ କାମ କରୁଥିବେ ଆପଣଙ୍କୁ ଶତ୍ରୁ ହେଇଯିବେ ଆପଣ ଏଥିରେ ମନ ଭାଙ୍ଗନ୍ତୁନି ଆପଣ ଗୁରୁଙ୍କ ପାଇଁ କଲେ ବି ଆପଣ ଶତ୍ରୁ ରହିବେ କିଛି ନ କଲେ ବି ଶତ୍ରୁ ରହିବେ ସବୁ ଏ ଜଗତଟା ସେଇଆ ନିଷ୍କାରଣ ବୈରଣ ଜଗତ ଆପଣ ସମସ୍ତେ ଭଲ ଚାହୁଁଥିବେ କିନ୍ତୁ ଆପଣ ସମସ୍ତେ ଭୁଲ ବୁଝିବେ ଆପଣ ହୃଦୟ କିଏ ବୁଝିବେ ଆପଣ ଶତ୍ରୁ ଭାବିବେ ଜୀବନ ସବୁଠୁ ବଡ ଦୁଃଖ ହେଲା ଏଇ ଜଗତର ସବୁଠୁ ବଡ କଣ ଦୁଃଖ ଜାଣିଛନ୍ତି କଣ ବଡ ଦୁଃଖ କଣ କରିବ ଗୋପାଳ ବାହାର ହେଲୁ ବା ଦୁଃଖ ପାଇନୁ ବୋଧେ ନା କଣ
ସବୁଠୁ ବଡ଼ ଦୁଃଖ ହେଲା ତୁମେ ସମସ୍ତଙ୍କୁ ଭଲ ଭାବୁଥିବ ଯେ ସମସ୍ତେ ତୁମ ଲୋକ ବୁଝିପାରୁନ ତୁମ ହୃଦୟକୁ ବୁଝିପାରୁନଥିବ ତୁମେ ଗୋଟେ ଅଲଗା ଦୃଷ୍ଟିରେ ଦେଖୁଥିବ ଏଇଟା ସବୁଠୁ କଷ୍ଟ ମଣିଷର ତାର ସେତେବେଳେ ମେରୁଦଣ୍ଡଟା ଭାଙ୍ଗିଯାଏ ଧନ ଥାଏ ସବୁ ଥାଏ ସେ ସବୁବେଳେ ସମସ୍ତଙ୍କୁ ଭଲ ସାହାଯ୍ୟ କରିବା ପାଇଁ ଚାହୁଁଥିବ ସବୁ କିଛି ତାଙ୍କ ଲୋକ ସବୁବେଳେ ଭୁଲ ବୁଝୁଥିବେ ସେଇଟାକୁ ଆମେ ସମସ୍ତେ ଏଥିରେ ଫେଟଫ ହେଇଯାନ୍ତି ମୁଁ ସମସ୍ତଙ୍କୁ ହେଲ୍ପ କରି ସବୁ କହୁଛି ମତେ କିଏ ବୁଝିପାରୁନା ନା ଏ ଜଗତର ଧର୍ମ ବାସ୍ ସେ କହିଲେ ନିଷ୍କାରଣ ପରିଣ ଜଗତ ଏ ଜଗତରେ ଯେଉଁମାନେ କାହା କେବେ ଶତ୍ରୁ ଆଚରଣ କରନ୍ତିନି ସେମାନଙ୍କୁ ଦେଖ ସେମାନେ ହଇରାଣ ପଡୁଛନ୍ତି ଦେଖନ୍ତୁ କାହା କାହା ଉଦାହରଣ ଦେଲେ ମୃଗ ମୀନ ସଜ୍ଜନ ତିନି ଜଣ ସେ କେବେ କାହାର କ୍ଷତି କରନ୍ତିନି କିଏ କିଏ ନା ମୃଗ ମୃଗ କଣ କରେ ସେ ଦେଖିଲେ ମୃଗ ମୀନ ସଜ୍ଜନ ଏମାନେ ବଞ୍ଚନ୍ତି କାହା କଷ୍ଟ ଦେଇକି ମୃଗ ବଞ୍ଚନ୍ତି ତୃଣରେ ଘାସ ଗୁଡା ଖାଇଦେଲେ ଭଲ ନା ସାପ ବେଙ୍ଗ ଗୁଡା ରହିବେ ଆଉ ହଇରାଣ ହେବନି ଘାସ ବଣ ହେଇଯାଉଛି ଆଉ ତା ମୃଗ ତାଙ୍କର ରହିଲେ ଖାଇଲେ ଭଗବାନ ତାଙ୍କର ସବୁ ସୃଷ୍ଟି କରି ରଖିଛନ୍ତି ନା ଆଉ ଘାସ ଗୁଡା ବଢିଲେ ବଣର ସଫା କିଏ କରିବେ ମୃଗକୁ ରଖିଲେ ପୁଣି ମୃଗ ବଢିଗଲେ ଘାସ ଫାସ କିଛି ନ ରହିଲେ ପୁଣି ଜଙ୍ଗଲ କିଏ ରହିବେ ସେମାନେ ବାଘକୁ ରଖିଲେ ବାଘ ତୁର ମୃଗକୁ ଖାଇବେ ପୁଣି ବାଘ ବଢିଗଲେ ସେ ସବୁ ଯଦି ଖାଇଦେବେ ବାଘ ବାଘ ଯଦି ବାଘ ସଂଖ୍ୟା ବଢିଯିବ ପୁଣି ବାଘ ଗୁଡାକ ମଣିଷକୁ ଆସିକି ଖାଇବେ ନା ଶିକାରିକି ରଖିଲେ ତୁ ମଝିରେ ମଝିରେ ମାରିଲା ଚମଡା ଏ ସମସ୍ତଙ୍କୁ ସେ ଚଳୁଛନ୍ତି ନା ଜଗତରେ ସର୍ପ ରହିଲା ପୁଣି ବଣ ଭିତରେ ସର୍ପ ରହିବେ ମୟୂରକୁ ଛାଡ଼ିଦେଲେ ତୁ ବାପାର ସର୍ପକୁ ସର୍ପ ସମସ୍ତଙ୍କ ପଛରେ ସେ ପଛରେ ରହିଛ ନା ନୀତିକାର ଲେଖି ନାହାନ୍ତି ସର୍ପ ପଛରେ ମୟୂର ମୟୂର ପଛରେ ସୁଗାଳ ରହିଛି ନା ମୟୂରଟା ଦେଖୁ ମୟୂର ବଢିଗଲେ ସାପ ହବ ଖାଇଦେଲେ ପୁଣି ବଣଟା ମୟୂର ହେଇଯିବ ଯେ ସୁଗାଳ ରହି ତୁ ଅଣ୍ଡା କାଦା ଅଣ୍ଡା ଖାଇ ମୟୂର ପଛରେ ସୁଗାଳ ରହିଲା ବ୍ୟାଘ୍ର ରହିଲା ବ୍ୟାଘ୍ର ସେ ଲେଖାଯିବ ବ୍ୟାଘ୍ର ପଛରେ ନା ସରି ହଁ କିଏ ରହିଲା ଶିକାରୀ ରହିଲା ଆଚ୍ଛା ସମସ୍ତଙ୍କ ପଛରେ କିଏ ରହିଲା କାଳ ରହିଲା ବୋଲେ ତୁମେ ଯାହା କରୁଛ କର ମୁଁ ଲାଷ୍ଟକୁ ସମସ୍ତଙ୍କୁ ଡାଇଜେଷ୍ଟ କରିବି ଯାହା ସଂଖ୍ୟା ବଢିବ ତାକୁ ଡାଇଜେଷ୍ଟ କରିଦେବି କାଳ ରହିଲା ବାସ୍ ସବୁ ଖାଇଦେବ ଦେଖୁନାହାନ୍ତି ଆପଣ ବନ୍ୟା ହେଲା ବନ୍ୟା ହେଲେ କ'ଣ ସିନ୍ସିୟର ବାକ୍ୟଟା ଏସେନ୍ସିଆଲ ଏଇଟା ନ ହେବେ ଯଦି ବଣ ମୁଁ ଆମ ଛୁଆଟି ବେଳେ ଶୁଣିଥିଲି ଏଇଟା ମୁଁ ସବୁ ଯାଇକି ଏକ୍ସପିରିଏନ୍ସ କରୁଛି ଏ ଜଙ୍ଗଲ ଏରିଆ ଲୋକ ଗୁଡା ରହିପାରିବେନି ଯଦି ବନ୍ୟା ବାତ୍ୟା ନ ହବ ବନ୍ୟା ଝଡ଼ ନ ହବ ଆଉ ସାପ ଗୁଡା ବଢିଯିବ ନା ବନ୍ୟା ହେଇଗଲା ମାନେ ପାଣି ଏକାଥରେ ଅଣ୍ଡା ଫଣ୍ଡା ଧୋଇକି ସାପ ବାବୁଙ୍କୁ ପୋଛିକି ନେଇ ଆସିବେ ଆଣିକି ଛାଡ଼ିଦେବ ଗୁଆଡ଼େ ଯୁଆଡ଼େ ନାହାନ୍ତି ଜଙ୍ଗଲ ନାହିଁ ସେ ବୁଲାବୁଲି କରି ଗୁଆ ଘାତରେ ପଶି ବାଡ଼ ପିଟି ଖାଇବେ ତାଙ୍କୁ ମାଡ଼ ଖାଇକି ତା ମାରିକରି ଦେବେ ସୃଷ୍ଟି ଏଇ ବଗ କୁଆ ତାଙ୍କ କାମ ହେଲା ଏକାଥରେ ଡର୍ଜନ ଡର୍ଜନ ପିଲା ଦେବେ ବଗ ଦେଖୁନାହାନ୍ତି ବଗ ସିଏ ବାତ୍ୟା ଯଦି ନହେଲେ ତାଙ୍କ ଛୁଆ ଖସିବେନି ଭଗବାନ ମଝିରେ ମଝିରେ ଏମିତି ପବନ ଦେବେ ତାଙ୍କ ସଂଖ୍ୟା ସେ ସୃଷ୍ଟି ଚଲେଇଛନ୍ତି ଏମିତି ଭାବରେ ବସି ଖାଲି ମୁଁ ଦେଖେ କଣ ସୃଷ୍ଟି ଚଲେଇଛନ୍ତି ଆଉ ସେ ତାଙ୍କୁ ସେମିତି ନ ରଖିବେ ଏ ଯୋଉ ଘୁମୁରିପାରା କଣ କହୁଛନ୍ତି ଘୁମୁରିପାରା କୁହନ୍ତିନି ଠାକୁର ପାରା ମୁଁ ସେ ଏକାଥରେ ତାଙ୍କର ଦୁଇ ମାସ ଯିବ ପୁଣି ଗୋଟେ ଷ୍ଟାର୍ଟ ହବ ଅଣ୍ଡାର ତା ବିରାଡ଼ିକି ଛପିକି ରଖିଛନ୍ତି ବିରାଡ଼ି ତାକୁ କିଛି ଖାଇବନି ବିରାଡ଼ି ସେ ମାଂସକୁ ବିରାଡ଼ି ଖାଇପାରେନି ତା ମୁଣ୍ଡ ଡଗାଲି କଥା ସମସ୍ତଙ୍କୁ ଛକେ ଛକେ ରଖିଛନ୍ତି ସୃଷ୍ଟିକି ପୁରା ବାଲାନ୍ସ କେମିତି ରହିବ ଏଇ ସବୁ ବାଲାନ୍ସକୁ ଇନବାଲାନ୍ସ କରୁଛି କିଏ ମଣିଷ ସେଥିପାଇଁ ତା ମାଇଣ୍ଡଟା ଇନବାଲାନ୍ସ ମଣିଷ ମନଟା ଅସନ୍ତୁଳିତ କାହିଁକି ନା ଭଗବାନଙ୍କ ସୃଷ୍ଟି ଯୋଉ ପ୍ରଭୁ ବାଲାନ୍ସ କରି ରଖିଛନ୍ତି ତାକୁ ଇନବାଲାନ୍ସ ସିଏ କରୁଛି କଣ ଚନ୍ଦ୍ରକୁ ଯାଉଛନ୍ତି କି ଚନ୍ଦ୍ରକୁ କଣ ଯିବ ତୁମେ କଣଟା ପଠଉଛ ଏଗୁଡ଼ାକ ସବୁ ତିଆରି କରିକି କଣଟା ଏଗୁଡା କରୁଛ କାହିଁକି ଏଗୁଡା ଇନବାଲାନ୍ସ କରୁଛ ମତେ ସବୁଠୁ ହେଟାକ ଲାଗୁଛି ବର୍ତ୍ତମାନ ଜଳ ସ୍ଥଳ ଆକାଶ ତିନିଟା ଜାଗାକୁ ପଲ୍ୟୁସନ୍ କଲେ ଏପଟେ କଣ ହେଟା କଣ ଅଛନ୍ତି କି ଡିପାର୍ଟମେଣ୍ଟ ତାଙ୍କର ମୁଁ ଡିଆର୍ଡିଏମ୍ ତ କଣ ନାଇଁ ସେ ପିଲା ଗୁଡା ମୁଁ ଭେଟିଲି ସେ ହାଇଦ୍ରାବାଦରେ ଆମ ଓଡ଼ିଆ ଲୋକ ଚେଷ୍ଟି କଣ ତୁମ ଡିପାର୍ଟମେଣ୍ଟ କହିଲ ମତେ ମୁଁ ଏତେ ଶିକ୍ଷିତ ପିଲା ନୁହେଁ କଣ ଡିଆର୍ଡି ନା ଆଜ୍ଞା ଆମର ପ୍ରତିରକ୍ଷା ଆମେ ତୁମେ ଅସ୍ତ୍ର ଗୁଡ଼ା ତିଆରି କରୁଛ କଣ କରୁଛ ନା ପୁଣି ସମୁଦ୍ର ଭାଙ୍ଗିବୁ ତିଆରି କରିବେ ଗୋଳାବାରୁଦ ଗୋଳାବାରୁଦ ତିଆରି କରିବେ ପୁଣି ଦଶ ବର୍ଷ ହେଇଗଲା ପାଞ୍ଚ ବର୍ଷ ହେଇଗଲା ତାକୁ ରିଜେକ୍ଟ କରିବା ପାଇଁ ପୁଣି ସମୁଦ୍ରକୁ ପଲ୍ୟୁଟେଟ୍ କରିବେ ଶହ ଶହ ଫ୍ଲାଇଟ୍ ଚାଲିଛି ତାକୁ କଣ ବଞ୍ଚିବ ମଣିଷ ଯେମିତି ତୁମେ ପ୍ରକୃତିକୁ ଉଦ୍ବେଳିତ କରୁଛ ତେଣୁ ଇନବାଲାନ୍ସ ସବୁ ଗୋଟେ ଛୋଟ ପିଲାଟା ଦେଖନ୍ତି ଇନବାଲାନ୍ସ ପ୍ରକୃତି ଦେବୀ ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟାକୁ ଛାଡ଼ୁଛନ୍ତି ପ୍ରଭୁପାତ କହିଛନ୍ତି ସୋସିଆଲ ହଉ ପଲିଟିକାଲ ହଉ ଇଣ୍ଡଷ୍ଟ୍ରିଆଲ ହଉ ସବୁ ଷ୍ଟେଜରେ ସବୁ ସ୍ଥିତିରେ ବର୍ତ୍ତମାନ ଆମକୁ ଗୋଟିଏ ଜିନିଷ ଗୁରୁଦେବ ସେ କହୁଥିଲେ ହରିକୃଷ୍ଣ ଉତ୍ସବରେ ଏ ଉଚ୍ଚ ସଂକୀର୍ତ୍ତନ ଏଇଟା ଇସ୍କନ କଣ୍ଟ୍ରିବ୍ୟୁସନ କରିପାରିବ
केवल आम सृष्टि की रक्षा करने चाहिए केवल बालांस भगवान नाम कीर्तन केवल रक्षा कर हरे कृष्ण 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 हरे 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 राम हरे राम जन केवल केमती कर प्रश्न केवल किसी भरोसा नहीं कही फलो करा मैं इनबालांस मृग मृग खाऊ तृण मीन मत्स्य कौन खाऊ जलर मल मत्स्य देखो मृग तृण तृण खाऊ से कार क्षति करूनि ताको आमे मारी खाय आउ ये मीन कौन कर मीन खाऊ जलर मल नहीं मल अच्छी से खाऊ आम से जल व्यवहार कर मनीष जीव ताक बेकू धरी चल मार खाइल मत्स्याणी सर्वभक्षाणी जे मल खाऊ जी कह मल खाई स्टूल खाई किए कह स्टूल खाई ना जे मछ खाऊ स्टूल खाई निज मल खाई निज मल तो खाई ना जो भुवनेश्वर जिते लोग मल जो छड़ा कौटी हाँ कुआ खाई ना कौन नदी से जो मछ धर बापा खाइल समस्त मल को टेस्ट कर खराब कहीं भाव खराब भावनी मुझे खोल कहीदे मत्स्याणी सर्वभक्षाणी सब खाई स्वयं महाराज आम चलीगले से मतलब कतटा फाउंडेसन देते मुझे सब जीतिक आसे नुआ नुआ प्रवचन देखे पांच दस टाइम सुशिखी दी कह जी मत्स्य खाऊ सब खाऊ गोमांस कह ना जी मत्स्य खाऊ तार जाति भी ना सीमें कही दिखते सी खोला लोक गोमाता जो चलीगले नदी बना है लोक गोमाता फोपाड़ दे किए खाते मंस नदी में सब मैंने खाए तुम्हें तो खाइल तुम्हें कह ठीक है छेली खाया लोक कहले ठीक अच्छे आम आज्ञा छेलटा भल लोक कौन बेपारी हो बुद्धि खाला छेले छेली खाला छागल बुद्धि हम छागल कि न बोले छागल कि ना खाए पागल कि ना बोले बेंगल लोक ना बेंगल पढ़े बेंगल सब जानी ना छागल कि ना खाए पागल कि ना बोले छागल बुद्धि ना बर्तमान छागल खाई खाई कौन मटन कौच ना हाँ मटन खाओ मटन बुद्धि कि छागल कि ना खाए छागल कौन न खाए बर्तन से सब कौन न खाऊ मनीष आ पागल कि ना बोले छागल खाई पागल है छागल मत किए पागल हो जाए पागल भाई कौन न कौन पागल भाई चौबे रात बारटा गोटे दीटा पागल बस बस पागल छागल मत खाए पागल मत हम आगे सी मैंने क्षति करना मत्स्य मैंने जलर मल खाऊ सृष्टि गोटे अंग कहीं तुम नष्ट कर मारि खाए ये जगत बहिणा जगत भगवान शत्रु है आम किए शत्रु हमें तेरे प्रस्तुत मानसिक प्रस्तुति रखुद मुझ गृहस्थ हेल्ले मोर किए शत्रु आसो ब्रह्मचारी हेल्ली शत्रु आस जगत धर्म आम कौन कर जो मैंने क्या बहरी करते आमर तो बहरी अच्छे आम तो क्या डिस्क्रिमिनेट कर ये मत भल ये खराब मत्स्य कौन अच्छी कि मृग मीन और सज्जन सज्जन लोक सी क्या बहरी समस्त समस्त भल रुत समस्त मंगल हो समस्त सुख रुत पक्ष लोक लगे से भी तो प्रवृत्ति ना गोटे फिक्स इनकम करा गोटे प्लां कर साधु मान करना जो गंडा किए दे खाई साधु साधु को कहगला साप सहित तुलना करा साधु सर्प है ना सर्प फर्मुलाटा ने अजगर कतु शिक्षा ना सर्प कतु शिक्षा नहीं ना भगवान कौन सर्प कतु शिक्षा सन्यासी मान ने मूषा गात कर मूषा भितर थी सर्प तारा जी को देख गात अच्छे से मूषा खाइब ता घर रही तार गोटे नाटी होगा तार क्वार्टर हो नेक्स्ट डे पुणी खोज मूषा घात कौटी अच्छे पुणी घात कर मूषा घर मान जी किए मूषा बर्तमान ता घरे रही साधु मान कौन करेंगे से खरा भागे गृहस्थ मैंने खटी खटी टा पैसा रखिए साधु मान जी प्रभु प्रसाद बस खा खा पी गोटे रात मार भल घर शोले बाथरूम यूज कले चल कह साधु मैंने से निज मठ मंदिर कर मना कराई निजर मठ मंदिर निजर क्वार्टर किसी कर साप भाया चलो जीव से कौन मूषा पूरा गिड़ी दौर कि सब तक टा सब आते गिड़ी दबनी पूरा महजन हम भजन भजन चल खाई देखा सकाल उठे चल पुणी जल प्रभु भल अच्छा कौन अच्छा बास तुम टे कल पुणी गंडे खाई पुणी चल भगवत शिखी सर्वगत ये शिख अच्छा किए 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 मान हईरा करती देख एम बहरी कार करती मीन आउ किए मृग आउ किए सज्जन एम बहरी किए किए लुब्धक लुब्धक जोड़ा लुभी गुड़ा शिकारी गुड़ा मार दिखती मृग
ମୀନାକୁ ଧୀବର ସାଧକୁ ପିଶୁନ ପିଶୁନ ଚୁଗୁଲି ଘୋର ଗୁଡ଼ାକ ଯୋଉଡ଼ାକ ଦୁଷ୍ଟ ଗୁଡ଼ାକ ସେମାନେ ସାଧକ ଲାଗି ନିଷ୍କାରଣ ପରିଣାମ ଜଗତ ଏ ଜଗତର କାରଣ ନଥିଲେ ବି ଲୋକ ତୁମର ବୈରୀ ହେଲେ ସତରେ ସେଥିପାଇଁ ସୁଖରେ କିଏ ନାହାନ୍ତି ସମସ୍ତେ ମତେ କିଏ ଭଲ ପାଉ କିଏ ଭଲ ପାଇବେ କିରେ ବାପା କିଏ କାହିଁକି ଭଲ ପାଇବେନି ତୁମ ସ୍ତ୍ରୀ ହଉ ପୁଅ ହଉ ପୁତ୍ର ହଉ କନ୍ୟା ହଉ ସେ ଭଲ ପାଇବା ଲୋକ ହଉଛନ୍ତି ଲଭ୍ ଯାହା ପାଖରେ ଅଛି ସେ ଲଭ୍ ଦେଇପାରିବ ଆଉ ଏ ଜଗତରେ ଲଭ୍ ଅଛି କେବଳ କୃଷ୍ଣଙ୍କ ପାଖରେ ଆଉ କାହା ପାଖରେ ଲଭ୍ ସେ ଦେଇପାରିବ ଆଉ କୃଷ୍ଣଙ୍କ ପାଖରେ କେତେ ଲଭ୍ ଅଛି ଜଣେ ଯୁକ୍ତି କରିବ କେତେ କୃଷ୍ଣ ଲଭ୍ ଅଛି ତାଙ୍କ ତୁମେ ଯୋଉ ଲଭ୍ ସବୁ କହୁଛ ସବୁ ପୁଅ ଝିଅ ସବୁ ଲଭ୍ କହୁଛ କୃଷ୍ଣ କେତେ ଲଭ୍ ଅଛି ତାଙ୍କ ପ୍ରେମ ଏମିତିକା ଏଠି ରହିଲେ ଶତକୋଟି ଗୋପୀ ସେ କହିଲେ ଜଣଙ୍କୁ ବିବାହ କୃଷ୍ଣ ମନେ ନାହିଁ ଯଦି ତୁମେ ବାହ୍ୟ ଦୃଷ୍ଟିରେ ଦେଖିବ ସଂସାର କେହି ଗୋଟେ ପୁରୁଷ ନାହାନ୍ତି ଯାହାଙ୍କ ପ୍ରତି ସବୁ ନାରୀ ଆକର୍ଷଣ ହୁଅନ୍ତି ଯିଏ କୃଷ୍ଣ ଦେଖୁଥିଲା କହୁଥିଲା ଆମ ବିବାହ ତାଙ୍କ ପାଖରେ ଏତେ ପ୍ରେମଟା ରହିଛି ନା ସୁଖ ଦେଇପାରୁଥିଲେ ସେମାନେ ଦେଖିଲେ ସହସ୍ର ଶହେ ଆଠ ବ୍ୟବହାରିକ ଦୃଷ୍ଟିରେ ବି ପ୍ରଭୁ ଆଜି ମହାରାଜ କହୁଛନ୍ତି କୃଷ୍ଣ ଭଗବାନ ସେ ଯିଏ ଭଗବାନ ସେ ଗୋଟେ କଣ ସବୁ ଷୋଳ ସହସ୍ର ଶହେ ଆଠ କମ ହେଇଛନ୍ତି ଭଗବାନଙ୍କ ପାଇଁ ସେ ଷୋହଳ ଲକ୍ଷ ବିବାହ ହେଲେ ବି ତାଙ୍କର କିଛି ଅସୁବିଧା ନାହିଁ ସେ ତାଙ୍କ ପ୍ରେମିକ ସିଏ ତାଙ୍କ ତାର ଅଛି ଷ୍ଟୋର ରୁମ୍ରେ ସବୁ କେବେ କାହିଁ ତାଙ୍କ ଭିତରେ ଡିସଏଗ୍ରିମେଣ୍ଟ ହେଇକି କୋର୍ଟକୁ କି ଯାଇନାହାନ୍ତି ଉଗ୍ରସେନା କୋର୍ଟକୁ କି ଯାଇନାହାନ୍ତି ରୁକ୍ମିଣୀ ସତ୍ୟ ମାମା ଏ ମତେ ଶାଢ଼ୀ ଦେଲେନି ମତେ ଶଙ୍ଖା ଦେଲେନି କିଛି ନାହିଁ ଭଗବାନ ନା ପ୍ରେମିକ ନା ପ୍ରେମ ତାଙ୍କ ପାଖରେ ଅଛି ଆଉ ସବୁ ଆମେ ଦୁଃଖୀ ଲୋକ ଦୁଃଖୀ କି ଦୁଃଖୀ କରାଯାଉଛି ବୁଝିପାରୁଛନ୍ତି ନା ଆପଣ ଏଇଟା ଗୋଟେ ବଡ କଷ୍ଟ ଜଗତରେ ଆମେ ତ ଦୁଃଖୀ ଯିବ ଜନ୍ମ ହେଇଛ କର୍ମ ଯୋଗୁଁ ପୁଣି ଦୁଃଖୀଟାକୁ ଦୁଃଖୀ କରିଦିଆ ହେଉଛି କେମିତି ଦୁଃଖୀ କରିଦିଆ ହେଉଛି ସେଭଳି ଏଇ ମାସର ଯାଏ ନିଷ୍କାରଣ ବୋଲି କିଛି କାରଣ ନଥିବ ପୁଣି ଦୁଃଖ କହିଲେ ଲୁବ୍ଧ କହିବର ବିଶୁନ ନିଷ୍କାରଣ ପରିଣାମ ଜଗତ ଅନ୍ୟ ବାଜିଗଲି ଠିକ ଅଛି କହିଲେ ମୁଁ ଶୀଘ୍ର ଆସିବି ଛଅଟା ବଜେ ଦଶ ସାତଟା ବଜେ ଦଶ ମିନିଟ୍ ଥିବ ଚରମ ଅଶ୍ୱମେଧ ଚରମ ମାନେ ପ୍ରଥମେ ପ୍ରଥମ ଶ୍ଳୋକକୁ ଯିବେ ଶହେଟି ଅଶ୍ୱମେଧର ସଂକଳ୍ପ ନେଇଥିଲେ ଯେତିକି ବିଦୁର ପଚାରିବେ ଆଜ୍ଞା ଏ ଇନ୍ଦ୍ର ଆସିକି ଯୋଉ ବାଧା ସୃଷ୍ଟି କରୁଛନ୍ତି ଅଶ୍ୱ ନେବେ ଏଟା କେଉଁତମ ଅଶ୍ୱ ଯଜ୍ଞ କଲେ ଚରମ ଯଜ୍ଞ ଶହେତମ ଯଜ୍ଞ ଇନ୍ଦ୍ର ଆସି ପହଞ୍ଚନ୍ତି ଅଶ୍ୱଟାକୁ ନେଇକି ଅଶ୍ୱମେଧ ଯଜ୍ଞରେ ଲାଷ୍ଟକୁ ଅଶ୍ୱଟା ଦିଆଯିବ ନା ସେ ଅଶ୍ୱଟାକୁ ନେଇକି ପଳେଇବେ ଆଉ ଇନ୍ଦ୍ର ସାଫ୍ରନ୍ ଡ୍ରେସ୍ ପିନ୍ଧିକି ସାଧୁ ସାଧୁ ବେଶରେ ସନ୍ନ୍ୟାସୀ ଡ୍ରେସ୍ ପିନ୍ଧିକି ଧରିକି ଯିବେ ବହୁତ ସୁନ୍ଦର ପର୍ପଟ ପ୍ରଭାସ ଲେଖିଛନ୍ତି ତାପରେ ବିଜେତାଶ୍ୱ ଯିଏ ତାଙ୍କର ପୁତ୍ର ଅତ୍ରିମୁନିଙ୍କ ପ୍ରେରଣାରେ ମାରିବା ପାଇଁ ଯାଉଥିବେ କାଲିକି ଶୁଣିବା ଆପଣ ସବୁ କାଲିକା ପ୍ରଶ୍ନ ମୁଁ କହିଦେଉଛି ତାପରେ ବ୍ରହ୍ମା ଆସିକି ପହଞ୍ଚିବେ ମନା କରିବେ ନାଇଁ ନାଇଁ ଇନ୍ଦ୍ରକୁ ତୁମେ ମାରନି ଇନ୍ଦ୍ର ଭଗବାନଙ୍କର ବିଭୂତି ପ୍ରଥମ ମହାରାଜ ଯେତେବେଳେ ପୁଅ ତାଙ୍କ ବିରତ ହେବେ ଭଗବାନ ଆସିକି ପହଞ୍ଚିବେ ସେଠିକି ଆମେ ଶୀଘ୍ର ଯିବା ଆଉ ଭଗବାନ କେମିତି ସ୍ତୁତି କରୁଛନ୍ତି ଆଉ କେମିତି ପ୍ରାର୍ଥନା କରୁଛନ୍ତି ପ୍ରଥମ ମହାରାଜ କେତେ ଦୈନ୍ୟରେ ପ୍ରାର୍ଥନା କରୁଛନ୍ତି କେମିତି ସୁନ୍ଦର ମନୋଭାବ ଆମର ଆମେ ପୂଜନ କରିବା ନା ଆମ କାମନା କ'ଣ ଭଗବାନଙ୍କ ପ୍ରତି ରହିବା ଦରକାର ପ୍ରଥମ କଥାରୁ ଶିଖିବା ଆପଣ ଠିକ୍ ଟାଇମ୍ରେ ଆସିବେ ଆମେ ଟିକେ ଶୀଘ୍ର କଥା ଆରମ୍ଭ କଲେ ଜଷ୍ଟ ଆର ଦି ସରି ଆମେ କଥା ଆରମ୍ଭ କରିବା ହରେ କୃଷ୍ଣ ଶ୍ରୀଲ ପ୍ରଭୁପାଦ କି ଜୟ ଶ୍ରୀଲ ଗୁରୁଦେବ କି ଜୟ ଗୌର ନିତ୍ୟାନନ୍ଦ ପ୍ରଭୁ କି ଜୟ ଗ୍ରନ୍ଥରାଜ ଶ୍ରୀମଦ ଭାଗବତମ କି ଜୟ ନିତାୟ ଗୌର ପ୍ରମାଣ